You rascal! Get the rackle into the day. Go to Yes, sir. No, no, no. Oh, sir. Shut up! Ja, say Bhujang Ubalaya Singh, Jambu Kharenga Kumapaku, duck! Yes, sir. Immediate! Wait! Company lakhe lakhe na harap. Kaho kon biswas karibu? No? Ethara sabu kama mate niche hi karibe baba. Yes! गुड मॉर्निंग ज्योति नमस्कार सर कौन सकाल सकाल भारी सीरीज जना पड़ुछ एनी प्रॉब्लम अग्रार कंपनी रे एमडी मिस्टर खोसला वर्तमान मो पाकु फोन करथिले मिस्टर खोसला तंपाकु फोन करथिले काहे की सर तांकर कहिबा कथा तांकर टोटल ऑर्डर 50 ट्रक माल भितरु फास्ट फेज रे तांको पाखर 10 ट्रक माल पहुंचबा कथा हां ताको ऑर्डर मुताबिक तो माल डिस्पैच से जानी किंतु 10 ट्रक माल बदल रे 9 ट्रक माल पहुंची छी व्हाट तमन आ गोटे ट्रक माल गलत पड़े अरे से भी सही कथा बतल छथि गोटे ट्रक माल गायब हो जाय छी माने मिनिमम 60 लाख टका चली गला मु गोटे कथा बुझी पालु ज्योति छि दिन मोरी उपस्थिति रे 10 ट्रक माल जाय छी डिस्पैच हे छी अतच तमे कहू छ ठीक सर आपण आदो व्यस्तंत्री मु संगे संगे जाई मिस्टर खोसला संगे कथा होची नो मु नीचे तंग सहित कथा भी किंतु ता पूर्वरु स्टॉक रजिस्टर डिस्पोज रजिस्टर डिलीवरी रजिस्टर सब हु मते ही चेक करबा को आबा यस जस्ट नाउ ओ नो मामा कोनो मामा आमर सब प्लान प्रोग्राम फेल हो गला मामा ये सब होई छि केवल तोरी पाई मोरी पाई नोय तो कर अरे मिस्टर खोसला का निकट को नौ ट्रक माल पटिया पे के कोई थिला ले मामा आपन तो मते कहि थिले गोटे ट्रक माल गायब कर ए इडियट अरे मु कहि थिली सत मु कहि न थिली फास्ट फेज रे गोटा ट्रक माल हड़प करिया पे कहि न थिली मामा अरे रेगुलर माल जाय था तार भीतर सुविधा देखे गोटा ट्रक माल हमें हड़प कर थाते वर्तमान कोन हला ज्योति बरदर सब कथा जानी गलानी तार उपर रजिस्टर छानबीन करिवो अकाउंट देखिवो तापरे हमो दी जन को जेल हिजो जे नाही मामा नाही इडियट फुटका मामा मामा कोनो करंतु मामा तानले से ज्योति रंजन पटनायक हमकू रिलैक्स रिलैक्स मनजा रिलैक्स मामा तो मामा थिबा पर्यंत किछ असुविधा हबनी सुना से यदि आम बुद्ध किछ टेप लिए ता परवर्ती पदक्षेप कोन हबो सेटा को मु चिंता करि जानी मामा मामा चुप हो जातु से माने बुली ठीक आछंती चुप हो जातु पहले पहले माने से दिन 10 ट्रक माल सप्लाई करा जाय छी आम आई राइट गोरसे जति से दिन मोरी उपस्थित रे 10 ट्रक माल जाय छी सिक्युरिटी सत कथा ला जणई दियो सा सा सर ताकु मिछ मते सत सर से दिन आमो कंपनी रु एका सागर त 10 ट्रक माल जाय थिला मु नीचे मेन गेट पाकर छिडे ग आनी थिली सर सुनले त छिद्र नौ ट्रक नुहे 10 ट्रक माल ही जाई छी हेले सार आगो नौटा ट्रक अग्रहाला कंपनी को माने उत्तर आड़े चली गला आउ सबा पछ ट्रक ता विपरीत दिगरे दक्षिण आड़े चली गला से ट्रक ता खुआड़ गला काहि गला म किछ कहि परिबिनि सार मिछ कहतले मते हेड से हिजो सार ठीक अछि तू जा आज्ञा बिद्रु जा कौन आउ किछ सफेद बार अछि शेष ट्रक ता अग्रहाला कंपनी बदल रे अन्य कोटि की जाई छी से कथाटा तमे भलो भाबर जानी छ त माने आपण कहू छथिं से अन्य ट्रक ता अन्य काग बिक्री कर देले एब्सोल्युटली यस तमे हो छ मार्केटिंग ऑफिसर आ भुजंग बाबू हो छथि प्रोडक्शन यूनिट रो मैनेजर तम अज्ञात रे गोटे ट्रक गायब हो गला अथच तमे माने किछि जानी पेलनी नो आई एम श्योर से ट्रक ता को तमे अन्य काग बिक्री कर छ मिस्टर ज्योतिरंजन ज्योतिरंजन नुह सार बोल कह ज्योति एंड प्रीति कंस्ट्रक्शन कंपनी रे एमडी सहित कथा होच ए कथा ना जेमि भूलि न जाओ कहा पाई आज एमडी आइ छथि बोर्ड ऑफ डायरेक्टर मीटिंग रे आमे मामू मुंता छथि भोर दिन थांतु ताले आपन के एमडी होबाटा केते दूर सम्म होय दला सुने सो व्हाट ता बोली कंपनी रे लक्ष लक्ष टका हड़प पाबो देखु सुई मु साइलेंस बसिबि अच्छा आमे हड़प कुछ बोली की प्रमाण छ आपन पाखरे जानो गिव अस एनी प्रूफ यस प्रमाण
କମ୍ପାନୀର ସିକ୍ୟୁରିଟି ପ୍ରମାଣ ଅଗ୍ରୱାଲା କମ୍ପାନୀର ଏମ୍ଡି ମିଷ୍ଟର ଖୋସଲା ଆଉ ପ୍ରମାଣ ଏ ଷ୍ଟକ୍ ରେଜିଷ୍ଟର ଏନିଥିଂ ମୋର୍ ବେଶ ଠିକ୍ ଅଛି ଯଦି ଆମ ବିରୁଦ୍ଧରେ ପ୍ରମାଣ ଅଛି ତାହେଲେ ଯାହା ଷ୍ଟେପ୍ ନେବାର କଥା ସେଟା ନେଇଯା ନିଅ ନୁହେଁ ଅଲରେଡ଼ି ନେଇସାରିଛି କମ୍ପାନୀର ତୁମ ସେୟାର ଆକାଉଣ୍ଟରୁ 70 lakh ୱିଡ୍ର କରିବା ପାଇଁ ମୁଁ ଅର୍ଡ଼ର ଦେଇସାରିଛି ଆଉ ନମ୍ବର ଟୁ ଆଜିଠାରୁ ତୁମମାନଙ୍କୁ କମ୍ପାନୀରୁ ଡିସମିସ୍ କରି ଦିଆଗଲା ମିଷ୍ଟର ଜ୍ୟୋତିରଞ୍ଜନ ନାଗଚାପ ରାଙ୍ଗୁରେ ହାତ ମାରିଲେ ପରିଣାମ ଯେ କେତେ ଭୟଙ୍କର ହୁଏ ସେଇଟା ତମେ ଭଲ ଭାବରେ ଜାଣିଛ ଏଠି ଭୂମିକମ୍ପ ହବ ସୁନାମି ଆସିବ ପ୍ରଳୟର ଝଞ୍ଜା ବଢିବ You are no more required in this company. Get out. Get out, I say, get out in this place. Out! All right. Just wait and see. Hey, come on. Tell them more. Motte puni dhamak dochan dhamak. Are jao jao. Hey, Jyotiranjan Patnaik. Kaha dhamak ku dhali jwa lako nuha. ଦରକାର ପଡ଼ିଲେ ଏବେ ଏଇ ମୁହୂର୍ତ୍ତରେ ତମକୁ କୋର୍ଟର କାଠଗଡ଼ାକୁ ଟାଣିନେବି କାଠଗଡ଼ା କାହାକୁ କାଠଗଡ଼ାକୁ ଟାଣିନବ ଭାଇ ତତେ ମୋତେ ହେଲେ ମୁଁ ତ ସେମିତି କିଛି ଭୁଲ କରିନି ଭୁଲ କରିନୁ ନା ପାଞ୍ଚ ପାଞ୍ଚ ଜାଗା ଝିଅ ଦେଖିସାରିବା ପରେ ତୋର କ'ଣ କୋଉ ଝିଅ ପସନ୍ଦ ହେଉନାହାନ୍ତି ନାଇଁ ଭାଇ ମାନେ ଏଇଟା ଏଇଟା କ'ଣ ତୋର ଭୁଲ ନୁହଁ ବା ହବୁନି ଘର କଥା ବୁଝିବୁନି କମ୍ପାନୀ କଥା ବୁଝିବୁନି ଜୀବନରେ କ'ଣଟେ କରିବୁ ଶୁଣେ କିନ୍ତୁ କମ୍ପାନୀ କଥା ବୁଝିବା ହେଇତ ଆମର ଘଣ୍ଟା ଘଣ୍ଟା ମ୍ୟାନେଜର ଅଛନ୍ତି ଆରେ ସେଇ ମ୍ୟାନେଜର ମାନେ କମ୍ପାନୀଟାକୁ ବୁଡ଼େଇ ଦେବାକୁ ବସିଛନ୍ତି ବୁଡ଼େଇ ଦେବାକୁ ବସିଛନ୍ତି ମାନେ ମାନେ ତୋ ମୁଣ୍ଡ ଗଣ୍ଡି ଦେଖ ରଞ୍ଜୁ ତୋ ପାଠପଢ଼ା ସରିଲା ଫରେନ୍ ଯିବା ପ୍ରୋଗ୍ରାମ କ୍ୟାନସଲ୍ କରି ଶୀଘ୍ର ବାହ ଘର କଥା ବୁଝ କମ୍ପାନୀ କଥା ବୁଝ ମୋତେ ଟେନସନ୍ରୁ ଟିକେ ମୁକ୍ତି ଦେ ହେଲେ ଭାଇ ପୁଣି ହେଲେ ଭାଇ ତତେ ମୁଁ ପଚାରୁଛି ତୁ ବା ହବୁ କି ନାହିଁ ହେଲେ ଭାଇ ମୁଁ ସେ ମୁଁ କିନ୍ତୁ ମାନେ ଏଗୁଡ଼ା ସବୁ ମୋର ଶୁଣିବାର ନାହିଁ ମୁଁ ତତେ ଶେଷ ଥର ପାଇଁ ପଚାରୁଛି ତୁ ବା ହବୁ ନା ନାହିଁ ଏ ଶୁଣ ଯେତେ ଶୀଘ୍ର ପାରୁଛୁ ବା ହ ଘର କଥା ବୁଝ କମ୍ପାନୀ କଥା ବୁଝ ମୋତେ ଏ ଜଞ୍ଜାଳରୁ ମୁକ୍ତି ଦେ ହେଲେ ଭାଇ ମୁଁ କ'ଣ କହୁଥିଲି କି ଆପଣଙ୍କର ତ ସେମିତି କିଛି ବୟସ ଗଡ଼ିଯାଇନି ତେଣୁ ଆପଣ ଯଦି ଆଉ ଥରେ ମ୍ୟାରେଜ୍ କରିବା ପାଇଁ ରାଜି ହେଇଯାଆନ୍ତେ ତାହେଲେ ଆସନ୍ତାକାଲି ଆମର ଆସି ଶହଶହ ପ୍ରସ୍ତାବ ପହଞ୍ଚିଯାଆନ୍ତା ବାସ୍ ତତେ ସୁବିଧା ହୁଅନ୍ତା ମୁଁ ଆଉ ଥରେ ମ୍ୟାରେଜ୍ କରିଗଲା ପରେ ତୁ ଆଉ କିଛି ଦିନ ବାହାରେ ବୁଲି ଦାଣ୍ଡିଆ ମାରନ୍ତୁ ଏଇଆ ନା ଏମିତି କହି ଆପଣ ମୋ କଥାକୁ ଏଡ଼େଇ ଦିଅନ୍ତୁନି ଭାଇ କାହିଁକିନା ଭାଉଜ ଚାଲିଗଲା ପରେ ଆପଣ ଏକଦମ ନିଶ ପାଲଟି ଯାଇଛନ୍ତି ଏମିତି ନିଃସଙ୍ଗତାର ଜୀବନ ନେଇ ଆପଣ ଏକାଏକା ବଞ୍ଚିବେ କେମିତି ଏକାଏକା କାହିଁକି ଆରେ ତୁ ବା ହବୁ ତୋ ସ୍ତ୍ରୀ ଆସିବ ତୋର ପିଲାପିଲି ହେବେ ସେଇମାନଙ୍କୁ କୋଳେଇ କାଖେଇ ମୁଁ କ'ଣ ଦିନ କେତେଟା ବିତେଇ ଦେଇପାରିବିନି କିନ୍ତୁ ସେ ବୋହୁ ଯଦି ଆପଣଙ୍କୁ ସେ ସୁଯୋଗ ନ ଦିଏ ସୁଯୋଗ ଦେବନି ମାନେ ଆରେ ମୋ ସାନ ବୋହୁ ମାନେ ମୋ ସାନ ଭଉଣୀ ସିଏ କିନ୍ତୁ ପରିବର୍ତ୍ତନଶୀଳ ଦୁନିଆକୁ ଆପଣ ମୋଠୁ ବେଶୀ ଜାଣିଛନ୍ତି ଭାଇ ବେଶୀ ଅନୁଭବ କରିଛନ୍ତି ତେଣୁ ମୁଁ କ'ଣ କହୁଥିଲି କି ନାଇଁ ନାଇଁ ରଞ୍ଜୁ ନାଇଁ ଏ ଜୀବନରେ ଆଉ କୌଣସି ଝିଅକୁ ଜୀବନସାଥୀ ଭାବେ ମୁଁ ଗ୍ରହଣ କରିପାରିବିନି କାରଣ ତୋ ଭାଉଜ ମୋ ହୃଦୟ ଭିତରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି କରିଦେଇଯାଇଛି ଯେତେ ଚେଷ୍ଟା କଲେ ବି ତାକୁ ଆଉ କେହି ପୂରଣ କରିପାରିବିନି କେହି ନୁହଁ ମୁଁ ସବୁ ବୁଝୁଛି ଭାଇ ତଥାପି ମୁଁ ତୋ ବଡ଼ ଭାଇ ଆଜି ପର୍ଯ୍ୟନ୍ତ ତୋର ସବୁ ଅଳି ଅର୍ଦଳି ଦାବି ଅନୁରୋଧ ମୁଁ ସବୁ ରକ୍ଷା କରିଛି କିଛି ବି ତଳେ ପକାଇ ଦେଇନି ତେଣୁ ଆଜି ତତେ ମୋ କଥା ରଖିବାକୁ ପଡ଼ିବ କହ ତୁ ମ୍ୟାରେଜ୍ କରିବୁ ନା ନାହିଁ ଭାଇ ରଞ୍ଜୁ ମୁଁ ପୁରା ତତେ ପଚାରୁଛି କହ ଆରେ ମୋ କଥା ରଖିବୁ ନା ନାହିଁ କିନ୍ତୁ ଭାଇ ରଞ୍ଜୁ ତୁ ମ୍ୟାରେଜ୍ କରିବୁ ନା ନାହିଁ ଭାଇ ମାନେ ହେ ରଞ୍ଜୁ ମୁଁ ତତେ ହାତ ଚଢ଼ୁଛି ନାହିଁ ଭାଇ ନାହିଁ ଭାଇ ଲକ୍ଷ୍ମଣ କ'ଣ କେବେ ରାମଚନ୍ଦ୍ରଙ୍କୁ ଆଦେଶକୁ ଅମାନ୍ୟ କରିଛନ୍ତି ଠିକ୍ ଅଛି ଭାଇ ଆପଣଙ୍କ ପାଇଁ ମୁଁ ସବୁକିଛି ଭୁଲିଯିବି ଆଉ ଆଉ ସବୁ ସମ୍ପର୍କକୁ ବି ମୁଁ ତୁଟେଇଦେବି ରଞ୍ଜୁ ସବୁକିଛି ଭୁଲିଯିବୁ ସବୁ ସମ୍ପର୍କ ତୁଟେଇଦେବୁ ଆରେ କାହା କଥା କହୁଛୁ
ଭାଇ କାହା ସହିତ ତୋର ସମ୍ପର୍କ ଅଛି? ନାଇଁ ମାନେ ଏ ରଞ୍ଜୁ, ମୋ ମୁହଁକୁ ନେଇ ସିଧା ସିଧା କହ, କାହା ସହିତ ତୋର ସମ୍ପର୍କ? ଭାଇ କିଏ ସେ ଝିଅ କହ? ଆରେ କହ ପରା କହୁଛି। ଭାଇ ମୁଁ ବନିକି ଭଲ ପାଏ ଭାଇ, ଆଉ ଆଉ ସେ ବି ମୋତେ ବହୁତ ଭଲ ପାଏ। ଆଜି ପର୍ଯ୍ୟନ୍ତ ଏତେ ବଡ଼ କଥାଟାକୁ ଲୁଚାଇ ରଖି ମୋ ଆଗରେ ଖେଳ ଖେଳି ଚାଲିଥିଲୁ? ଆରେ ଏ କଥାଟା ତୁ ଯଦି ଆଗରୁ ମୋତେ କହିଥାନ୍ତୁ, ମୋର କ'ଣ ଦରକାର ପାଞ୍ଚ ପାଞ୍ଚ ଜାଗା ଯାଇ ଝିଅ ଦେଖିବା? ଭାଇ ତାମାନେ ତାମାନେ ଆପଣ ବହ୍ନିକୁ? ଆରେ ତୁ ଯଦି ବହ୍ନିକି ବାହା ହେଇ ଖୁସି ହେଇପାରିବୁ ତାହେଲେ ମୁଁ କାହିଁ ପ୍ରତିରୋଧ କରିବି? ରିଅଲି ଭାଇ, ୟୁ ଆର୍ ଗ୍ରେଟ୍ ଭାଇ, ୟୁ ଆର୍ ଗ୍ରେଟ୍ ଭାଇ। ମୁଁ ଆପଣଙ୍କୁ ଭୁଲ ବୁଝିଥିଲି, ଆପଣ ମୋତେ କ୍ଷମା କରିଦିଅନ୍ତୁ ଭାଇ, କ୍ଷମା କରିଦିଅନ୍ତୁ। କିନ୍ତୁ ମୋର ଗୋଟେ କଣ୍ଡିସନ। କଣ୍ଡିସନ? ଝିଅ ଘର ତରଫରୁ ଯେକୌଣସି ଲୋକ ମୋ ସହିତ ଆସି ଦେଖା ହେବେ, କଥାବାର୍ତ୍ତା ହେବେ, ଆଉ ତାପରେ ଯାଇ ବାହାଘର। ଓକେ ଓକେ। ହ୍ୟାଲୋ ବହ୍ନି। ମାମା ଇଟ୍ସ ଅନ୍ବିୟରେବଲ, ଆଇ ୱାଣ୍ଟ ରିଭେଞ୍ଜ। ସେ ଜ୍ୟୋତିରଞ୍ଜନ ପଟ୍ଟନାୟକର ନାଁ ଗାଁ ଠିକଣାକୁ ଭଜେଇ ଦେବି, ସ୍ମାଶ୍ କରିଦେବି ତାକୁ, ସ୍ମାଶ୍। ସେଇଆ କରନ୍ତୁ ମାମା, ସେଇଆ କରନ୍ତୁ। ସେ ଜ୍ୟୋତିରଞ୍ଜନ ପଟ୍ଟନାୟକ ପାଇଁ ଆମେ ତାଣ୍ଡରେ ଭିକାରୀ ପାଳି ଯାଇଛୁ, ତାରି ପାଇଁ ଆମ ପାୱାର ପ୍ରେଷ୍ଟିଜ ମନି ସବୁ କିଛି ବର୍ବାଦ ହେଇଯାଇଛି। ଫିନିସିଂ ମାମା, ଫିନିସିଂ। ହେଲେ ଜ୍ୟୋତିରଞ୍ଜନ ପଟ୍ଟନାୟକ କେମିତି ରାସ୍ତାରୁ ହଟିବ ବର୍ତ୍ତମାନ ସେ ଚିନ୍ତାରେ ମୋ ସେ ବ୍ୟବସ୍ଥା ମୁଁ କରିସାରିଛି ମାମା। ଟଙ୍କା 40-50 ହଜାର ହେଲେ ସେ ଜ୍ୟୋତିରଞ୍ଜନ ପଟ୍ଟନାୟକର ଶବ ବି ମିଳିବନି। ଆରେ 50 ହଜାର ନୁହେଁ, ତୋତେ ମୁଁ 1,00,000 ଦେବି, କିନ୍ତୁ ଜ୍ୟୋତିରଞ୍ଜନ ପଟ୍ଟନାୟକ ରାସ୍ତାରୁ ହଟିବା ଦରକାର। ଠିକ୍ ଅଛି ମାମା, ମୁଁ ସାଙ୍ଗେ ସାଙ୍ଗେ ଏଇ ସୁପର କିଲର ରାଙ୍ଗା ଖବର ଦେଉଛି। ଠିକ୍ ଅଛି, ଶୀଘ୍ର ତାଇ ରାଙ୍ଗା କଣ୍ଟାକ୍ଟ କର। ଓକେ ମାମା। ଜ୍ୟୋତିରଞ୍ଜନ ପଟ୍ଟନାୟକ ଏ ଭୁଜଙ୍ଗ ଭଳି ଆସି ଗୋଟାଏ ନାଗ ସାପ, ତା ଲାଙ୍ଗୁଡ଼ିରେ ହାତ ମାରିଛୁ ମାନେ ସ୍ମାଶ ହେଇଯିବୁ ତୁ, ସ୍ମାଶ ହେଇଯିବୁ ତୁ, ସ୍ମାଶ। କଣ ଏଇ ଡାଡି, ଆପଣ ଏମିତି ଟେନସନ ଜଣା ପଡୁଛନ୍ତି? ଆରେ ମା, ମୁଁ ତୋରି କଥା ଭାବୁଥିଲି। ଆଚ୍ଛା କହିଲୁ ତୋ ବାହାଘରଟା କେବେ ହବ କହିଲୁ? ଓହୋ ଡାଡି, ଯେତେବେଳେ ଶୁଣିବ ଖାଲି ବାହାଘର ଆଉ ବାହାଘର, ବାହାଘର ଛଡା ଆଉ କିଛି କଥା ନାହିଁ ନା କ'ଣ? ବାହାଘର ଛଡା ତୋ ସହିତ ଅନ୍ୟ କ'ଣ କଥା ବି? ଆରେ ହେ, ତୋର ବୟସ ହେଲା, ଗୋଟେ ଅବିବାହିତ ଝିଅ ଘରେ ରହିଲେ ବାପା ଯେ କେତେ ଟେନସନ ହୁଏ ସେଇଟା ତୁ ବୁଝିପାରିବୁନି। ପାଠଶାଠ ପାଣିଲୁ, ବୟସ ହେଲା, ତୋ ବାହାଘରଟା କରିଦେଲେ ମୁଁ ରିଲାକ୍ସ ହେଇଯିବି। ହେଲେ ଡାଡି, ମୁଁ ତ ଭାଇକୁ ସବୁ କଥା କହିସାରିଛି। କାହାକୁ କହିଛୁ? ଭାଇକୁ, ବିଜୁକୁ। ବିଜୁ କାଇ କହିଲୁ ଘରର କାନ୍ଥ ମାଡୁ କହିଲୁ? ଆରେ ବିଜୁ ଏ ଘରେ ଅଛି 3 ମାସ ହେଲା, ତାକୁ ତ ମୁଁ ଦେଖିନି। ତା ଛଡା ବିଜୁ ବୋଲି ମୋର ଗୋଟେ ପୁଅ ଅଛି, ଏଇଟା ତ ମୁଁ ଅନେକ ସମୟରେ ଭୁଲି ଯାଇଛି। ଆପଣ ସେମିତି କହିବେନି ଡାଡି, ଭାଇକୁ ଆପଣ ଅନେକ ସମୟରେ ଗାଳି ଦଉଛନ୍ତି, ସେଇଥିପାଇଁ ତ ମନରେ ଅନେକ ଦୁଃଖ, ସେଇଥିପାଇଁ ସେ ଆପଣଙ୍କୁ ଦେଖା କରୁନି କି କଥା ହେବାକୁ ବି ଚାହୁଁନି। ଗାଳି ଦେବି ନା କୋଟା ପୂଜା କରିବି? ନମସ୍କାର ଅଙ୍କଲ। କିଏ ତମେ? ମୁଁ ତମକୁ କୋଉଠି ଦେଖିଛି କାହିଁକି ମୋର ତ ମନେ ହଉନି। ଡାଡି, ଆମ ସାଙ୍ଗ ପ୍ରୀତି, ବିଶିଷ୍ଟ ଶିଳ୍ପପତି ଜ୍ୟୋତିରଞ୍ଜନ ପଟ୍ଟନାୟକ ସାନ ଭାଇ। ଓ ଆଇ ସି, ଜ୍ୟୋତି ଆଣ୍ଡ ପ୍ରୀତି କନଷ୍ଟ୍ରକ୍ସନ କମ୍ପାନୀ। ହଁ ଅଙ୍କଲ, ହଁ, ମୋ ନାଁ ପ୍ରୀତିରଞ୍ଜନ ପଟ୍ଟନାୟକ, ଆଉ ସେଇଥିପାଇଁ ଆମ କମ୍ପାନୀ ନାଁଟା ହେଉଛି ଜ୍ୟୋତି ଆଣ୍ଡ ପ୍ରୀତି କନଷ୍ଟ୍ରକ୍ସନ୍ସ। ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଡାଡ୍, ନିକଟ ଭବିଷ୍ୟତରେ ସେ ଫରେନ୍ ଯିବେ, କିନ୍ତୁ ମୋ ଭାଇ ଚାହାନ୍ତି ମୁଁ ଏଇଠି ରହି ଆମ କମ୍ପାନୀ କଥା ବୁଝିବା ପାଇଁ। ତୋ ଭାଇ ତ କିଛି ଭୁଲ କହୁନାହାନ୍ତି। ଡାଡି, ମୋର ଆପଣଙ୍କୁ ଗୋଟେ କଥା କହିବାର ଅଛି। ଆରେ ମା, ଗୋଟାଏ କାହିଁକି 100 କଥା କହ, ତୋ କଥା ମୁଁ ଶୁଣିବି। ପ୍ରୀତି, ତମେ କିଛି ଖରାପ ଭାବିବନି, ତମେ ଟିକେ ଆମ ଡ୍ରଇଂ ରୁମ୍‌ରେ 5 ମିନିଟ୍ ପାଇଁ ବସ୍ତା, ମୁଁ ଯାଇ ପହଞ୍ଚୁଛି, ପ୍ଲିଜ୍। ଓକେ ଓକେ ଓକେ। ଡାଡି, ହଁ ମା, କ'ଣ କ'ଣ କ'ଣ? ଏ ଟିକେ ଆଗରୁ ମୋ ବାହାଘର ପାଇଁ ଆପଣ ବ୍ୟସ୍ତ ହେଉଥିଲେ ନା? ନାଇଁ ମାନେ ମୋର କହିବାର କ'ଣ କି ଡାଡି, ଏଇ ଯୋଉ ଏଇ ପ୍ରୀତିକୁ ତୁ ମ୍ୟାରେଜ୍ କରିବୁ ଏଇଆ ତ? ଡାଡି,
अरे मा तू न कहले भी तो कथा कौन बुझी पारि हाँ सत कह प्रीति छड़ा भल कैंडिडेट मु तो भाई जोगाड़ कर पारि ना ता छड़ा प्रीति की जिते तू लाइफ पार्टनर भाव सिलेक्शन कर सारी प्रीति सहित तो बाहर फाइनाल ज्योति रंजन पटनायक तू गछर डाले डाले गले ये भुजंग बलिहार सिंह गछर पत्रे पत्रे जाई पारे मोर 70 लाख टंकाटा माटी गोड़ी रोजे तोरी कथार परफेक्ट हो जीव 70 लाख कौन तो ज्योति आने प्रीति कंस्ट्रक्शन टा दिने मोर हब ही हब मामा हे गला मामा हे गला से सुपारी कल रंगा सत कंटाट हो गला आसंता काली सुधा से ज्योतिरंजन पटनायक टा फिनिश हो जीव मामा ज्योतिरंजन पटनायक एका थरे मरीगले मोर प्रतिशोधर निटा कौन लिखी जीवे मामा आप तो मत कही सुपारी रांग कंट्राक्ट कर अरे कही सत कि कंट्राक्ट कैनसल कर हेले मामा ज्योतिरंजन पटनायक मारे अलरेडी सुपारी रांग बाहरी अरे जाट कर हेले मामा मुझ बुझी पारूनी हठात आप डिसीजन चेंज हमारे कारण कौन ज्योतिरंजन पटनायक आम खेले खेले मार व्हाट नॉनसेंस पावर थी बेल आपर कि आज पुणी कौन करेंगे शुणे बड़ जा मामा एथर आम दी जो जाक चेस खेल चेस खेल चेस बड़ जा चेस बोर्ड गोटाए पटे ज्योतिरंजन पटनायक आउ गोटा पटे भुजंग बलिया आम डटा किए हम जानू किए बढ़ी बढ़ी माने आपण को झी मामा मुझे बुझी पार नहीं मामा अरे कथा बुझी गल तो पूरा पूरी पागल हो पागल चोन ज्योतिरंजन पटनायक सान भाई प्रीति सहित बर्तमान बंडी बाहर हवाई जाऊ मामा अरे बाहर को से ज्योतिरंजन पटनायक स्वीकार कर अरे अल्प तो स्वीकार कर मामा ता भाई प्रेम पाई से मो गोड़ धरिया बाध्य हम कौन बुझल हेले मामा या भर से रागा जो ज्योतिरंजन पटनायक ज्योतिरंजन पटनायक बचा दरकार मो प्रोग्राम सब फेल मामा जा शीघ्र ता कांटेक्ट कैंसिल कर ठीक अछि मामा बुझाउ छी ए ठीक अछि सुन तो सगरे मुमत हो जेबी आसु चल सतरे बनी मो भाई आगे तुम कथा कही सारे से जिते शीघ्र मो बाहर पर राजी एक विश्वास कर प्रीति मो डाडी जी तुमको देखला मात्र जल्दी ज्वाइन करे बोली हाँ करदे एक विश्वास कर नी कहीं विश्वास कर नु हाँ अरे रूप गुण शिक्षा स्टाटस कौन मोर कम अच्छे एथर मन मन नुह डाले समस्त सामने बेदी उपरे बरकनिया बेसरे शंख हुळहुळिया मंत्रपाठ शब्द भितरे आमे दुहे स्वामी स्त्री पलटी जीवा आउ तापरे हातरे हात छंदे मन पवन घोड़े चढ़ी आमे नील आकाश को उड़ी जीवा तापरे मेघ सहित लुचकाली खेलिबा आउ तापरे आउ तापरे आउ तापरे तमे थिबो मो पाखरे आ मु थिबी तम पाखरे आउ तापरे आउ तापरे आउ तापरे आउ तापरे म किछ जाननी जा ए सन ननम सन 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 सन ननम सन
साथी रे कहिले देवी जीवन तते कहा साथ देखी परिबीनी के बेले को दिना Thank you.
ଆଗରେ ରଖିଥିବି ତତେ କରୁଥିବି ନୀତି ପୂଜା ରଖିଥିବି ତତେ କରୁଥିବି ନୀତି ପୂଜା ଆମେ କେହି କାହାଠୁ ହବ ନାହିଁ ଅଲଗା ଆମେ କେହି କାହାଠୁ ହବ ନାହିଁ ଅଲଗା ରହିଲା ଆଜି ଆରେ ବାବା ମୁଁ ସ୍ୱପ୍ନ ଦେଖୁଛି ହେଲେ ଏମିତି ସ୍ୱପ୍ନ କେତେ ଦିନ ଜଗତ କେତେ ଦିନ ମାନେ କେତେ ଦିନ ଆମେ ଏମିତି ଚୋରଙ୍କ ପରି ଏଠି ସେଠି ଲୁଚି ଛପି ଆରେ ବାବା ସେଇଠି ତ ଚାର୍ମ ଅଛି ହେ ଲତା ତମେ କଣ ଜାଣିନ ଚୋରା ଚୋରା ପ୍ରୀତି ଆସ ସାଥୀ ଡାକେ ଯୋଛ ନା ଓହୋ ତମେ ଟିକେ ଚୁପ ହବ ନା ନାଇଁ ମୁଁ ଚେଷ୍ଟା କଲେ ଚୁପ ରହି ପାରୁନି ଲତା ଯାହାର ପ୍ରତ୍ୟେକଟି ମୁଦ୍ରାରେ ସଙ୍ଗୀତ ସୃଷ୍ଟି ହେଇଯାଏ ଯାହାର ପ୍ରତିଟି ପଦପାଦରେ ପଦ୍ମ ଫୁଟିଯାଏ ସେମିତି ଏକ ଅନନ୍ୟା ନୃତ୍ୟାଙ୍ଗନା ମୋ ମାନସ ଯେତେବେଳେ ହେଲେ ସେ ନୃତ୍ୟାଙ୍ଗନା ଶବ୍ଦ ଛଡ଼ା ମୋ ପାଖରେ କ'ଣ ଅଛି ଜଗତ ମଞ୍ଚ ଉପରେ ନାଚି ନାଚି ଯେତେ ସବୁ ପ୍ରଶଂସା ପୁରସ୍କାର ଅଭିନନ୍ଦନ ପାଇଛି ସେସବୁ କ'ଣ ଆମ ଜୀବନକୁ ଯୋଡ଼ି ଦେଇପାରିବ କାହିଁକି ପାରିବନି ଆକାଶ କୟା ଚିଲିକା ମାଛ କଥା ତମେ କ'ଣ ଜାଣିନ ଓହୋ ମୁଁ ଏବେ ବୁଝିଗଲି ତମେ ମନମାରି ବାସିବାର କାରଣଟା କ'ଣ ହେଲେ ମୁଁ ପ୍ରମାଣ କରିଦେବି ଆକାଶ କୟା ଆଉ ଚିଲିକା ମାଛର ମିଳନ ଏକଦମ ସମ୍ଭବ ହେଲେ କେମିତି ଏଇ ଅଞ୍ଚଳ ଖ୍ୟାତନାମା ଜମିଦାରଙ୍କ ପୁଅ ତମେ ଧନ ସମ୍ମାନ ପ୍ରତିଷ୍ଠା ବୁନିଆଦୀ ତମ ତୁଳନାରେ ମୋର କିଛି ବି ନାହିଁ ବାପା ମାଛ ଉଣ୍ଡ ସାଧାରଣ ଝିଅଟେ ମୁଁ ଟିକିଏ ଆଶ୍ରୟ ପାଇଁ ସାନ ଭଉଣୀଟାକୁ ଧରି ମାମୁଁ ଘରେ ମୁଣ୍ଡ ଗୁଞ୍ଜିଛି ନିଜ ପେଟକୁ ଦାନା ଗଣ୍ଡାଇ ଦେବା ପାଇଁ ସାନ ଭଉଣୀଟାକୁ ମଣିଷ କରିବା ପାଇଁ ମୁଁ ଡ୍ୟାନ୍ସ ପ୍ରୋଗ୍ରାମ କରି ଯାହା କିଛି ରୋଜଗାର କରୁଛି ଏଭଳି ଗୋଟେ ଝିଅଟିକୁ ତମ ବାପା କ'ଣ ବୋହୂର ସ୍ୱୀକୃତି ଦେବେ ହେ ଲତା ମୁଁ ବାପାଙ୍କୁ ତମେ ଆଦୌ ଜାଣିନ ବହୁତ ଭଲ ଲୋକ ସେ ଆଉ ମୋର ବିଶ୍ୱାସ ତମକୁ ସେ ଥରେ ଦେଖିଦେଲେ ନା ଏକଦମ ରାଜି ହେଇଯିବେ ତାହେଲେ ତମେ ତମ ବାପାଙ୍କୁ କହୁନ କାହିଁକି ନାଇଁ ସତ କଥା ହେଉଛି ପିଲାଦିନୁ ଆଜି ପର୍ଯ୍ୟନ୍ତ ମୁଁ ବାପାଙ୍କ ସହ ମାନେ ଫେସ୍ ଟୁ ଫେସ୍ କିଛି କଥା ହେଇନି ଆଉ ଏ କଥା କହିବି କେମିତି ତାହେଲେ କାହା ଦ୍ୱାରା କୁହାଇ ଦିଅ ଦେଖ ଜଗତ ମୋର ବୟସ ଝିଅମାନେ ସବୁ ବାହା ହେଇ ମା ହେଇସାରିଲେଣି ମୋ ବାହାଘର ଯେତେ ଦିନ ରହୁଥିବ ସେତେ ଦିନ ପର୍ଯ୍ୟନ୍ତ ମୋ ସାନ ଭଉଣୀର ବାହାଘର ହେଇପାରିବ ମୁଁ ସବୁ ବୁଝୁଛି ଲତା ହେଲେ ଜଗତ ମୁଁ ତମକୁ ହାତ ଯୋଡ଼ି ନେହୁରାଉଛି ମୋ ପାଇଁ ମୁଁ ଯେତିକି ବ୍ୟସ୍ତ ହଉନି ତାଠାରୁ ବେଶୀ ଚିନ୍ତା କରୁଛି ମୋ ସାନ ଭଉଣୀଟା ପାଇଁ ମୋ ବାପା ମରିଗଲା ପରେ ତାର ସବୁ ଦାୟିତ୍ୱ ମୋତେ ଦେଇଯାଇଥିଲେ କେବଳ ତାରି ପାଇଁ ମୁଁ ଆଜି ଜୀବନ ସହିତ ଯୁଦ୍ଧ କରିଚାଲିଛି Thank you.
ହଁ ହଁ ଜଗତ, ଆରେ ଆମ ଫାର୍ମ ହାଉସ୍ ପାଖ ବିଲରେ ଗୋଡ଼ଟା ଖସିଗଲା, ଟିକେ ପଡ଼ିଗଲି ରେ, ଗୋଡ଼ଟା ଟିକେ ମୋଡ଼ି ହେଇଗଲା ମ। ଆରେ ନାନିଆ, ତୁ ଏତେ ବ୍ୟସ୍ତ ହେଉଛୁ କାହିଁକି, ଟିକେ ମୋ ପାଖରେ ଆସି ପହଞ୍ଚିଲୁ। ହଁ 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 ଟିକେ ଶୀଘ୍ର ଆ। ହଁ ଓହୋ, କି ଯୋଗରେ ଆଜି ରାତି ପାଇଥିଲା କେଜାଣି। ଏ ଭଗବାନ, ଓହୋ ମଉସା, କ'ଣ ହେଇଛି ଆପଣଙ୍କର? ଆରେ ମା, ମୁଁ ଚାଲି ଚାଲି ଆସୁଥିଲି ତ, ଟେ ଗୋଡ଼ଟା ଖସିଗଲା, ପଡ଼ିଗଲି, ଗୋଡ଼ଟା ମୋଡ଼ି ହେଇଗଲା। ଠିକ୍ ଅଛି, ଦେଖନ୍ତୁ ମୁଁ ଆପଣ ଗୋଡ଼ ଟିକେ ମାଲିସ୍ କରିଦେଉଛି। ନାଇଁ ରେ ମା, ନାଇଁ, ଥାଉ ଥାଉ, ତୁ କାହିଁକି ମୋ ପାଇଁ ଏତେ କଷ୍ଟ କରିବୁ? ମୋ ବାପା ମୋତେ କହିଛି, ଗୁରୁଜନମାନଙ୍କ ସେବା କଲେ ପୁଣ୍ୟ ହୁଏ। ତାଛଡ଼ା ଆପଣ ବୁଢ଼ା ଲୋକ, ଏ ବୟସରେ ବିଲ ମଝିରେ ଏକା ଏକା କୁଆଡ଼େ ଯାଉଥିଲେ? ତାଛଡ଼ା କିଏ ଆପଣ? ମୁଁ ସୁଖନାଥ ସାମନ୍ତରାୟ, ଏ ଅଞ୍ଚଳର ଜମିଦାର। ଆମ ଫାର୍ମ ହାଉସ୍ ଆଡ଼େ ଟିକେ ବୁଲି ଯାଇଥିଲି, ଫେରିଲା ବେଳକୁ ବାଟରେ ଜିପ୍ଟା କ'ଣ ଖରାପ ହେଇଗଲା ଯେ, ଡ୍ରାଇଭରଟା ଘଣ୍ଟା ହେଲା ଗାଡ଼ିଟାକୁ ସଜାଡ଼ି ପାରୁନି। ମୁଁ ଭାବିଲି ଟିକେ ଚାଲିଲା ଚାଲିଲା ହେଇ ବଡ଼ ରାସ୍ତା ପାଖରେ ପହଞ୍ଚିଗଲେ ମୋତେ ଗାଡ଼ି ମିଳିଯିବ। ହେଲେ ମା, ଆଜି କି ଯୋଗରେ ରାତି ପାଇଥିଲା କେଜାଣି। ମଉସା, ଆପଣ ଗୋଟେ କାମ କରନ୍ତୁ, ମୁଁ ତ କଲେଜରୁ ଘରକୁ ଫେରୁଛି, ଆପଣ ମୋ ସହିତ ଆମ ଘରକୁ ଚାଲନ୍ତୁ, ମୁଁ ଆପଣଙ୍କ ହାତ ଧରି ନେଇଯିବି, ଆଉ ଆପଣଙ୍କୁ ଟିକେ ଭଲ ଲାଗିଲେ ତାପରେ ଆପଣ ଚାଲିଯିବେ। ନାଇଁ ରେ ମା, ଥାଉ ଥାଉ ଥାଉ, ତୁ ଟିକେ ଆଉଁସି ଦେବାରୁ ମୋତେ ଭଲ ଲାଗିଲାଣି। ତୁ କାହିଁକି ମୋ ପାଇଁ ଏତେ କଷ୍ଟ କରୁ, ବ୍ୟସ୍ତ ହନି ମା, ତୁ ଗୋଟେ କାମ କର, ତୁ ଘରକୁ ଯା। ତା ଛଡ଼ା ମୁଁ ମୋ ପୁଅ ପାଖକୁ ଫୋନ୍ କରିଛି, ସେ ଏବେ ଆସି ଏଇଠି ପହଞ୍ଚିଗଲେ ମୁଁ ତା ସାଙ୍ଗରେ ଘରକୁ ଚାଲିଯିବି। ଠିକ୍ ଅଛି, ତୁ ଯା ମା, ଯା ଯା ଯା। ଏ ମା ଟିକେ ଶୁଣ ଶୁଣ ଶୁଣ, ଆଚ୍ଛା ମା, ତୋ ନାଁଟା ତ କିଛି କହିଲୁନି, ତମ ଘରେ ଆଉ ସବୁ କିଏ କିଏ ଅଛନ୍ତି? ମୋ ନାଁ ଚିତା, ମୋର ବାପା ମା କେହି ନାହାନ୍ତି ମଉସା, ମୋ ବାପା ସାଙ୍ଗରେ ମୁଁ ମୋ ମାମୁଁ ଘରେ ରହେ। ଭୂତନାଥ ଶରଣ ହେଉଛନ୍ତି ମୋ ମାମୁଁ, ସିଏ ଜଣେ ଭଲ ଜ୍ୟୋତିଷ ଆଉ କବିରାଜ ବି, ତାଙ୍କ ନାଁ କହିଲେ ସମସ୍ତେ ଜାଣନ୍ତି। ଲାମ୍ବା ଯା, ଠାକୁରେ ତୋତେ କୋଟି ପରମାଇ ଦିଅନ୍ତୁ, ଯା ଯା ଯା। ତମର କିଛି ହେଇନି ତ? ନାଇଁ ନାଇଁ ନାଇଁ, ମୋର କିଛି ହେଇନି ରେ, କିଛି ହେଇନି, ଚାଲି ଚାଲି ଆସୁଥିଲି ତ, ଫାର୍ମ ହାଉସ୍ ପାଖ ବିଲରେ ଗୋଡ଼ଟା ଖସିଗଲା, ଟିକେ ପଡ଼ିଗଲି, ଗୋଡ଼ଟା ଟିକେ ମୋଡ଼ି ହେଇଗଲା। ଚାଲି ଚାଲି ଆସୁଥିଲେ, କାହିଁକି ଗାଡ଼ି ଗାଡ଼ି କ'ଣ ହେଲା? ଆରେ ଗାଡ଼ିଟା ପରା ଖରାପ ହେଇଗଲା। ଓ ବାପା, କାହିଁକି ଆପଣ ଏ ବର୍ଷରେ ଏତେ କଷ୍ଟ କରୁଛନ୍ତି? ଏ ଧନ ସମ୍ପତ୍ତି ଫାର୍ମ ହାଉସ୍ ଆମର କ'ଣ ହବ ଯଦି ଆପଣଙ୍କର କିଛି ହେଇଯାଇଥାନ୍ତା? ନାଇଁ ରେ ଜଗତ, ମୋର କିଛି ହେଇନି, ସାମାନ୍ୟ ଟିକେ ମୋଡ଼ି ହେଇଯାଇଥିଲା, ଏଇ ଝିଅ ଟିକେ ଆଉଁସି ଦେବାରୁ ମୋତେ ଭଲ ଲାଗିଲାଣି। ହଁ ଏଇ ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ ଆପଣ ଗୋଟେ କାମ କରନ୍ତୁ, ଆପଣ ଟିକିଏ ଏଇଠି ବାପାଙ୍କ ପାଖରେ ଥିବେ, ମୁଁ ଯିବି ସାଙ୍ଗେ ସାଙ୍ଗେ, ଗୋଟେ ଗାଡ଼ି ନେଇ ଆସୁଛି ସାଙ୍ଗେ ସାଙ୍ଗେ। ଆରେ ନାଇଁ ଜଗତ, ନାଇଁ ନାଇଁ, ଥାଉ, ଆରେ ଗାଡ଼ି ସାଙ୍ଗେ ସାଙ୍ଗେ ଆସୁଛି। ଜଗତ, ଆରେ ଡ୍ରାଇଭର ଗାଡ଼ିଟାକୁ ସଜାଡ଼ି ସାରିବନି, ତୁ କାହିଁକି ବ୍ୟସ୍ତ ହେଉଛୁ? କାହିଁକି ମୁଁ ତା ପାଖକୁ ଫୋନ୍ କଲି କେଜାଣି। ମାରେ ତୁ ଯାଉନୁ, ଯା ଘରକୁ ଯା। କେମିତି ଯିବି ଯେ, ଆପଣଙ୍କ ପୁଅ ପୁରା କହିଗଲେ ଆପଣଙ୍କ ପାଖରେ ରହିବା ପାଇଁ। ମୋ ପୁଅ କଥା ମାନି ତୁ? ଆଚ୍ଛା ମା, ମୋ ପୁଅ ତୋତେ କେମିତି ଲାଗୁଛି? ବହୁତ ଭଲ, ବହୁତ ଭଲ। ଆଚ୍ଛା ଆଚ୍ଛା, ଏ ମା, ମୋ ପୁଅ ତୋର ପସନ୍ଦ ହେଉଛି ନା? ମାନେ? ନାଇଁ, ମୁଁ କହୁଥିଲି କ'ଣ କି, ଭବିଷ୍ୟତରେ ଯଦି ମୋ ପୁଅ ଜଗତ ସହିତ ମୁଁ ତୋର ମୋ କଥା ତୁ ନିଶ୍ଚୟ ବୁଝିପାରୁଥିବୁ ରେ ମା। ଆଚ୍ଛା କହିଲୁ, ତୋର ଏଥିରେ କିଛି ଆପତ୍ତି ନାହିଁ ତ? ମୁଁ କହ କହ, କିଛି ଆପତ୍ତି ନାହିଁ ତ? ମୁଁ କିଛି କହିପାରିବିନି ମଉସା। ଆରେ ଏ ମା, ଦେଖିଲୁ ଏ ଶାଢ଼ୀଟା କେମିତି ହେଇଛି? ଭଲ ତ ହେଇଛି, ହେଲେ କିଏ ଦେଇଛି ଏଇଟା? କିଏ ଦେଇଛି କ'ଣ? ମ କଲେଜରୁ ଫେରିବା ପରେ ଟିଉସନ୍ କରୁଛି,
ଆଜି ମାସ ପୁରିଲା, ପିଲାମାନେ ଟଙ୍କା ଦେଲେ, ଆଉ ସେଇ ଟଙ୍କାରେ ମୁଁ ତୋ ପାଇଁ ଗୋଟେ ଶାଢ଼ୀ କିଣି ନେଇ ଆସିଲି। ବାସ୍, ତୁ ଟିଉସନ୍ କରି ମୋ ପାଇଁ ଶାଢ଼ୀ କିଣିକି ଆଣିଛୁ? କାହିଁକି ଆଣିବିନି, ନା ନା କାହିଁକି ଆଣିବିନି, ମୋତେ ପାଠ ପଢ଼ି ମଣିଷ କରିବା ପାଇଁ ତୁ ଦିନ ରାତି ଏହା କରିଦେଇଛୁ, ଆଉ ତୋ ପାଇଁ ଗୋଟେ ଶାଢ଼ୀ ନେଇ ଆସିଲି ତ, କ'ଣଟା ଅସୁବିଧା ହେଇଗଲା ଶୁଣେ? ମୁଁ ତୋତେ ଶାଢ଼ୀ କିଣିବା ପାଇଁ କହିଥିଲି। କହିନୁ ସିନା, ହେଲେ ଆଜି ତୋ ଜନ୍ମଦିନ, ଏକଥା କ'ଣ ମୁଁ ଭୁଲି ଯାଇଛି? ନେ ଏ ଶାଢ଼ୀଟା ପିନ୍ଧିବ, କ ତୋ ଜନ୍ମଦିନକୁ ଆମେ ଖୁବ୍ ଧୁମ୍ଧାମ୍ରେ ପାଳନ କରିବା। ନେ ଧ। ନାଇଁ, ମୋର ଶାଢ଼ୀ ପିନ୍ଧିବା ଦରକାର ନାହିଁ କି ଜନ୍ମଦିନ ପାଳନ କରିବା ଦରକାର ନାହିଁ। କାହିଁକି ପାଳନ କରିବୁନି ନା? କାହିଁକି ନା, ଜନ୍ମଦିନ ପାଳନ କରି ମୁଁ ମୋ ବୟସଟାକୁ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁନି। ତୋତେ ବାହାଘର କିଏ ମନା କରୁଛି? କିଏ ମନା କରୁଛି ତୋତେ? ତୋ ବାହାଘର ପାଇଁ ଚାରୁ ଆଉ ମୁଁ ମାମୁଁକୁ ତ ଶହେ ଥର କହିସାରିଲୁଣି, ମାମୁଁ ବି ରାଜି ଅଛନ୍ତି, ହେଲେ ତୁ ତ ସବୁବେଳେ ମନା କରୁଛୁ। ମନା କରିବାର କାରଣ ଅଛି, ସେ କାରଣଟା ମୋତେ ଏବେ କହ, ତା ନହେଲେ ମାମୁଁକୁ କହି ଏଇ 15 ଦିନ ଭିତରେ ମୁଁ ତୋ ବାହାଘର ନିଶ୍ଚୟ କରାଇଦେବି, ହେଲା? ଆଉ ତାପରେ? ଆଉ ତାପରେ ତାପରେ କ'ଣ କରିବୁ? ହେଲେ କହୁନୁ, କ'ଣ କରିବୁ ତୁ? ମୁଁ ଭାବିନି କି। ଆଚ୍ଛା, ତା ମାନେ ତୁ କେଉଁଠି ବର ଠିକ୍ କରିଛୁ ନା କ'ଣ? ଠିକ୍ କ'ଣ କରିବି? ମୋ ବରର ବାପା ପରା ନିଜେ ମୋତେ ଦେଖି ପସନ୍ଦ କରିସାରିଛନ୍ତି, ତୁ ଦେଖିବୁ ଏଇ ଦିନ ଦୁଇ ଦିନ ଭିତରେ ବରର ବାପା ନିଜେ ଆସି ଆମ ଘରେ ପହଞ୍ଚିବେ। ତୁ ସତ କହୁଛୁ? ତୁ ସେ ବରକୁ ଦେଖିଛୁ? ଦେଖିବି କ'ଣ, ସତେ ଯେମିତି ରାଜକୁମାର ଏକଦମ। ଆଚ୍ଛା, ସେ ହିରୋଙ୍କ ନାଁ ତୁ ନିଶ୍ଚୟ ଜାଣିଥିବୁ, କହ ତାଙ୍କ ନାଁ କ'ଣ? ଆଲୋ କହୁନୁ, କ'ଣ ତାଙ୍କ ନାଁଟା? ହଁ କହ କହ। ଜଗତ ଜଗତ କୋଉ ଜଗତ? ଦେଖ, ଏତେ କଥା ମୁଁ ଜାଣିନି। ହଁ, ତାଙ୍କ ବାପାଙ୍କ ନାଁ ହେଉଛି ସୁଖନାଥ ସାମନ୍ତରାୟ, ସେ ଜଣେ ବିରାଟ ଜମିଦାର। ଏଇ ଦିନେ ଦୁଇ ଦିନ ତଳେ ମୁଁ ତାଙ୍କୁ ଗୋଟେ ବିପଦରୁ ଉଦ୍ଧାର କରିଥିଲି ତ, ଆଉ ସେଇଥିପାଇଁ ତାଙ୍କ ଘରକୁ ବୋହୁ କରିନେବାକୁ ବସିଛନ୍ତି। ଅପା, କ'ଣ ନା, ତୋ ବାହାଘର ପରେ ଜଗତ ବାବୁଙ୍କ ସହିତ ମୋ ବାହାଘର କରେଇଦେବୁ ନା? ଅପା, ଆଲୋ କହ। ଭୂତନାଥ ବାବୁ ଘରେ ଅଛନ୍ତି। ଭୂତନାଥ ବାବୁ, ତାଙ୍କ କଥା ପଡ଼ୁ ପଡ଼ୁ ସେ ଆସିଗଲେ, ତତେ କହିଦେଇ ଯାଉଛି, ମାମୁଁ ତୁ ଯେମିତି ହେଲେ ମୋ ବାହାଘର ବିଷୟରେ ଫାଇନାଲ କରିବ, ହେଲା? ଆସିଛ, ଆସିଛ। ହେ ଭଗବାନ, ଏସବୁ ମୋତେ କ'ଣ ଶୁଣାଉଛ? କ'ଣ ଏବେ ମୋର କର୍ତ୍ତବ୍ୟ, କ'ଣ କରିବି ମୁଁ? ଆଚ୍ଛା, ଏଇଟା ଭୂତନାଥ ବାବୁଙ୍କ ଘର? ଆଜ୍ଞା ଆଜ୍ଞା, ନମସ୍କାର। ହେଲା ହେଲା ହେଲା, ମୁଁ ସୁଖନାଥ ସାମନ୍ତରାୟ। ନମସ୍କାର ଆଜ୍ଞା। ହେଲା ରେ ମା, ହେଲା, ଟିକେ ଭୂତନାଥ ବାବୁଙ୍କୁ ଡାକିଦେବ, ତାଙ୍କ ସାଙ୍ଗରେ ମୋର ଗୋଟେ ଜରୁରୀ କଥା ଅଛି। ଆପଣ ଏଠି ବସନ୍ତୁ, ମୁଁ ତାଙ୍କୁ ଡାକିଦେଉଛି। ହଉ ହଉ ହଉ। କାଇଁ ସେ ଝିଅଟାକୁ ତ ମୁଁ କେଉଁଠି ଦେଖିବାକୁ ପାଉନି, ତାହେଲେ ସେ ଝିଅଟା ମୋତେ କିଛି ଭୁଲ ଠିକଣା ଦେଇନି ତ? ଠିକଣା ଠିକ, ଘର ଠିକ, ଲୋକ ବି ଠିକ। ଆପଣ କିଏ ଡାକୁଥିଲେ? ଆପଣ ଭୂତନାଥ ବାବୁ? ହଁ, ଗୋଟାପଣ ଆପଣଙ୍କ ଆଗରେ ଛିଡ଼ା ହେଇଛି। ହଁ ନମସ୍କାର ଆଜ୍ଞା। ନମସ୍କାର, ମୁଁ ସୁଖନାଥ। ସୁଖନାଥ, ବଢ଼ିଆ ବଢ଼ିଆ ବଢ଼ିଆ, ଭୂତନାଥ ସୁଖନାଥ, ବଢ଼ିଆ କମ୍ବିନେସନ। ଆଉ ସୁଖନାଥର ପୁଣି କିଏ ଦୁଃଖ, କଫ, ବାତ, ପିତ? ନାଇଁ ଆଜ୍ଞା, ସେସବୁ ମୋର କିଛି ନାହିଁ। ଦେଖନ୍ତୁ, ଘରୁ ଚୋରି ହେଇଯାଇଛି, ମୁଁ ନଖ ଦର୍ପଣ ଦେଖି ଚୋର ଧରେଇଦେବି, ଝିଅ ବାହାଘର ହୋଇପାରୁନି, ଏମିତି ଡେଉଁରିଆ ଦେବି 24 ଘଣ୍ଟା ଭିତରେ ଝିଅ ବାହାଘର ଫଟାଫଟ। ନାଇଁ ଆଜ୍ଞା, ମୋର ଝିଅ ବାହାଘର ନୁହେଁ, ମୋ ପୁଅ ବାହାଘର ବିଷୟରେ ମୁଁ ଆପଣଙ୍କ ପାଖକୁ ଆସିଥିଲି। ଜାତକ ଦିଅ, ରାଶି କୁହ, ଫିସ୍ ଦିଅ। ଆଜ୍ଞା, ମୋତେ ଟିକେ ଆପଣ ସବୁ କଥା କହିବାକୁ ଦିଅନ୍ତୁ। କୁହନ୍ତୁ। ଦେଖନ୍ତୁ ଆଜ୍ଞା, ଆପଣଙ୍କ ଭାଣିଜୀ ଜିତାକୁ ମୁଁ ମୋ ଘରକୁ ବୋହୁ କରି ନେବାକୁ ଚାହୁଁଛି। ହେଇପାରିବନି, ହେଇପାରିବନି। କାହିଁକି ହେଇପାରିବନି? କେମିତି ହବ, ଆ ବଡ ଭଉଣୀଟା ଏପର୍ଯ୍ୟନ୍ତ ବାହା ହେଇନି, ସାନ ଭଉଣୀଟା ବାହାହେଲେ ବଡ ଭଉଣୀଟା ବାଛନ୍ତ ହେଇଯିବନି? ବରଂ ଲତା ସାଙ୍ଗରେ ତମ ପୁଅର ବାହାଘର କରିଦିଅ। ହେଲେ ଆଜ୍ଞା, ମୁଁ ଜିତାକୁ ଦେଖି ପସନ୍ଦ କରିସାରିଛି। ଲତାକୁ ଦେଖିଲେ ବି ତମର ପସନ୍ଦ ହବ, ଆଗେ ଦେଖ ତାପରେ କହିବ। ଲତା, ଲତା, ଏ ଲତା, ଭୂତନାଥ ବାବୁ ଅବଶ୍ୟ କିଛି ଭୁଲ କଥା କହୁନାହାନ୍ତି, ବଡ଼ ଭଉଣୀ ଥାଉ ଥାଉ ସାନ ଭଉଣୀର ବାହାଘର। ଆପଣ ମୋତେ ଡାକିଲେ
ତମେ ତମେ ତାହେଲେ ମୁଁ ଜିତାର ବଡ ଭଉଣୀ ଲତା। ଆପଣ ମୋ ସାନ ଭଉଣୀ ସହିତ ଆପଣଙ୍କ ପୁଅର ବାହାଘର ସ୍ଥିର କରିବା ପାଇଁ ଆସିଛି। ହଁ ରେ ମା, ହେଲେ ତୋ ବାହାଘର ନ ସରିବା ପର୍ଯ୍ୟନ୍ତ ଦେଖନ୍ତୁ ମଉସା, ଜିତାକୁ ଯୋଗ୍ୟ କରି ତାକୁ ତା ନିଜ ଗୋଡ଼ ଠିଆ କରାଇବା ପାଇଁ ଏପର୍ଯ୍ୟନ୍ତ ମୋର ସବୁ ବାହାଘର ପ୍ରସ୍ତାବକୁ ମୁଁ ଏଡ଼େଇ ଚାଲିଥିଲି। ଆଜି ତ ଆପଣ ନିଜେ ବାହାଘର ପ୍ରସ୍ତାବ ନେଇ ଆସିଛନ୍ତି, ମୋର ଆଉ ଚିନ୍ତା କ'ଣ। ଆପଣ ନିଶ୍ଚିନ୍ତ ରୁହନ୍ତୁ ମଉସା, ଏଇ 15 ଦିନ ଭିତରେ ମୋ ବାହାଘର ହେଇଯିବ, ଆଉ ତାପରେ ଆପଣ ଜିତାକୁ ବହୁ କରିକି ନେଇଯିବେ। ଆରେ ମା, ତୁ କ'ଣ କହୁଛୁ, ତୋ କଥାର ଅର୍ଥ ମୁଁ କିଛି ବୁଝିପାରୁନି। ସାନ ଭଉଣୀଟା ପାଇଁ ତୋର ଏତେ ଦରଦ? ଆରେ ହଁ ହଁ ହଁ, ମୋର ମନେ ପଡ଼ିଲା ମନେ ପଡ଼ିଲା, ଜିତା ବି ସେଦିନ ତୋର ଅନେକ ପ୍ରଶଂସା କରୁଥିଲା। ଠିକ୍ ଅଛି ମା, ଠିକ୍ ଅଛି, ତୋ ବାହାଘର ସରିବା ପର୍ଯ୍ୟନ୍ତ ମୁଁ ନିଶ୍ଚୟ ଅପେକ୍ଷା କରିବି, ହେଲା। ସେସବୁ କିଛି ଦରକାର ନାହିଁ, ଭାତ ହାଣ୍ଡିରୁ ଗୋଟାଏ ଚାଉଳ ଚିପା ଯାଏ। ତା ଛଡ଼ା ମୁଁ ତୋ ଜିତାକୁ ଦେଖି ସାରିଛି, ତା ସାଙ୍ଗରେ ବି କଥା ହେଇଛି, ଆଉ ସେ ବି ମୋର ସେବା ଶୁଶ୍ରୂଷା କରିଛି, ଆଉ ତାକୁ ଅଧିକ କ'ଣ ଦେଖିବି। କିଛି ଦରକାର ନାହିଁ ମା, ସେସବୁ କିଛି ଦରକାର ନାହିଁ, ମୁଁ ଆସୁଛି। ନମସ୍କାର। ହେଲା ମା, ହେଲା ହେଲା। ପ୍ରସ୍ତାବକୁ ମୁଁ ଏଡ଼େଇ ଚାଲିଥିଲି, ଆଉ ଯେତେବେଳେ ତୋ ବାହାଘର ସ୍ଥିର ହେଇସାରିଲାଣି ମୁଁ ବାହାହେବାକୁ ମନା କରିବି କାହିଁ। ସତେଲୋ ଅପା, ତୁ ମୋତେ କେତେ ଭଲ ପାଉଛୁ, ତୋରେ ତ୍ୟାଗ ମୁଁ ଏ ଜନ୍ମରେ ବି ସୁଝି ପାରିବିନି। ଆରେ ମୁଁ ତୋ ସାଙ୍ଗରେ କ'ଣ କଥା ହେଉଛି, ମୁଁ ଚାହୁଁଛି ଏ କଥାଟା ଆଗକୁ ଚାରୁକୁ ଜଣେଇ ଦିଏ, ସିଏ ଯେମିତି ହୋ ହେଲା ଗାଡ଼ି ସିଏ ପାଟି କରି ସମସ୍ତଙ୍କୁ ଜଣେଇ ଦେବ। ଚାରୁ ଜିତା ଜିତା, ହେଲେ କାହାକୁ ମୁଁ ବାହା ହେବି, କେବେ ମୋର ବାହାଘର ହବ, କେମିତି ମୋତେ ଉପାୟ କହିଦିଅ ପ୍ରଭୁ। ଗୋଟେ ପଟେ ମୋ ମଥାରେ ସିନ୍ଦୁର ଜଗତ, ଅନ୍ୟ ପଟରେ ମୋ ଆଖିର ତାରା ଜିତା, ଗୋଟେ ପଟରେ ପ୍ରେମ, ଅନ୍ୟ ପଟରେ ମମତା। କାହାକୁ ଛାଡ଼ିବି, କାହାକୁ ରଖିବି, କିଏ ମୋ ପାଇଁ ବଡ଼, କିଏ ନା। ବାପାଙ୍କର ଶେଷ କଥା ମୋତେ ରଖିବାକୁ ହବ, ଜିତାର ସୁଖ ସୌଭାଗ୍ୟ ସମ୍ପଦ ପାଇଁ ମୋତେ ନର୍କ ପର୍ଯ୍ୟନ୍ତ ଯିବାକୁ ହେଲେ ବି ମୁଁ ଯିବି। ଆଜିଠାରୁ ଏ ଘର ସଂସାର କରିବୁ, ହେଲେ ଗୋଟେ ଦେବତା ପରି ମଣିଷକୁ ମୁଁ ଠକି ଦେଇ ଯାଉଛି। ତମେ ମୋତେ କ୍ଷମା କରିବନି ଜଗତ, ବରଂ ଅଭିଶାପ ଦବ। ତମର ଅଭିଶାପରେ ମୋର ମୃତ୍ୟୁ ହେଇଗଲେ ମୁଁ ଯେମିତି ମୁକ୍ତି ପାଇଯିବି, ମୁକ୍ତି। ଦେହ ଥାଇ ଚାଲେ ନା ନିଶ୍ୱାସ, ସତେ ଅବା ମୋର ବାଲି ସରି ମରି ଯାଉଥାଏ, ମରି ମରି ଯାଉଥାଏ, ମନର ବିଶ୍ୱାସ, ମନର ବିଶ୍ୱାସ। ଆଖିର ସପନ ଆଖିର ସପନ ଲୁହରେ
ଆଶ୍ଚର୍ଯ୍ୟ ପିଲା ସବୁବେଳେ ଫୋନଟାକୁ ଏନଗେଜ୍ କରି ରଖୁଛି। ହ୍ୟାଲୋ ହ୍ୟାଲୋ ହଁ ରଞ୍ଜୁ କ'ଣ କିରେ ଫୋନଟାକୁ ସବୁବେଳେ ଏନଗେଜ୍ କରି ରଖୁଛୁ କ'ଣ? ଶୁଣ ଶୁଣ, ମିଶନ ଛକରୁ ଗୋଟାଏ କିଲୋମିଟର ପୂର୍ବରୁ ଗାଡ଼ିଟା ପଙ୍କ୍ଚର୍ ହେଇଯାଇଛି, ସଜାଡ଼ିବା ପାଇଁ ଏଠି କିଛି ସୁବିଧା ନାହିଁ, ତୁ ଆମ ଆର ଗାଡ଼ିଟା ଧରି ଶୀଘ୍ର ଆସି ଏଠି ପହଞ୍ଚ। ହଁ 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 ସାଙ୍ଗେ ସାଙ୍ଗେ ହଁ ଦେଖନ୍ତୁ ମ୍ୟାଡ଼ାମ, ପେସେଣ୍ଟର କଣ୍ଡିସନ ବିଷୟରେ ମୁଁ ବର୍ତ୍ତମାନ କିଛି ବି କହିପାରିବିନି। ଗୁଳିଟା ତାଙ୍କ ଦେହରେ କେଉଁ ଅବସ୍ଥାରେ ଅଛି ସେଇଟା ଏକ୍ସରେ ପରେ ହିଁ ଜଣାପଡ଼ିବ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଏଇ କନଷ୍ଟାଣ୍ଟ ପେପର୍ରେ ଆପଣ ଗୋଟେ ସାଇନ୍ କରିଦିଅନ୍ତୁ। ମୁଁ ସାଇନ୍ କରିବି? ଅଫକୋର୍ସ, ପେସେଣ୍ଟର କି ରିଲେଟିଭ୍ ସାଇନ୍ ନକଲେ ଅପରେସନ୍ ହେବ କେମିତି? ଆପଣ ବୋଧେ ତାଙ୍କ ସ୍ତ୍ରୀ? ମାନେ ମୋର କହିବାର କଥା ହେଉଛି ସେ ପେସେଣ୍ଟ ହେଉଛନ୍ତି ଆପଣଙ୍କ ସ୍ୱାମୀ? ତାହେଲେ ଅସୁବିଧା କ'ଣ, ନିଅନ୍ତୁ ଏଠି ଗୋଟେ ସାଇନ୍ କରିଦିଅନ୍ତୁ। ଡକ୍ଟର, ତାଙ୍କ ଟ୍ରିଟମେଣ୍ଟ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ଏବେ ତ କିଛି କହିହେବନି, ତଥାପି 20,000 ଖଣ୍ଡେ ପାଖ ରଖିଥାନ୍ତୁ। 20,000? ହଁ ଠିକ୍ ଅଛି, ଆପଣ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ, ମୁଁ ଟିକେ ପାଖ ମାର୍କେଟରୁ ଆସୁଛି। ଓକେ। 20,000 ଟଙ୍କା ହେଲେ ଏତେ ଗୁଡ଼ା ଟଙ୍କା ମୁଁ ଆଣିବି କେଉଁଠୁ, କ'ଣ କରିବି? ଆପଣ ବହୁତ ଲକି ମ୍ୟାଡ଼ାମ, ପ୍ରକୃତରେ ମୁଁ ଯାହା ଆଶଙ୍କା କରିଥିଲି ସେମିତି କିଛି ବି ହେଇନି। ଗୁଳିଟା ଆପଣଙ୍କ ସ୍ୱାମୀଙ୍କ ହାତରେ ବାଜିଥିଲା, ଆମେ ସେଇଟା ଅପରେସନ୍ କରି ବାହାରକୁ କାଢ଼ିଦେଇଛୁ। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଆପଣ ଚାହିଁଲେ ତାଙ୍କ ସାଙ୍ଗେ ଦେଖା ବି କରିପାରିବେ। ଓକେ ହେଲେ ଡକ୍ଟର। ହଁ ମ୍ୟାଡ଼ାମ, କାଉଣ୍ଟର୍ରେ ଯାଇ ପେମେଣ୍ଟଟା କରିଦିଅନ୍ତୁ। ଠିକ୍ ଅଛି। ହ୍ୟାଲୋ, ହଁ ହଁ, ଆପଣ ଭାଇ ଏଇଠି ଅଛନ୍ତି? ଓହୋ, ହଁ ଭଲ ଅଛନ୍ତି, ଆପଣ ବ୍ୟସ୍ତ ନ ହୋଇ ଆରାମସେ ଆସନ୍ତୁ। ଓକେ ଓକେ ଠିକ୍ ଅଛି। ଆରେ ଆରେ, ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି, ବେଡ୍ରୁ ଉଠି ଆସିଲେ କ'ଣ ପାଇଁ? ନାଇଁ ଡକ୍ଟର, ମୁଁ ଠିକ୍ ଅଛି। ନୋ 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 ନୋ, ଆମର ଅବଜରଭେସନ୍ରେ ଆଜି ଦିନଟା ଆପଣଙ୍କୁ ଏଠି ରହିବାକୁ ପଡ଼ିବ। ଆପଣ ଭାଇ ମୋତେ ଫୋନ୍ କରିଥିଲେ, ସେ ବି ଏଠି ଆସି ପହଞ୍ଚିବେ। ଠିକ୍ ଅଛି ଡକ୍ଟର, ଆପଣ ଟିକେ ୱେଟ୍ କରନ୍ତୁ, ମୋ ଭାଇ ଆସିଲେ ଆପଣଙ୍କ ପେମେଣ୍ଟଟା ନେଇଯିବେ। ଓହୋ, ସେଥିପାଇଁ କାହିଁ ବ୍ୟସ୍ତ ହେଉଛନ୍ତି? ମ୍ୟାଡ଼ାମ ଆଇ ମିନ୍ ଆପଣଙ୍କ ସ୍ତ୍ରୀ ମେଡ଼ିସିନ୍, ଇଞ୍ଜେକ୍ସନ୍, ଅପରେସନ୍ ବାବଦରେ 21,000 ସମଥିଙ୍ଗ କାଉଣ୍ଟର୍ରୁ ପେମେଣ୍ଟ କରିବାକୁ ଯାଇଛନ୍ତି।
ମୋ ସ୍ତ୍ରୀ ପେମେଣ୍ଟ କରିବାକୁ କାଉଣ୍ଟରକୁ ଯାଇଛନ୍ତି, ପ୍ଲିଜ୍ ଡକ୍ଟର ତାଙ୍କୁ ଟିକେ ଡାକିଦେବେ। ଓକେ ଓକେ। କାଲି ମୁଁ ଆପଣଙ୍କ ଡିସ୍ଚାର୍ଜ ପେପର ପ୍ରସ୍ତୁତ କରିବି। ଆଜ୍ଞା ଠିକ୍ ଅଛି। ଆଜ୍ଞା ମୋ ସ୍ତ୍ରୀ, ଆରେ ମୁଁ ତ ବାହିନୀ, ମୋର ସ୍ତ୍ରୀ ଆସିଲା କେଉଁଠୁ? ତାମାନେ ସେ ସ୍ତ୍ରୀ ଲୋକ ତାମାନେ ଆପଣ ମୋତେ ସ୍ପଟ ଉପରୁ ମେଡିକାଲ ପର୍ଯ୍ୟନ୍ତ ନେଇ ହାତରୁ ଟଙ୍କା ଖର୍ଚ୍ଚ କରି ଅପରେସନ କରିଛନ୍ତି? ସେ ଲୋକଟା ଗୁଳି କରିବା ସମୟରେ ମୁଁ ସେଇ ବାଟେ ଯାଉଥିଲି, ବହୁତ କଷ୍ଟରେ ମୁଁ ଆପଣଙ୍କୁ ମେଡିକାଲ ପର୍ଯ୍ୟନ୍ତ ଆଣି ଆଉ ଏଠି ମୋ ସ୍ତ୍ରୀର ପରିଚୟ ଦେଇ। ମୋର ଅନ୍ୟ ଉପାୟ କିଛି ନଥିଲା, ଆପଣଙ୍କ ସ୍ତ୍ରୀର ପରିଚୟ ଦେଇ ସେ କନସେଣ୍ଟ ପେପର ସାଇନ୍ କରିନଥିଲେ ଆପଣଙ୍କ ଅପରେସନ ହେଇପାରିନଥାନ୍ତା, ସେଥିପାଇଁ ଆପଣ ମୋତେ କ୍ଷମା କରିଦେବେ। ନାଇଁ ନାଇଁ, କ୍ଷମା ନୁହଁ, ବରଂ ମୁଁ ଆପଣଙ୍କୁ ହାତ ଯୋଡ଼ି ନମସ୍କାର କରୁଛି। ଆରେ ଆପଣ ଏ କ'ଣ କରୁଛନ୍ତି? ଆରେ ଆପଣଙ୍କ ସହିତ ମୋର ଚିହ୍ନା ନାହିଁ, ପରିଚୟ ନାହିଁ, ଅଥଚ ଆପଣ ମୋତେ ସ୍ପଟ ଉପରୁ ମେଡିକାଲ ପର୍ଯ୍ୟନ୍ତ ନେଇ ହାତରୁ ଟଙ୍କା ଖର୍ଚ୍ଚ କରି ମୋ ଅପରେସନ କରିଛନ୍ତି, ଏଇଟା କ'ଣ କମ୍ କଥା? ବିପଦ ବେଳେ ମଣିଷକୁ ସାହାଯ୍ୟ କରିବା ତ ମଣିଷର କର୍ତ୍ତବ୍ୟ। କିନ୍ତୁ ଆଜିକାଲି ଦୁନିଆରେ କେତେ ଲୋକଙ୍କ ପାଖରେ ଏ କର୍ତ୍ତବ୍ୟବୋଧ ଅଛି? ହେଲେ ମ୍ୟାଡ଼ାମ୍, ମୁଁ ବୁଝିପାରୁନି ଆପଣଙ୍କ ଋଣ ମୁଁ କେମିତି ସୁଝିବି। ମୋତେ ତାହେଲେ ଏବେ ଯିବାକୁ ଦିଅନ୍ତୁ। ହଁ ଯେ, ଆପଣ ଗୋଟେ କାମ କରନ୍ତୁ, ବର୍ତ୍ତମାନ ଆସି ଏଠି ପହଞ୍ଚିବ, ଆପଣ ଖର୍ଚ୍ଚ କରିଥିବା ଟଙ୍କାଟା ଆପଣ ନେଇକି ଚାଲିଯିବେ। ସାହାଯ୍ୟର ମୂଲ୍ୟଟାକୁ କ'ଣ ଆପଣ ଟଙ୍କାରେ ପରିଶୋଧ କରିଦେବା ପାଇଁ? ନାଇଁ ନାଇଁ, ମୁଁ ସେ କଥା କହୁନି, କିନ୍ତୁ ଯାହା ତ ସାହାଯ୍ୟ କରିବା କଥା କଲେ, କିନ୍ତୁ ନିଜେ ଖର୍ଚ୍ଚ କରିଥିବା ଟଙ୍କାଟା ନ ନେଲେ ମନ ବହୁତ ଦୁଃଖ ହେବ। ପ୍ଲିଜ୍, ଟଙ୍କାଟା ମୁଁ ନେଇଥାନ୍ତି, କିନ୍ତୁ ଏବେ ମୋର ଆଉ ଟଙ୍କା ଦରକାର ନାହିଁ, ଆଉ ଯଦି କେବେ ଦରକାର ପଡ଼େ ମୁଁ ଆପଣଙ୍କଠାରୁ ମାଗିନେବି। ଆରେ ମୁଁ ଯେତେବେଳେ ଆପଣଙ୍କ ପରିଚୟ ଜାଣିନି, ଟଙ୍କାଟା ଦେବି କେମିତି? ପରିଚୟ ପରିଚୟ ମୋର କିଛି ନାହିଁ ବାବୁ, ମୁଁ ନିଜେ ହେଉଛି ମୋ ନିଜର ପରିଚୟ। ଆସିଛି ବାବୁ, ନମସ୍କାର। ଟିକେ ଶୁଣିବେ, ଆଚ୍ଛା ବର୍ତ୍ତମାନ ଆପଣ ଯିବେ କେଉଁଠିକି? ଏ ଆଖିଦ୍ରା ଯୁଆଡ଼କୁ ଚାହିଁବ, ଏ ପାଦରେ ଯୁଆଡ଼କୁ ଟାଣି ନେଇଯିବ। ଆପଣଙ୍କ କଥାବାର୍ତ୍ତାରୁ ମୋତେ ଲାଗୁଛି ଆପଣ ନିଶ୍ଚୟ କିଛି ଲୁଚଉଛନ୍ତି। ସତ କହିଲେ ମିଛ କହୁଛନ୍ତି। ଆପଣ କ'ଣ ମୋ ସମସ୍ୟା ସମାଧାନ କରିଦେବେ? ନାଇଁ ନାଇଁ, ସେ କଥା ନୁହେଁ ଯେ, ତଥାପି ଆପଣଙ୍କ ସମସ୍ୟାର ସମାଧାନ ପାଇଁ ମୁଁ ହୁଏତ ଚେଷ୍ଟା କରିପାରେ। ଆପଣ ହୁଏତ ମୋତେ ଜାଣିନାହାନ୍ତି, ମୁଁ ଜ୍ୟୋତି ଆଣ୍ଡ ପ୍ରୀତି କନଷ୍ଟ୍ରକ୍ସନ୍ କମ୍ପାନୀର MD। ଆପଣଙ୍କର ସମସ୍ୟା ପାଇଁ ମୁଁ 100% ଚେଷ୍ଟା କରିବି। ଏ ଟିକିଏ ପୂର୍ବରୁ ଆପଣ ମୋ ଋଣ ପରିଶୋଧ କରିଦେବା କଥା କହୁଥିଲେ ନା? ହଁ, ତାହେଲେ କୁହନ୍ତୁ। ଆରେ ଅଟକି ଗଲେ କାହିଁ, କୁହନ୍ତୁ ନା। 10 ମିନିଟ୍ ପାଇଁ ଆପଣ ମୋ ସ୍ୱାମୀ ବୋଲି ପରିଚୟ ଦେଇପାରିବେ? ଆରେ ଏଇ କୁଶ୍ଚିତ ଚିନ୍ତାଧାରା ନେଇ ଆପଣ ମୋତେ ସାହାଯ୍ୟ କରିଥିଲେ, ମୁଁ ଆପଣଙ୍କୁ ଭାବିଥିଲି କ'ଣ, କିନ୍ତୁ ଆପଣ। ନାଇଁ ନାଇଁ, ମୋର କିଛି ଉଦ୍ଦେଶ୍ୟ ନାହିଁ, ମୋତେ ବିଶ୍ୱାସ କରନ୍ତୁ, କେବଳ ଏମିତି ଗୋଟେ ନିର୍ଲଜ୍ଜି ପ୍ରସ୍ତାବ ଦେବା ପାଇଁ ମୁଁ ବାଧ୍ୟ ହେଉଛି, ବିଶ୍ୱାସ କରନ୍ତୁ। ଦେଖନ୍ତୁ, କେବଳ ଆପଣ ଜଣଙ୍କ ପାଖରେ ଯାଇ କହିଦେବେ ମୁଁ ହେଉଛି ଆପଣଙ୍କ ସ୍ତ୍ରୀ, ବାସ୍। ତାପରଠୁ ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ମୁହଁ ଦେଖେଇବିନି, ମୁଁ ଠାକୁରଙ୍କୁ ଦହି ଦେଇ କହୁଛି। ଆଚ୍ଛା, ସେ ଜଣକ କିଏ? ନା, ମୋତେ ଆଉ କିଛି ପଚାରନ୍ତୁନି, ସମୟ ଆସିଲେ ମୁଁ ଆପଣଙ୍କୁ ସବୁ କଥା କହିଦେବି, ଏତିକି ଭରସା ମୋ ଉପରେ ରଖନ୍ତୁ। ଠିକ୍ ଅଛି, ଆପଣ ଯେତେବେଳେ ମୋ ଜୀବନ ବଞ୍ଚେଇଛନ୍ତି ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି, ହେଲା। ଭାଇ, ଏମିତି ଆପଣଙ୍କର କେମିତି ହେଲା? କିଏ ଆପଣଙ୍କୁ ଫାୟାର କରିଛି? ଆପଣ ଆପଣ ଭଲ ଅଛନ୍ତି ତ ଭାଇ? ଆରେ ମରିଯାଇଥାନ୍ତି ରେ, କିନ୍ତୁ ହଠାତ୍ ଏଇ ଝିଅଟି ଦେବଦୂତ ପରି ଆସି ମୋତେ ମେଡିକାଲ ପର୍ଯ୍ୟନ୍ତ ନେଇ ହାତରୁ ଟଙ୍କା ଖର୍ଚ୍ଚ କରି ଅପରେସନ କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି ଭାଇ, ଆସନ୍ତୁ ଘରକୁ ଯିବା। କେମିତି ଯିବା? ଡକ୍ଟର ପରା କହିଛନ୍ତି କାଲି ଡିସ୍ଚାର୍ଜ କରିବେ। ଆଚ୍ଛା ରଞ୍ଜୁ, ଏ ଝିଅଟା କଥା କ'ଣ କରିବା କହିଲୁ? ମାନେ? ଆରେ ଅଭାଗିନୀଟି, ବାପା ମା କେହି ନାହାନ୍ତି, କିଛି ଖରାପ ଲୋକଙ୍କ ନଜର ତାଙ୍କ ଉପରେ ପଡ଼ିଛି। କିଛି କଥା ନାହିଁ, ତାଙ୍କର ଯଦି କିଛି ଅସୁବିଧା ନଥାଏ ତାହେଲେ ସେ ଯାଇ ଆମ ଘରେ ରହିବେ, ଆଉ ଦରକାର ପଡ଼ିଲେ ଆମେ ତାଙ୍କୁ ଆମ କମ୍ପାନୀରେ ରଖିଦେବା। କ'ଣ ଆମ କଥାରେ ରାଜି? ମାନେ ମୁଁ କ'ଣ ଭାବୁଛନ୍ତି? ଦେଖନ୍ତୁ, ଆମ ଘରେ ମୋ ଭାଇ ଆଉ ମୋ ଛାଡ଼ା ସେଠି କେହି ବି ନାହାନ୍ତି, ତୁମର ସେଠି କିଛି ବି ଅସୁବିଧା ହେବନି, ଆଉ ଦରକାର ପଡ଼ିଲେ।
ଦରକାର ପଡ଼ିଲେ ମୋ ଭାଇ ଆପଣଙ୍କ ବାହାଘର ମଧ୍ୟ କରେଇଦେବେ। କ'ଣ ଆମ ସାଙ୍ଗରେ ଯିବେ? ଦ୍ୟାଟ୍ସ ଗୁଡ୍। ଆସ तोर कौन कथा शुणा को प्रस्तुत नुहे। प्लीज बापा प्लीज मोदा बुझे चेष्टा कर पुराणा कथार पुनरावृत्ति ना कि शुण जगत मुझे झील को सिलेक्ट कर झील को तू बाहा बाध्य कि बापा झील देखी सिलेक्शन करने पूर्व मत पचरा कौन आपण उचित नाला कौन पर ते पचार सामंतराय वंशर बहु सिलेक्शन टा पुअर मर्जी उपरे हुए ना हुए बापा मान को इच्छा अनुसार बापा तमने तमने मोर को किसी स्वाधीनता नहीं। व्हाट स्वाधीनता? स्वाधीनता रा माने कोन स्वेच्छाचारिता? स्वाधीनता रा अर्थ कोन बापा मान को डिसीजन को डीसी ओबे करबा? किंतु किंतु बापा आपण कथा मु डिसीब कोले केते बळे मु तो मो मनर कथा कहबो को चाहू छी। कोन तो कहबो चाहू छु जो कथा कहि कहि बोली आज पर्यंत कही पारी हेले आज ये नेड़ीगुड़ कहणी को बही गला मुझे बाध्य होपा सतकथ गोटे झील को भल पाँच बापा जग आप कहतु केमी तो केमी मना करी केमी कह तुम बाहर पारे केमी बापा केमी कह जो झील को देख पसंद कर सारी जहाँ को ये घर को बहु कर निष्पत्ति नहीं सारी तू कह मु कौन करी कौन पकई छेप को पुण थे ढोकबी बापा शुण जगत ये सुखनाथ सामंतराय थे डिसीसन नहीं माने ता डिसीसन से केबे ओहरी जाई परिबो नी बापा दरकार पड़े से आत्महत्या कर देव नहीं बापा आप समिति कहतनी आप जो कहे मुझे बाहर बापा मुझे निश्चय मैरेज करी निश्चय मैरेज कर अरे जगत जगत अरे मो कथा टिके सुन जगत ओ माय गॉड हे जगत रो इच्छा विरुद्ध रे बाघरटा हे गले जदी ता दाम्पत्य जीवन रे झड़ उठे हां कोन करबी मु ये परिस्थिति रे मु कोन करबी केमिति ताकू मु बुझैबी केमिति ता निज इच्छा रे से बाहा हवा को राज्य हो मु किछि चिंता भी करि परबी कौन करी कौन करी आगे नमस्कार नमस्कार आगे नमस्कार हाँ अरे माँ तमने तोर बाहाघर सरी जाई छी? हाँ मौसा मु आपन कहि थिल ना ए 15 दिन भीतर मो बाहाघर हबो आ ये हो चंती मो स्वामी ज्योति रंजन पटनायक ज्योति एंड प्रीति कंस्ट्रक्शन कंपनी रो एमडी ज्योति एंड प्रीति कंस्ट्रक्शन कंपनी रो एमडी होचुंती आपण आज्ञा त माने मो पुओ जगत आपण को कंपनी रे हां आज्ञा आपण को पुओ जगत मोर भुवनेश्वर ब्रांच रे जने सीनियर अकाउंटेंट अरे की भाग्य मोर आपण को परी लोकों को पाद मोखरे पड़ीची याठरो बड़ कथा कोन होछ आज्ञा हां हला आपण इ बसंतु मु जगत को डाकी दउ आज्ञा बसंतु आज्ञा जगत जगत अरे देखी आसल आम घर को किए आसी जगत लता जगत को सामना करने एजक प्रस्तुत करनी कारण सी जो तुमको ए बेस देखिबो नहीं मोर क्या देखा ना कि आवश्यक नहीं मोर कि आवश्यक नहीं सर आपण आम घर नमस्कार सर नमस्कार कौन आउ कर बारंबार फोन कलापर भी तुम स्विच ऑफ नहीं सर कथा कौन कि मो मोबाइलटा कालीठू चोरी है तो एनीवे तुम्हें गोटे काम कर आज्ञा आम कलकाटा ब्रांच मिस्टर पाल देखा कर डॉक्यूमेंट्स गोटे कॉपी मो पाक ईमेल करदेव हेले सर ये गोटे सामान्य काम पे आपण को आम घर को आसा पड़ा को गोटे पियन हाथ में पठे हाँ हाँ पठे पार
କିନ୍ତୁ ମୁଁ ଯେତେବେଳେ ହନିମୁନ୍ କରିବା ପାଇଁ ଏଇ ରାସ୍ତା ଦେଇ ଯାଉଥିଲି, ତେଣୁ ବାଧ୍ୟ ହୋଇ ଚାଲି ଆସିଲି। ସାର୍, ତମେ ତମେ ଆପଣ ଆଉ ଥରେ ମ୍ୟାରେଜ୍ କରିଛନ୍ତି? ହଁ, ଅବଶ୍ୟ କଥାଟା ତମକୁ ଜଣେଇ ପାରିଲିନି, ସେଥିପାଇଁ ମୁଁ ଦୁଃଖିତ। କ'ଣ ଆଉ କରିଥାନ୍ତି, ବିପତ୍ନିକ ଭାବେ କେତେଦିନ ଆଉ ରହିଥାନ୍ତି, ସେଇଥିପାଇଁ ବାଧ୍ୟ ହୋଇ ମ୍ୟାରେଜ୍ କଲି। ଆଉ ଏଇ ହେଉଛନ୍ତି ମୋ ମିସେସ୍। ଆଜ୍ଞା, ନମସ୍କାର। ନମସ୍କାର। ଲତା, ତା ମାନେ ତମେ ଲତାକୁ ଚିହ୍ନିଛ ନା କ'ଣ? ନାଇଁ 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 ସାର୍, କଥା କ'ଣ କି ମାନେ ମ୍ୟାଡ଼ାମଙ୍କ ଡ୍ୟାନ୍ସ ଥରେ ଯେ ଷ୍ଟେଜରେ ଦେଖିଛି ନା। ଓ, ଗୁଡ୍, ଭେରି ଗୁଡ୍। ଆଉ ଜଗତ, ମୋ ମ୍ୟାଡ଼ାମ କେମିତି ଲାଗୁଛନ୍ତି? ହଁ, ନା ନାଇଁ, ଭଲ ଭଲ, ବହୁତ ଭଲ ସାର୍। ହଁ ଜଗତ, ମୁଁ ଶୁଣୁଛି ତମର ବୋଧେ ନିକଟ ଭବିଷ୍ୟତରେ ମ୍ୟାରେଜ୍ ହେବାକୁ ଯାଉଛି। ହଁ ସାର୍। ମୁଁ ଆଶା କରୁଛି ମ୍ୟାଡ଼ାମଠୁ ଖୁବ୍ ସୁନ୍ଦର ଝିଅ ତମ ଲାଇଫ୍ ପାର୍ଟନର ହୁଅନ୍ତୁ। ଲତା, ଗୋଟେ ଅର୍ଜେଣ୍ଟ ଫୋନ୍ ଆସିଲାଣି, ମୁଁ ଦୁଇ ମିନିଟ୍ ପାଇଁ ବାହାରୁ ଆସୁଛି। ଆରେ, ଇଏ ଜଗତ ମୋ କମ୍ପାନୀର ଜଣେ ସିନିୟର ଆକାଉଣ୍ଟାଣ୍ଟ, ତେଣୁ ଆଦୌ ଚିନ୍ତା କରିବାର ନାହିଁ। ହି ଇଜ୍ ଫେଥଫୁଲ୍ ଟୁ ମି। ଆରେ, ସିଏ ତମ ପାଖରେ ଅଛି ମାନେ ତମେ ଆଦୌ ବୋର୍ ଫିଲ୍ କରିବନି, ହେଲା? ହ୍ୟାଲୋ। ହଁ, ଲତା ମ୍ୟାଡ଼ମ, ବା ଏତେ ରଙ୍ଗ, ଏତେ ରୂପ ତମର ଥିଲା। ଆରେ, ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, ହେଲେ କ'ଣ କର, ତମେ ମୋର ସବୁ ସ୍ୱପ୍ନକୁ ଭାଙ୍ଗି ନେଉଛି, ସାକାର କରିଦେଲ। ଶେଷରେ ଶେଷରେ ମୋତେ ଭୁଲି ଯାଇ ତମେ ଆଉ ଜଣକୁ ମ୍ୟାରେଜ୍ କରିପାରିଲ। ହଁ, ମୁଁ ମ୍ୟାରେଜ୍ କରିଛି, ଆଉ କିଛି କହିବାର ଅଛି? କ'ଣ କହିଲ, କ'ଣ କହିଲ ତମେ? ମୋର କିଛି କହିବାର ନାହିଁ, କିଛି କହିବାର ନାହିଁ ମୋର। ତାହେଲେ ଆମର ଏତେ ଦିନର ଭଲ ପାଇବା, ଆମର ସ୍ମୃତି, ଅନୁଭୂତି, ଏସବୁ କ'ଣ ମିଛ ଥିଲା? ସେ ସ୍ମୃତି ଆଉ ଅନୁଭୂତିକୁ ଚାପଠାରେ ମୁଁ କେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ମୋର ଦେହ ମନ ବୋଲି କିଛି ନାହିଁ, ମୋର ଭବିଷ୍ୟତ ନାହିଁ। ମୋ ଭବିଷ୍ୟତ ପାଇଁ ମୋ ସାନ ଭାଇର ଭବିଷ୍ୟତ ଛାରଖାର ହେଇଯିବ। ମୋ ସୁଖ ପାଇଁ ଆଉ କାହାର ସ୍ତ୍ରୀ ହବାର ଅଧିକାର କ'ଣ ମୋର ନାହିଁ? ସ୍ତ୍ରୀ ଆଉ କାହାର ସ୍ତ୍ରୀ ହବାର ଯୋଗ୍ୟତା ତମ ପରି ଗୋଟେ ପ୍ରଷ୍ଟିଚ୍ୟୁଟ୍ ଅଛି। ମାଇଣ୍ଡ ୟୋର ଲାଙ୍ଗୁଏଜ୍, ତମେ ଭୁଲି ଯାଉନି ଯେ ତମେ ଯେଉଁ କମ୍ପାନୀରେ ଚାକିରି କରିଛ ସେଇ କମ୍ପାନୀର ମାଲିକର ସାମ୍ନା ଠିଆ ହେଇ ତମେ କଥାବାର୍ତ୍ତା କରୁଛ। ଆଉ ମୁଁ ଚାହିଁବି ତ ପାଞ୍ଚ ମିନିଟ୍ ଭିତରେ ତମ ଚାକିରି ନଥିବ। ଆରେ, ତମେ କ'ଣ ଭାବୁଛ, ଏ ଜଗତ ସମୁଦ୍ରରେ ଚାକିରି ନ କଲେ ବଞ୍ଚିପାରିବନି? ଆରେ, ଏବେ ବି ବାପାଙ୍କ ଫାର୍ମ ହାଉସ୍ରେ ଶହେ ଲୋକ କାମ କରୁଛନ୍ତି। କେବଳ ଗୋଟାଏ ଟାଇମ୍ ପାସ୍ ପାଇଁ, ଗୋଟାଏ ଏନ୍ଗେଜମେଣ୍ଟ ପାଇଁ ମୁଁ ଚାକିରି କରୁଛି। ଠିକ୍ ଅଛି, ଠିକ୍ ଅଛି ଲତା, ଯଦି ତମେ ମୋତେ ଭୁଲ ଯାଇ ଆଉ କାହାକୁ ମ୍ୟାରେଜ୍ କରିପାରିଲ, ମୁଁ ପାରିବିନି କାହିଁକି? ମୁଁ ବି ତମ ଆଖି ଆଗରେ ନିଶ୍ଚୟ ମ୍ୟାରେଜ୍ କରିବି। ୟେସ୍, ଆଇ ମଷ୍ଟ। ସହେ ଜନମ ତୋରି ସାଥିରେ ବାନ୍ଧିବି ପ୍ରେମ ବନ୍ଧନ ତୋତେ ଛାଡ଼ିକି ବି ରହି ପାରିବି ସାଥୀ ଥିବି ସାରା ଜୀବନ। ମୁଁ ଠିକ ଏଇଆ ଚାହୁଁଥିଲି ଜଗତ, ବାଟ ଥାଇ ବେଳେ ବେଳେ ମିଳେ ନା ଠିକଣା କଣ୍ଟାରେ ତ ଭରି
ଫୁଲର ଗଣା ତୁମର ସେତେ ସ୍ମୃତି ଅନୁଭୂତି ଯାହା କା ଯାଅ ସାମୁତ୍ରାଏ ତ ଛାତି ଭିତରେ ସାଇତି ରଖିଥିଲା ନେଇ ଯାଅ ସବୁ ଚାଲି ଯାଅ ଏଠୁ ଚାଲି ଯାଅ ସମ୍ପର୍କ ଟା ଲାଗେ ଖାଲି ସତେ ଅବା ମରୁ ବାଲି ସରି ସରି ଯାଉଥାଏ ସରି ସରି ଯାଉଥାଏ ପ୍ରେମର ସପନ ଲୁହରେ ଶେଷ ଆଖିର ସପନ ଲୁହରେ ଶେଷ ଆଖିର ସପନ ଲୁହରେ ଶେଷ ଲୁହରେ ଶେଷ ଆଖିର ମୋ ସାଙ୍ଗରେ ଆମ ଘରକୁ ଆପଣଙ୍କ ଘରକୁ କୋଉ ପରିଚୟ ନେଇ ମୁଁ ଯିବି? ଯୋଉ ପରିଚୟ ନେଇ ଗଲେ ଏ ସମାଜରେ ତମ ମୁଣ୍ଡଟେ କି ବାଟ ଚାଲିପାରିବ? ଯୋଉ ପରିଚୟ ନେଇ ଗଲେ କେହି ତମକୁ ଆଙ୍ଗୁଠି ଉଠେଇ କଥା କହିବାକୁ ସାହସ କରିବେନି। ମୋ ଭଉଣୀର ପରିଚୟ ନେଇ ତମେ ଯିବ? ଆମର ଏ ଭାଇ ଭଉଣୀର ସମ୍ପର୍କ ସମାଜ କେବେ ଗ୍ରହଣ କରିବ? କାହିଁକି ଗ୍ରହଣ କରିବେନି? ନାରୀ ଆଉ ପୁରୁଷ ଭିତରେ ଥିବା ସମ୍ପର୍କ କ'ଣ କେବଳ ସ୍ୱାମୀ ସ୍ତ୍ରୀ ଭିତରେ ସୀମାବଦ୍ଧ? ସେମାନଙ୍କ ଭିତରେ ଆଉ କ'ଣ କିଛି ସମ୍ପର୍କ ସୃଷ୍ଟି ହେଇପାରିବନି? ମୁଁ କ'ଣ ତମ ଭାଇ ହେଇପାରିବିନି? ବାବୁ ନୁହଁ, ଭାଇ ଡାକ। ଆରେ ଥରେ ଭାଇ ବୋଲି ଡାକ। ଜଗତ ଆପଣମାନଙ୍କୁ ଏଠି ଏକା ଏକା ଛାଡ଼ି ଦେଇ କୁଆଡ଼େ ଚାଲିଗଲା କି? ନାଇଁ ନାଇଁ, ମୁଁ ତାକୁ ଗୋଟେ ଅର୍ଜେଣ୍ଟ କାମ ଟିକେ ବାହାରକୁ ପଠେଇଛି, ତ ତା ଛଡ଼ା ବର୍ତ୍ତମାନ ଆମକୁ ଏୟାରପୋର୍ଟ ଯିବାକୁ ହବ, ଆମର ଫ୍ଲାଇଟ୍ ଟାଇମ୍ ହେଇଗଲାଣି। ହେଲେ ଆଜ୍ଞା, ଆପଣ ଏମିତି ଖାଲି ଖାଲି ଚାଲିଯିବାଟା? ଆଜି ସିନା ଚାଲି ଯାଉଛ, ହେଲେ ଜିତା ଏ ଘରକୁ ବୋହି ଆସିଲା ପରେ ଆମେ ତ ବାରମ୍ବାର ଏଠି ଆସୁ। ମଉସା ନମସ୍କାର, ଆପଣ ବାହାଘର ପାଇଁ ଖୁବ୍ ଶୀଘ୍ର ବ୍ୟବସ୍ଥା କରନ୍ତୁ। ଠିକ୍ ଅଛି ମା, ଠିକ୍। ଆସୁ ମଉସା। ସେଦିନ ଏ ବଡ଼ ଭଉଣୀର ବାହାଘର ଖୁବ୍ ଶୀଘ୍ର କରିବା ପାଇଁ ମୁଁ ଏମାନଙ୍କୁ ବାଧ୍ୟ କରୁଥିଲି, ହେଲେ ଏମାନେ ଆଜି ମୋତେ ବାଧ୍ୟ କରୁଛନ୍ତି ଖୁବ୍ ଶୀଘ୍ର ବାହାଘର କରିବା ପାଇଁ। ହେଲେ ମୁଁ କ'ଣ କରିବି? ଜଗତରେ ବାହାଘରେ ରାଜି ନ ହେବା ପର୍ଯ୍ୟନ୍ତ ମୁଁ ଆଉ କ'ଣ କରିପାରିବି? ଏ ବାହାଘର ପାଇଁ ମୁଁ ରାଜି ବାପା। ଆପଣଙ୍କ ନିଷ୍ପତ୍ତି ଉପରେ ମୁଁ ଟିକେ ବି ଆପତ୍ତି କରିବିନି। ଜଗତ, ଆରେ ତୁ ସତ କହୁଛୁ? ପିଲାଦିନୁ ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କେବେ ମିଛ କହିନି ବାପା। ଆଜି ଆଜି ପୁଣି ମିଛ କହିବି କାହିଁକି? ହେଲେ ଜଗତ, ତୁ ଯେଉଁ ଝିଅଟାକୁ ଭଲ ପାଉଥିଲୁ, ସେ ଝିଅ ମୋ ସହିତ ଚିଟ୍ କରିଛି ବାପା। ସେ ଝିଅ ମୋ ସହିତ ପ୍ରତାରଣା କରିଛି, ତାହା ସହିତ ମୋର କିଛି ବି ସମ୍ପର୍କ ନାହିଁ। ସତ କଥା ହେଉଛି, ସେ ଝିଅ ମୋ ପାଇଁ ମରିଯାଇଛି। ଜଗତ, ମରିଯାଇଛି ସେଇ ଜଗତ। ଆରେ ମୋ କଥା ଟିକେ ଶୁଣ ଜଗତ। ଆରେ ହେ ଜଗତ, ଆଃ
ସେଟ୍ ବହୁତ ଲେଟ୍ ହେଇଗଲାଣି। ବନି କେତେବେଳେ ଯେ ତାଙ୍କ ଡ୍ୟାଣ୍ଡକୁ ନେଇ ଏଠିକି ଆସିବେ। ନମସ୍କାର ଅଙ୍କଲ। ନମସ୍କାର ଅଙ୍କଲ। ଆପଣ କିନ୍ତୁ ଆସିବା ପାଇଁ ବହୁତ ଲେଟ୍ କରିଦେଲେ। ନାଇଁ ନାଇଁ ମୋର ଲେଟ୍ ହେଇନି, ବଢ଼ିର ଲେଟ୍ ହେଲା। ସେ ତମ ଘରକୁ ଆସିବ ବୋଲି ଲାଙ୍ଗା ପିନ୍ଧିବ କି ଶାଢ଼ୀ ପିନ୍ଧିବ, ଶାଢ଼ୀ ପିନ୍ଧିବ କି ଲାଙ୍ଗା ପିନ୍ଧିବ, ଏଇଟାକୁ ଡିସାଇଡ୍ କରୁ କରୁ ତାର ଘଣ୍ଟାଏ ଲେଟ୍ ହେଇଗଲା। ମିଛ କଥା, ମାତ୍ର ତ ଅଧ ଘଣ୍ଟା ନା। ହଁ ହେଲା, ଅଧ ଘଣ୍ଟା ଡେରି ହେଇଛି ନା ନାହିଁ। ହଁ ତମେ ଗଲ, ତମ ବଡ଼ ଭାଇଙ୍କି ଟିକେ ଡାକିଦେବ। ହଁ ଅଙ୍କଲ ଆପଣ ଏଇଠି ବସିଥାନ୍ତୁ, ମୋ ଭାଇଙ୍କି ସାଙ୍ଗେ ସାଙ୍ଗେ ଡାକିଦେବି। ଆପଣ ଏଇଠି ବସିଥାନ୍ତୁ। ଯା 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 ଯା। କ'ଣ ହେଲା? ନାଇଁ ଅଙ୍କଲ, ମାନେ ମୁଁ କ'ଣ କହୁଥିଲି କି, ବହ୍ନି ମୋ ସାଙ୍ଗରେ ଆସି ଆମ ଘର ଟିକେ ବୁଲିକି ଦେଖିଦେଲେ ହୁଅନ୍ତାନି? ହଁ ଯାଉ, ମୁଁ ଯିବି ଡାଡି। ହଁ ଯା, ଦେଖିଆ ଯିବୁ, କ'ଣ ହେଲା, ଅସୁବିଧା କ'ଣ ହେଲା? ଓକେ ଯା ଯା ଯା। ଜ୍ୟୋତିରଞ୍ଜନ ପଟ୍ଟନାୟକ, ସେଦିନର ସେ କଥାଟା ମୁଁ ଏପର୍ଯ୍ୟନ୍ତ ଭୁଲିପାରିନି, କି ମଲା ପର୍ଯ୍ୟନ୍ତ ମୁଁ ଭୁଲିପାରିବିନି। ତୋର ସେ କଥାଗୁଡ଼ାକ ମୋ ଛାତିରେ କଣ୍ଟା ଫୁଟିଲା ପରି ଲାଗୁଛି। ହେଲେ ଆଜି ଆଜ୍ଞା ନମସ୍କାର। ନମସ୍କାର ନମସ୍କାର ନମସ୍କାର। ତମେ ପୁଣି ଏଠି କାହିଁକି ଆସିଛ? ମୁଁ ଆସିଛି ଏଠି ବନ୍ଧୁ ଯୋଡ଼ିବା ପାଇଁ। ମାନେ କ'ଣ କଥାଟାକୁ ନ ଜାଣିଲା ଭଳିଆ ପଚାରୁଛ? ହଁ ତମେ ପରା ତୁମ ସାନ ଭାଇ ହାତରେ ଖବର ପଠେଇଥିଲ, ମୁଁ ଆସିଛି ତୁମ ସାନ ଭାଇ ସହିତ ମୋ ଝିଅ ବଣ୍ଢିର ବାହାଘର କଥା ଫାଇନାଲ କରିବା ପାଇଁ। ଆଇ ସି, ତମେ ତାହେଲେ ବଣ୍ଢିର ବାପା, ଏନି ଡାଉଟ୍? କିନ୍ତୁ ମୋ ଭାଇକି ଫସେଇବା ପାଇଁ ତମେ ଯେଉଁ ଜାଲ ବିଛେଇଛ, ସେଥିରେ ତମେ କେବେ ବି ସକ୍ସେସ ହେଇପାରିବନି। ଭୁଜଙ୍ଗ ବଢ଼ିଆ ସିଂ, ଭୁଲ କହିଲ ଜ୍ୟୋତିରଞ୍ଜନ, ଜାଲଟା ମୁଁ ବିଛେଇ ନଥିଲି, ବରଂ ମୋ ଝିଅର ପ୍ରେମ ଜାଲରେ ତମ ଭାଇଟା ଆପେ ଆପେ ଛନ୍ଦି ହେଇଯାଇଛି। ତେଣୁ ଯେତେ ଶୀଘ୍ର ବାହାଘର କରିଦେବା, ଆମେ ଦୁଇ ଜଣ ପାଇଁ ମଙ୍ଗଳ ହବ। ଇମ୍ପସିବୁଲ। ବାହାଘର ବାହାଘର କରିବାର ଯୋଗ୍ୟତା ତମର ଅଛି? ମୋ ସହିତ ବନ୍ଧୁ ବାନ୍ଧିବାକୁ ହେଲେ ତମକୁ ସାତ ଜନ୍ମ ଅପେକ୍ଷା କରିବାକୁ ପଡ଼ିବ ଭୁଜଙ୍ଗ ବଳିଆର ସିଂ। ଆହୁରି ବି ଗୋଟାଏ କଥା ମନେ ରଖ, ଆକାଶରେ ଜନ୍ମ ଧରିବାକୁ ହାତ ବଢ଼ିବା ପୂର୍ବରୁ ପ୍ରଥମେ ନିଜର ଉଚ୍ଚତାରେ ମାପି ନେବା ଦରକାର। ସେ ଷ୍ଟାଣ୍ଡାର୍ଡ ତମର ଅଛି? ମୁଁ ପଚାରୁଛି ବାହାଘରରେ ତମେ ରାଜି ନା ନାହିଁ? ବାହାଘର ତମ ଭଳି ଗୋଟେ ଚିଟ୍ ଥାର୍ଡ ଗ୍ରେଡ୍ ଲୋକ ସହିତ? କ୍ଷମା ମାଗି ନଉଛି। କଥା କ'ଣ କି, ଅନେକ ଦିନ ଆଗରୁ ବିଜନେସ ବାବଦରେ ଜ୍ୟୋତି ବାବୁଙ୍କ ଶରୀରରେ ମୋର ଟିକେ ମତାନ୍ତର ଥିବାରୁ ଏମିତି ଜଣେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ତା ଛଡ଼ା ଯେ କଥା ମୁଁ ତା ସହିତ କଥାବାର୍ତ୍ତା କଲେ ସବୁ ଫାଇନାଲ ହେଇଯିବ ନାକି? ତା ଛଡ଼ା ପ୍ରୀତି ଯେତେବେଳେ କ୍ଷମା ମାଗିଲେଣି, ମୁଁ ସବୁ ସହିପାରେ, କିନ୍ତୁ ଆପଣଙ୍କୁ କିଏ ଛୋଟ କରି କହିଦେବ ଏ କଥା ମୁଁ ଜମା ସହିପାରିବିନି। ଆଉ ତମେ ବି ତମ ଭାଇଙ୍କୁ କହିଦିଅ ପ୍ରୀତି, ମାଇ ନେମ୍ ଇଜ୍ ଜୀବନୀ। ସେ ଚାହିଁଲେ ସମସ୍ତେ ଜଳିବେ, ଆଉ ତାକୁ ଛୁଇଁଲେ ମରିବେ। ଦେଖ ଦେଖ ବନି ବନି ମୋ କଥା ଟିକେ ଶୁଣ, ଦେଖ ପ୍ଲିଜ।
प्लीज बनी प्लीज भाई आपण ये कौन कले मो जहां करछ ठीक करछ ठीक करछ दी जने भद्र लोक को घर भीतर को डाकेनी भद्र लोक कहा को तू भद्र लोक बोल कहचो ए भुजंग बड़िया सिंह की अरे सीटा को चीट सीटा को हार्डकोर क्रिमिनल जे की हम कंपनी लक्ष लक्ष टका हड़प करछ मो मानुछ भाई मानुछ मु भुजंग बड़िया सिंह जे अमनिष हे पारि थांती किंतु तांको झियो जे अमनिष हबो यार त किछि माने नहीं अरे जहा बापरो चरित्र नहीं संस्कार नहीं परंपरा नहीं ता झियो जे सुगृहिणी हबो ए कथा तू केमे चिंता करछु ता छड़ा लिंब गछर फळिथिबा फळता केबे मिठा हे परनी रे किंतु सेई निंब गछर तो पड़ी सुगंधमय चंदनर सृष्टि हेते ये कथा को आपण कोन फांकी दे परिबे किंतु मो निष्पत्ति नै छि माने बन्नी सहित तो बाघर हे परिबनी सात जन्म बीती गले भी एईटा केबे भी हे परिबनी मु भी आपण को कहि रखि छि भाई ये जन्म रे मु जदि कहा को विवाह करबी ताहले से जण को होची बन्नी पूर्व सूर्य पश्चिम रे होइले भी एईटा केबे भी संभव हे परिबनी नो नमन ताहले ताहले मु सुसाइड कर देबी भाई चुप हां भाई हां बाध्य ही मत आजी आपण अबाध्य होगा पड़ू आउ नीलोजक मुहर मत आज कह पड़ी जे पन्नी की बाहर ना मु बची पारि भाई मरीजी मरीज ना तू सेम कहनी तोर जो किसी जाए तोर बड़ भाईटा बचीब केमी ए रंजु तो भाजटा मरीगला मु परे केवल तो मो को चाह बची रही आज आज तोर जो किसी मु नहीं रंजु कि दरकार नहीं चली जाऊ मो मान सम्मान तले मिसी जाऊ ए धन संपत्ति कोठा कंपनी किसी मोर आवश्यक नहीं अरे तू जा रंजु से मन कहीदे बनी सहित तो बाघर हम अरे मु तो बाघर करी यस जा खबरटा जन दे जा भाई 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 घर को बरजात्री आसला बेले सिना बरजात्री माने नाच कूद करती हले झीओटा को घर विदा कला बेले एमते कोन के खुशी रे नाचे मो आजे घर चली जाऊ छु बोलले तो बहुत खुशी ना ओ जाने जे तो बहुत खुशी हां खुशी है बिनी अरे जीवन रो द्वितीय पहाच को उठु छु भौणी ता जीवन रो प्रमोशन हेची एतरो नुआ संग नुआ परिवेश नुआ घर नाय नुआ लाइफ नुआ रिस्क रो अनेक किछ खुशी लगे नहीं मत मो सुना भी एथर सुख से संसार कर मुहर हस फुट खुशी लगे नहीं मत अरे तू मो पाख दूरे गले कौन ते हम देखी तो पारे कौन है मो सुना भी एथर मत का कांद लगे मुझे खुशी एक्टिंग कर नाच गीत करी तू एम कांदे मो छाती फाटी ला बंदी मत से लगे मो बोर थी कादुच तहरी मुहरे मु बोर मुह को देखु ला बंदी तू चलीगला निश्चय जी तमें दिज मत न डाकिले भी तम घर को निश्चय जी हाँ चल प्रीति बरकंदिया विदा हो आसो
ଶୁଣିବିନି। ଜିତାପା ମୋ ଅପା ନ ଫେରିବା ଯାଏ ମୁଁ ପାଣି ଡବାଇ ବି ଶୋଇବିନି। ହେଲେ ଜିତାପା ଏମିତି ନ ଖାଇ ନ ପିଇ ବ୍ୟସ୍ତ ହେଲେ ଅପା ବ୍ୟସ୍ତ ହେବିନି, ବ୍ୟସ୍ତ ହେବିନି। ମୁଁ ସିଏ କେବଳ ମୋ ଭଉଣୀ ନୁହଁ, ମୋ ବାପା ମା ସବୁ କିଛି। ଜିତାପା ମୋ ଜୀବନ ସିଏ, ଆଜିକି 15 ଦିନ ହେଲା ସିଏ କୁଆଡ଼େ ଯାଇଛି, ତାର ଖୋଜ ଖବର କିଛି ବି ନାହିଁ। ଶୁଣ, 2 ଦିନ ହେଲା ସେ କିଛି ଖାଇନି, ଖାଲି କାନ୍ଦୁଛି। ମୁଁ କ'ଣ ଖାଇବାକୁ ନେଇ ଆସୁଛି ତାକୁ ଟିକେ ବୁଝେଇବା ଯାଇ କହିଦେବ। ଏଣୁ ସେ ଦହି ଖାଇବାକୁ ଟିକେ ଭଲ ପାଏ, ତା ଦହି ଟିକେ ମାମୁଁ କ'ଣ କହ, ତମେ ଟିକେ ମୋ ସାଙ୍ଗରେ ଚାଲ, ମୁଁ ସତ କହୁଛି ମୋ ଅପାକୁ ନ ପାଇଲେ ମୁଁ ମରିଯିବି। ନମସ୍କାର ଆଜ୍ଞା। ନମସ୍କାର, ଆପଣ କୁଆଡ଼େ ଆସିଛନ୍ତି? ହଁ, ସେ କଥା ତ ମୁଁ କହିବି ନିଶ୍ଚୟ, ହେଲେ ଜିତା ଏମିତି କାନ୍ଦୁଛି କାହିଁକି? ଆଉ କାନ୍ଦିବନି କ'ଣ ହସିବ, ତା ବଡ଼ ଭଉଣୀଟା 15 ଦିନ ହେଲା କୁଆଡ଼େ ଯାଇଛି, ତାର ପତା ମିଳୁନି। ତା ମାନେ ଲତା ଘରେ କାହାରିକୁ କିଛି ନ ଜଣେଇ ବାହା ହେଇ ଚାଲିଗଲା? କ'ଣ ହେଲା, ମୋ ଅପା ବାହା ହେଇଯାଇଛି? ହଁ ରେ ମା, ତୋ ଅପା ଖୁବ୍ ବଡ଼ ଘରେ ବାହା ହେଇଛି, ତା ସ୍ୱାମୀକି ନେଇ ସେ ଆମ ଘରକୁ ଆସିଥିଲା, ଆଉ ତୋ ବାହାଘରକୁ ଆସି ପହଞ୍ଚିବ ବୋଲି ସେ ମୋତେ କହିଯାଇଛି। ବାବୁ ଗାଲୁ ପେଲେ କୋଉ ଜାଗା ମିଳିଲାନି, ଏଇଠିକି ଚାଲି ଆଇଲ? ମୋ ଭାଣିଟା ବାହା ହେଇ ଚାଲିଗଲା, ମୁଁ ଜାଣିପାରିଲିନି। ଆଜ୍ଞା, ମୋ କଥା ଗୋଟେ ବିଶ୍ୱାସ କରନ୍ତୁ, ସ୍ୱୟଂ ଭଗବାନ କଥା କହିଲେ ମୁଁ ବିଶ୍ୱାସ କରିବିନି। ମୋ ବାପା ମତେ ନ ଜଣେ ସେ କେବେ ବି ବାହା ହେଇପାରିବନି, ଆପଣ ମିଛ କଥା କହୁଛନ୍ତି। ହଉ ଠିକ୍ ଅଛି, ଯଦି ମୁଁ ମିଛ କହୁଛି ତାହେଲେ ସେ ଯୋଉଠି ବାହା ହେଇଛି ମୁଁ ତମମାନଙ୍କୁ ସେଠିକି ନେଇଗଲେ କଥାଟା ସତ କି ମିଛ ବଳେ ଜଣା ପଡ଼ିଯିବ। ହଁ, ମୁଁ ଏବେ ଯିବି, ଚାଲ ଚାଲ ଚାଲ। ଠିକ୍ ଟାଇମ୍ରେ ଫୋନ୍ ଆସିଗଲା। ହ୍ୟାଲୋ ହ୍ୟାଲୋ, ହଁ ଆ ଦଣ୍ଠା କବିରାଜ ଦୁର୍ଦ୍ଦାନ୍ତ ଜ୍ୟୋତିଷ ଭୂତନାଥ କହୁଛି। ହଁ, ଜିତାକୁ ଦେବି ଏଇନେ। ହ୍ୟାଲୋ ଅପା, ଅପା ତୁ କୋଉଠି? କ'ଣ ହେଲା, ତୋର ବାହାଘର ସରିଯାଇଛି? ଆଜ୍ଞା, ତୋ ବାହାଘର ହେଇଗଲେ ଆମେ କେହି ବି ଜାଣିପାରିଲୁନି, ଆମେ ତୋ ସାଙ୍ଗରେ କେହି ବି କଥା ହେବୁନି। ଆଚ୍ଛା କହିଲୁ ତୁ କାହାକୁ ବାହା? କ'ଣ ହେଲା, ମାମୁଁକୁ ଦେବି? ହଉ ହଉ ମାମୁଁ, ଅପା କଥା ହେବନି, କଥା ହେବି। ହ୍ୟାଲୋ, ହଁ ଆ ଗଲା ତ ଗୋଡ଼ ଧରି ପକେଇଲେ ମୁଁ ସ୍ୱର୍ଗକୁ ଚାଲିଯିବି। ହଇ ଲୋ ଚାଣ୍ଡାଳୀ, ତୁ ଯାହାକୁ ଭଲ ପାଉଥିଲୁ ମୋତେ କହିଦେଲେ କ'ଣ, ମୁଁ ମନା କରିଦେଇଥାନ୍ତି? ଆ କ'ଣ ତୁ କଲୁ କହନି। ହଉ ହଉ, ତୁ କେବେ ଆସିବୁ କହିଲୁ? ହଁ ଆ ତୋର ତ ବାହାଘର ସରିଗଲା, ଆଉ ଜିତାର ବାହାଘର ହୁଅନ୍ତାନି। ହଁ ହଁ ହଁ, ଫୋନ୍ ନବୁ ହେଲା। ଆଜ୍ଞା, ଏଥର ମୋ କଥା ଆପଣଙ୍କର ବିଶ୍ୱାସ ହେଲା ତ? ଭାଣିଟା କହିବାରୁ ସିନା। ହଉ ଛାଡ଼, ଆପଣ କାହିଁକି ଆସିଥିଲେ କୁହନ୍ତୁ। ମୁଁ ଆସିଛି ଜିତାକୁ ମୋ ଘରକୁ ବୋହୁ କରି ନେବି ବୋଲି। ନଉନାହାନ୍ତି, କିଏ ମନା କରୁଛି? ବଡ଼ ଭଣ୍ଡାର ବାହାଘର ହେଇନଥିଲା ବୋଲି ମୁଁ କୁନ୍ଥଉଥିଲି। ଆଜ୍ଞା ଆଜ୍ଞା, ବାହାଘର କରି ନେଇ ଯାଉ। ମାମୁଁ ମୋ ଟିକେ କାମ ଅଛି, ମୁଁ ଆସିଛି। ଆରେ ମା, ଟିକେ ଠିଆ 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 ମାରେ, ଟିକେ ତୋ ହାତ ଦେଖେଇଲୁ। ଲାଚ କାହିଁ କହୁଛ, ମୁଁ ବା ଠିଆ ହେଇଛି। ମା ଟିକେ ଆଙ୍ଗୁ ଦେଖି, କେତେ ସୁନ୍ଦର ଦେଖା ହେଉଛି ମାରେ। ଆଜିଠାରୁ ତୁ ମୋ ଘରର ବୋହୂ ହେଲୁ, ହେଲା। ସମୁଦି ହବା ଯେ, ହେଲେ ମୋ କହିବା କଥା କ'ଣ କି, ଆଗ କଳିଟା ପଛକୁ ରଖିବାଟା ଭାରି ଅସୁବିଧା। କହୁନାହାନ୍ତି ଯୌତୁକ? ଯୌତୁକ ବିନା ଯୌତୁକରେ କେଉଁଠି ଆଜିକାଲି ବାହାଘର ହେଉଛି? ଯୌତୁକ କାମଟା ଆଗେ ପକ୍କା କରିଦେବା ଦରକାର। ଯୌତୁକ କେତେ ନେବେ? କେତେ ଦେବେ କହୁନାହାନ୍ତି?
କୁହନ୍ତୁ ଗାଈଟିଏ ଦେବି ଆଉ କ'ଣ କାହିଁ ଗୋଟା ବାଛୁରୀ ଦେଉନା ତ ସୁଖନାଥ ବାବୁ ଆଜ୍ଞା ଆପଣ ତ ଜମିଦାର ଲୋକ କେତେ ଆପଣ ବାବୁ ଖାଇଯାଉଛନ୍ତି ନେଇଯାଉଛନ୍ତି କ'ଣ କହିବି ପାଞ୍ଚ ଖଣ୍ଡ ମୌଜାର ଲୋକମାନେ ଭାରି ପ୍ରଶଂସା କରୁଛନ୍ତି ଆଜ୍ଞା ମୁଁ ହେଲି ଗରିବ ଲୋକ ଜମିବାଡ଼ି ଗୁଣ୍ଠେ ନାହିଁ ଦୁଇଟା ଭାଣିଛି କେମିତି ଆଉ ବାହାଘର କରିବି ମନ୍ଦିରରେ ବାହାର କଲେ ଭଲ ହୁଅନ୍ତାନି ଦେଖନ୍ତୁ ଆଜ୍ଞା ଆପଣ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି ଆଜ୍ଞା ମୁଁ ଆପଣଙ୍କୁ କଥା ଦେଉଛି ଏ ବାହାଘରରେ ଆପଣଙ୍କୁ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିବାକୁ ହେବନି ଆଜ୍ଞା ଉଭୟ ପକ୍ଷର ଟଙ୍କା ମୁଁ ସବୁ ଖର୍ଚ୍ଚ କରିବି ଆଜ୍ଞା ଯେତେ ଟଙ୍କା ଏ ବାହାଘରରେ ଖର୍ଚ୍ଚ ହେବ ସେସବୁ ମୁଁ ଖର୍ଚ୍ଚ କରିବି ଭାଗ୍ୟରେ ପୁଣି ଏତେ ସୌଭାଗ୍ୟ ଲେଖା ଥିଲା ଯାହା ମୁଁ ଆଶା କରିନଥିଲି ତାଠୁ ଅନେକ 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 ବେଶୀ ହେଲେ ଯାହାଙ୍କ ପାଇଁ ଏ ସୌଭାଗ୍ୟ ମୁଁ ତ ତାଙ୍କୁ କେଉଁଠି ଦେଖିବାକୁ ପାଉନି ସେଦିନ ଫାର୍ମ ହାଉସ୍ରେ ଯାହା ଖୁବ୍ ନିକଟରୁ ତାଙ୍କ ସହିତ ଦେଖା ହେଇଥିଲା ହେଲେ ଏପର୍ଯ୍ୟନ୍ତ ମୋ ସହିତ ସେ ପଦବି କଥା ବି ହେଇନାହାନ୍ତି ନା ନା ମୁଁ ତାଙ୍କ ସାଙ୍ଗରେ ଜମା ବି କଥା ହେବିନି ଆଉ ସିଏ ଯେତେବେଳେ ମୋତେ ଆସି ବଳେ ବଳେ ପଚାରିବେ ମୁଁ ତାଙ୍କୁ କହିବି କ'ଣ କହିବି କ'ଣ କହିବି କ'ଣ କହିବି ମହୁ
পাখি যেতে পাখি স্বপ্ন পাখা পাখি হাজি সেতে আমার দুই মন ফর্মালিটি আদৌ মু চাহে না ফর্মালিটি কিন্তু বাসর রাতে স্বামীকে প্রণাম করা তো স্ত্রীর নিয়ম সে নীতি নিয়মকে মু অস্বীকার করুছি কিন্তু কাহেকি সে কথা বাপাঙ্কু পচারি বুঝি নেব মু তো নিজ ইচ্ছায় তোমাকে বা হইনি বেদি উপরে বসে অগ্নি ব্রাহ্মণকে সাক্ষী রাখি তুমি মতো বিবাহ করছ যেতবেলে সে বিবাহকে অস্বীকার করুছি কিন্তু কাহেকি কোন মোর অপরাধ অপরাধ কোন সে কথা বাপাঙ্কু পচারিব শুন কোনসি প্রকারে মু তোমাকে স্ত্রী বলে গ্রহণ করিবি নি প্রেম করি প্রতারিত হলা পরে আউ কার সময় হবার যোগ্যতা মু হারি সারিছি কোন কইলো তুমি মতে বিবাহ করিবা গুরে আউ কাকে ভালো পাউতিলো ভালো পাই ভুল করিতিলি মু বহুত বড় ভুল করিতিলি শুন তোমাকে থরে কইছি কোনসি প্রকারে মু তোমাকে স্ত্রী বলে গ্রহণ করিবি নি চলে যাও চলে যাও তুমি কেমিতে চলিছি বি তোমারি নারে শঙ্খা সুন্দর পিন্ধি সারা পরে তোমাকে ছাড়ি মো কুয়ারে বি যাই পারিবি নি সারা জীবন মো জীবন ডঙ্গা কু একা একা বাহি চলিবি হলে আউ কাহাকু ভালো পাইবার প্রশ্ন উঠুনি শুন তোমাকে চালি যাও মু আদু বাধ্য করুনি যদি তুমি এই ঘরে রহিব এ ঘর বই রহি পার কিন্তু মোঠু কেবে সমিত্ব আশা করিব না কেবেন হো তুমি সেমিতি কো কেবেন হো মো কথা রে কি শুনো শুনে যাও আরে শুনে যাও মো কথা শুনে হে ভগবান হে দুর্দশা দেখিয়া পাই মতে এত স্বপ্ন দেখাই দিল তাহলে স্বপ্ন দেখি মো গড় ভুল করিছি মো জীবনর সব স্বপ্ন কোন এমতি লুহই বহিছিব মতে কই দিও প্রভু কই দিও মতে কই দিও সপন তলু হাতে যাও আখি তলে সেই আখি থরে থরে লুহ খালি ঢালে বেড়ে বেড়ে এই ভাগ্য খুশি রে সায় ভাগ রবি ভরি
ଏଥର ମୋ ଲାଇନ୍ କ୍ଲିୟର। ଲତାପା ଚିତାପାଙ୍କର ବାହାଘର ସରିଗଲା, ସଳା ୟାପରେ ମୋ ପାଳି। ୟା ଭିତରେ ମୋ ବାପା ଯଦି କିଛି ଗୋଟେ ବ୍ୟବସ୍ଥା ମୋ ପାଇଁ ନ କରେ, ମୋ ନିଜ ବ୍ୟବସ୍ଥା ମୁଁ ନିଜେ କରିବି। କ'ଣ ଚିରୁ ଚିରୁ ଏ ଭାରି ବଡ ପାଟି କରୁଛୁ, ଡାକି ଡାକି ମୁଁ ଥକିଲାଣି, ତତେ କ'ଣ ଶୁଭୁନି? ଶୁଣିବି କ'ଣ ପାଇଁ ଶୁଣିବି? ମୋ ନା କ'ଣ କ'ଣ ସାରୁ ତୁ ମୋତେ ଶ୍ରଦ୍ଧାରେ ଚାରୁ କିମ୍ବା ଲତା ଡାକିଲେ ମୁଁ ଆରାମସେ ଶୁଣିବି, ତା ନ କରି ଏ ଚିରୁକୁଣି ପିତା ଶୁଣିବେ ନା ସବୁ କ'ଣ? ଓହୋ, ଅର୍ଥ ଏଇଆ ବୁଝିଲୁ, କ'ଣ ଭୂତ ନାଞ୍ଜି? ତୋ ବୋଉ ନା ହଉଛି ଡାଙ୍କିନି, ନାଞ୍ଜି ତୋ ନା ଚାରୁ ଲତା ହେଲେ ଲୋକ ପ୍ରେତ ମାନେ ରାଗିବେନି, ସେଇଥି ଲାଗି ମୁଁ ତତେ ଚିରୁକୁଣି ଡାକୁଛି। ଓହୋ, ଖାଲି ଖାଇ ଇଏ ନାଁରେ ଡାକିଲେ ମୋ ସାଙ୍ଗ ସାଥି ମୋତେ ଚିଠଉଛନ୍ତି। ହଉ ଯା, ଆଉ କହିବିନି ଯା। ମୋ ବାପା କୁହ କ'ଣ ପାଇଁ ଡାକୁଛ? ଆ ମୋ ପାଖକୁ ଆ, ଏଇଠୁ କ'ଣ ଆ? ହଁ ଡବାଇ ବିସ୍କୁଟ ଖାଇସାରୁ ମୁଁ କହୁଛି, ମୁଁ କ'ଣ କରିବି? ନେଇ ଧର, କ'ଣ କହୁନ ଦେଖୁନୁ, ଦେଖ ଦେଖ କ'ଣ ଭୁକଜ ଅଫିସ ତା ଫୋନ ନମ୍ବର। ଲୋ ମା, ଇଏ ଭୁକଜ ଅଫିସ ପୁଣି କ'ଣ? ତୋ ମା ମରୁ ମରିଯାଇଛି ମୋ ମା, ପାରୁନୁ ନାହିଁ। ଏଇ ଶୁଣୁ, ଏତେ ବଡ଼ ନାଁଟାକୁ ସର୍ଟ କରି ମୁଁ କଟ୍ କରିଦେଇଛି, ମାନେ ବୁଝିଲୁ? ହେରେ ଭୂରେ ଭୂମିକମ୍ପ ଭୂତନାଥ, ମୁଁ କହିଲି ଭୂମିକମ୍ପ, ହଁ ସେଇଠୁ କରେ କବିରାଜ, ଜରେ ଜ୍ୟୋତିଷ, ସୁତରାଂ ଆଜିଠାରୁ ମୋ ଘର ହବ ଭୁକଜ ଅଫିସ। ମୁଁ ବାରଦୁଆର ବୁଲିପାରିବିନି, ମୋ ଘରେ ଅଫିସ୍ କରି ମୁଁ ଏଇଠି ଟଙ୍କା ରୋଜଗାର କରିବି, ହେଲା? ଆ ସେ ଦୁଇ ଜଣ ତ ଚାଲିଗଲେ, ମୋର ଆଉ ଚିନ୍ତା କ'ଣ? ଚିନ୍ତା କ'ଣ ମାନେ ମୁଁ ଚିନ୍ତା କରିବନି କି? ଜମାରୁ 25-65 ହଉ, ତୋ କଥା ଚିନ୍ତା କରିବି। କ'ଣ କହିଲ 65? ହଁ, କାହିଁ 70ରେ କ'ଣ ନା? ଆ ମୁଁ ବା ହେବି କାହିଁକି? ମୁଁ ତ କହୁ ମଠକୁ ପଳାଇବି, ମାତାଜୀ ହେଇକି ହରିନାମ ଜପିବି, ଅରୁଆ ଡାଲମା ଖାଇବି, ଆଉ ଟିକେ ରହ। ହଁ ସଠିକ, ରହିପାରିବି। ଭାବୁଛୁ ଏଇ ଶୁଣ, ଜିତାର ବାହାଘର ହେଇଗଲା ପରେ ମୁଁ ତ ପୁରା ସିଲପଟ ହେଇଯାଇଛି, କ'ଣ କରିବି କ'ଣ? ହଉ ବାବା, ସବୁ କଥା ପଛ କଥା ଥାବା, ଏଇଟା ମୋତେ ଯେଉଁ ଦଲ ମୁଁ ଅନୁମାନ କରିକି ଏଇଟା ଦୁଆର ମୁହଁରେ ବୋଧେ ପୋତା ହବ, ପୋତିବୁ ପୋତିକି ସେଇଠି ବସିବୁ, ବସିବି। ଲୋକମାନେ ଆସିଲେ ହେଇ ତାଙ୍କ ପାଖରୁ ଜଣେ କା 200 ଟଙ୍କା ଲେଖା ରଖିବୁ, ଜଣକୁ 200, ଜଣକୁ 200। ହଁ ହଁ, ସେଇଠୁ ଆଉ ସାଧା କାଗଜରେ ତାଙ୍କ ନାଁ ଲେଖିବୁ। ହଁ, ତାପରେ ଗୋଟେ ଗୋଟେ ଟୋକନ ଧରେଇ ଜଣ ଜଣ କରି ମୋ ପାଖକୁ ପଠେଇଦେବୁ, ହେଲା? ମୁଁ ଆସୁଛି, ଆସ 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 ବାବା ଆସ, ମୁଁ ସବୁ କରିଦେବି, ଆସ। ଆରେ ବା, କି ସୁବର୍ଣ୍ଣ ସୁଯୋଗ ହରିଯାନ୍ତି କି, ଟଙ୍କା ତ ମୋ ହାତକୁ ଆସିବ, ଆଉ ସେଇଥିରୁ କିଛି କିଛି ମାରିଦେଲେ ମୋ ମୋବାଇଲ୍ ରିଚାର୍ଜ ହେଇଯିବ, ଆଉ ରାତି 12 ପରେ ମୋ ପ୍ରେତ ଭାଇ ସାଙ୍ଗରେ ଚାଟିଂ ଚଟାଂ ଫୁଲ ଜମିଯିବ ବେ। ଏଇଟା ମୁତୁରାଙ୍କ ହଠାତ୍ କେଉଁଠୁ ପେଲେ ହେଲା ପବନ ଦେଉନି, ଘର ବି ମୁଁ ଭଲକି ଫିନାଇଲ ପୋଛିଛି, ଏଡ଼େ ଜୋର ମୁତୁରାଙ୍କ କେଉଁଠୁ ଆସୁଛି? ମୋଠୁ ଆସୁଛି, ତମଠୁ ପ୍ରେତ ଭାଇ, ଖରାପ ଭାବିବନି, ତମ ଦେହରୁ ମୁତୁରାଗନ୍ଧ ଆସୁଛି ଏଡ଼େ ଜୋରୁ, ତମେ ପ୍ୟାଣ୍ଟରେ ମୁତିଛ ନା କ'ଣ? ଆବେ, ମୁଁ ପ୍ୟାଣ୍ଟରେ ମୁତିନି, ଗନ୍ଧ ହଉଛି ବା। ତୋ ବାପା ମୋ ପିଠିରେ ମୁତିଛି, ମୋ ବାପା ତମ ପୁଖ ପୁଣି ପଚାରୁଛି କେମିତି? କାଲି ରାତି ଅଧରେ ତୁ ମୋତେ ଦେଖା କରିବାକୁ କହିନଥିଲୁ? କହିଲି ତମେ ତ ଆସିଲନି, ମୁଁ ଯେତିକି ଝରକା ଆମର ସବୁ ଖୋଲା କରି ବହିଛି, ତୁ ସିନା ଖୋଲା କରିକି ବହିଛୁ, ମୋର ବାଡ଼େ ସବୁ ହେଲା ହେଇଗଲା। ତମର ମେଲା ମାନେ କେମିତି କ'ଣ? ମେଲା ହେଲା କେମିତି କ'ଣ, ତୁ ବୁଝିପାରୁନୁ? ହେଇ ଦେଖେ ମୋ ଅବସ୍ଥା କ'ଣ ହେଇଛି, ଟିକେ ଭଲ କି ଦେଖେ, ଏତେ ଜୋର ଖରା ଗନ୍ଧ। ହଉ, ତମେ ଆଉ ମନ ଦୁଃଖ କରନି ପେତ ଭାଇ, ମୁଁ ଆଜି ବୁଝିଲି ପ୍ରକୃତ ତମତେ ଏତେ ଭଲ ପାଅ ବୋଲି। ଆବେ ଶୁଣୁ, କାଲି ରାତିରେ ଯେମ୍ ତମ ବାଡ଼ିରେ ଆସି ପହଞ୍ଚିଛି, ଦୁଇଟା କୁକୁର ମୋତେ ଗୋଡ଼େଇଲେ ଯେ ମୁଁ ପ୍ରାଣ ବିକଳରେ ଦୌଡ଼ି ଯାଇ ତମ ବାରି ପିଣ୍ଡା ତଳେ ଶୋଇଗଲି, ସେଇଠୁ ଠିକ ସେତିକି ବେଳେ ଉପରୁ ପାଣି ପଇଲା, ଉପରୁ ପାଣି, ମୁଁ ଭାବିଲି ରାତି ଅଧରେ ଆଉ ଟାଇମି ପାଣି ଛାଡ଼ିଦେଲା କି, ବେ ଦେଖିଲା ବେଳକୁ ତୋ ବୋପା କବାଟ ଖୋଲି ମୋ ଉପରେ ଠିଆ ଠିଆ ମୁତୁଛି, ମୋ ଦେହ ହାତ କି ଉଷୁମୁଳିଆ ଉଷୁମୁଳିଆ ଗନ୍ଧ, ଉଷୁମୁଳିଆ ହେଲେ ସମ୍ଭାଳି ଯାଆନ୍ତା, ଖାରୁଆ ଖାରୁଆ ଗନ୍ଧ ଗନ୍ଧ ଛାଡ଼ୁଛି, କ'ଣ କରିବି? ଛାଡ଼, ମନ ଦୁଃଖ କରନି, ମୁଁ ବୁଝିଗଲି ବା ତମେ ମୋତେ ଏତେ ଭଲ ପାଅ ବୋଲି। କିଲୋ ତୁ ବୁଝିଲେ କ'ଣ ହବ, ତୋ ବୋପାଟା ପୁରା ବାଡ଼ି ପକେଇ ମୋତେ ଗୋଡ଼େ ଗୋଡ଼େ ଜଗୁଛି, ଆଉ ଜଗିପାରିବେନି କାହିଁ ବୁଝିଗଲ କାହିଁକି? ଏଇଟା ଦେଖ କ'ଣ ଲେଖାଇଛି, ଭୁକଜ ଅଫିସ, ଆଜିଠାରୁ ଆମ ଘରଟା ଭୁକଜ ଅଫିସ ହେଇଗଲା। ହଁ, ଯିଏ ଭିତରକୁ ଆସିବାକୁ ଚାହିଁବ ଟଙ୍କା 200 ଦେବ, ଆରାମସେ ଭିତରକୁ ଆସିପାରିବ।
ତାମାନେ ତତେ ଟିକେ ଡେଲି ଦେଖା କରିବାକୁ ମୁଁ ଡେଲି 200 ଟଙ୍କା କରିବି କ'ଣ ଆଉ କରିବି ଆସିଲେ ହଁ ବାପା ଜଣେ ଆସନ୍ତି ବାବୁ ତମର ମୁତୁରା ରୋଗ ଅଛି କି ନାଇଁ ମୋର ମୁତୁରା ରୋଗ ନାହିଁ ମୁଁ ଏମିତି ମଝିରେ ମଝିରେ ଟିକେ ଉଷୁମୁଳିଆ ଗନ୍ଧାଏ ମତେ ନୁହଁ ତାକୁ ଦିଅ ମୋ ମୂତ୍ର ବାସନା ଆଦିରୁ ଆସିଲା କେମିତି ଠିକ ଅଛି ପଇସାକୁ ଠିକ ଭାବରେ ରଖିବ ତମେ ଭିତରକୁ ଯା ବାପା ଆଜ୍ଞା କ'ଣ କାମ ଥିଲା ବାପା କହିଲୁ ନାଇଁ ଆଜ୍ଞା ମୁଁ ଗୋଟେ ଝିଅକୁ ଲଭ୍ କରୁଛି ହେଲେ ତା ବାପା ଓହୋ ତା ବାପା ଲଭ୍ କରେଇ ଦଉନି ନା ମଝିରେ ଷଣ୍ଢ ପୁରଉଛି ଆଜ୍ଞା ଏତେ କଥା ଆପଣ କେମିତି ଜାଣିଲେ ଏଇଆ ତ ଆଜ୍ଞା ସେଇଆ ଆଜ୍ଞା ଆପଣ କେମିତି ଜାଣିଲେ ଆରେ ବାବା ଜ୍ୟୋତିଷ ବିଷୟରେ ଭୂତନାଥ ଶରଣଟି ଲୋକର ଛାଇକୁ ଦେଖିଲେ ତା ନାଇ ମୁଣ୍ଡରେ କ'ଣ ଅଛି ମୁଁ କହିଦେବି ଇଏ ମତ ବାପା ଆଜ୍ଞା କହୁନାହାନ୍ତି କିଛି ବର୍ଷ ତଳେ ହଁ ଗୋଟେ ସ୍ତ୍ରୀ ଲୋକ ଆସି କହିଲା ମୋର ପୁଅ ହବ କି ଝିଅ ହବ ଆଜ୍ଞା ମୁଁ ଟୋଟାଲ ମନା କରିଦେଲି ମନା କଲେ ମୁଁ କହିଲି ତୋର ଗୋଟେ ପାତି ମାଙ୍କଡ଼ ଛୁଆ ତୁ ଜନ୍ମ ଦବୁ ମଣିଷ ଜନ୍ମ କରିବ ପାତି ମାଙ୍କଡ଼ ଛୁଆ ଆରେ କି କଥା ପାଠ ଯାହା କହିଲା ନା ଆଉ ପାଠ ହଁ ସେଇ ପାତି ମାଙ୍କଡ଼ ଛୁଆ କଥା ଶୁଣି ସେ ସ୍ତ୍ରୀ ଲୋକଟା ଏ ମୋ 14 ପୁରୁଷ ଉଦ୍ଧାର କରିଦେଇ ଚାଲିଗଲା ବାପା ଗଲା ତ ଗଲା ସେ କଥା ମୋର ମନେ ନାହିଁ ଠିକ ମାସକ ତଳେ ମୁଁ ଭୋରୁ ଉଠିଲା ବେଳକୁ ମୋ ଦୁଆର ମୋର ଗୋଟେ ଚି ଚି ଶବ୍ଦ ଚି ଚି ଶବ୍ଦ ହଁ ମୁଁ ଯାଇ ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକଟା ପାତି ମାଙ୍କଡ଼ ଛୁଆକୁ କାଖରେ ଯାକି ଠିଆ ହେଇଛି କ'ଣ କହୁଛନ୍ତି ଆପଣ ଆରେ ବାବା କି କଥା ପାଠ ଯାହା କହୁଛି ନା ପାଠ କହିଲା ହଁ ସେଇ ପାତି ମାଙ୍କଡ଼ ଛୁଆ ଆଜି ମାନସୀ ନାଁରେ କଲେଜରେ ପାଠ ପଢୁଛି ଆପଣ ଭୂତନାଥ ନୁହନ୍ତି ଆପଣ ସାକ୍ଷାତ ଜଗନ୍ନାଥ ଆଜ୍ଞା ଆପଣ ସାଇନାଥ ସେ ଝିଅଟା ଆଜ୍ଞା କେମିତି କ'ଣ ମୋର ହବ ଟିକେ ସେଇ ବ୍ୟବସ୍ଥା ଆଜ୍ଞା କରନ୍ତୁ ମୁଁ ଆଜ୍ଞା ଆପଣଙ୍କ ଗୋଡ଼ ଧରୁଛି ଗନ୍ଧ ଗନ୍ଧ ବାପା ଉଠିବାର ହେଲା ସେ ଝିଅ ତୋର ହବ ଆଜ୍ଞା ସେ ଝିଅ ମୋର ହବ ତ ହବ ଆଜ୍ଞା ଗୋଟା କାମ କରିବାକୁ ପଡ଼ିବ ଗୋଟାଏ କାହିଁକି ଆପଣ କହିଲେ ମୁଁ 10-30ଟା ଖଣ୍ଡେ କରିଦେବି କରିଦେବୁ ମୁଁ 10-30ଟା ଖଣ୍ଡେ କରିଦେବି ହଉ ଠିକ ଅଛି ଆଜ୍ଞା 12 ଲିଟର ଧଳା ବାଘ ଦୁଧ ଆଣିପାରିବୁ 12 ଲିଟର ଧଳା ବାଘ ଦୁଧ ହଁ ବା ଆରେ ବାପା ସେଇ 12 ଲିଟର ଦୁଧରେ ଗାଧେଇଲେ ସେ ଝିଅ ତୋର ହେଇଯିବ ମତେ ମାରିବା ଉଦ୍ଦେଶ୍ୟରେ ଅଛନ୍ତି କି ମାନେ ମୁଁ ତ ବାଘ ଦୁଧ ଆଣିବାକୁ ଯାଇ ବାଘ ପାଟିରେ ଯିବି ସେ ଝିଅ ମୋର ଆଜ୍ଞା କ'ଣ ହବ ତୁ କହିପାରୁନୁ ସେଟା ଆଉ କରିପାରିବୁନୁ ମୁଁ ଜାଣିଥାଇଲି ଆଉ ଗୋଟେ ସହଜିଆ କାମ ସହଜିଆ କାମ କହିଲେ ମୁଁ ଅଟିକିନା କରିଦେବି ମାଇ କଙ୍କଡ଼ା ମୁତ 1 ଲିଟର ଆଣିପାରିବୁ ମାଇ କଙ୍କଡ଼ା ମୁତ ଇରେ କଙ୍କଡ଼ା ମାନେ କୋଉଠି ମୁତନ୍ତି ମୁତ କାହିଁକି ଜାଣି ନାହିଁ କାହିଁକି ଜାଣି ନାହିଁ ଆଜ୍ଞା ହବ ନା ଟିକେ ସହଜିଆ କାମ କର ଆଉ ଟିକେ ସହଜିଆ ସହଜିଆ ହଉ ଠିକ ଅଛି କାଉଁରୀ କାମାକ୍ଷା ଦେବୀଙ୍କର ବଶୀକରଣ ଫୁଲ ଆଣିପାରିବୁ ସେ ଫୁଲକୁ ଆଣି ସେ ଝିଅ ଉପରେ ପକେଇଦେଲେ ସେ ଝିଅ ତୋର ହେଇଯିବ କେତେ ପଡ଼ିବ ଆଜ୍ଞା ଟଙ୍କା 5000 ପଡ଼ିବ 5000 ତମ ପାଇଁ 2ଟା ଲାଗିବ ହଉ ତାହେଲେ ଦିଅନ୍ତୁ ଆଜ୍ଞା ଦିଅନ୍ତୁ ମାଲ ଆଣିକି ଆଇଛି ଏ ପ୍ରେମ ପାଇଁ ଦରକାର ହେଲେ ମୁଁ ଆମ ଛେଳି ବିକି ଦେବି ହଁ ହଁ ମୁଁ ଜାଣିଛି ଖନା ପୁରା ହିଟ୍ ଅଛି ଜମି ବାଡ଼ି ବିକି ଦେବ ଛେଳି ବିକି ଦେବ ଗାଈ ଦେ ବାପା ଡେରି କାଇଁ କରୁଛୁ ନା ଚଣ୍ଡା ଚଟ ଦେବି ଠିକ ଆଜ୍ଞା ମୋର କାମ ହବା ଦରକାର ଆଜ୍ଞା କାମ ହେଇକି ରହିଲାଣି ନା ଆଉ କାମ କାମ ହେଲେ ପୁଣି ଇରେ ବାବା କେମିତି ରଙ୍ଗ ଦେଇକି ହେ କହୁନା ଏଟା ହେଲା ହଳଦିଆ ଫୁଲ ଏଟା ହେଲା ନାଲି ଫୁଲ ଆଜ୍ଞା ଆଜ୍ଞା ଏ ହଳଦିଆ ଫୁଲଟାକୁ ଆ ନାଁ ହେଲା ପ୍ରେମବତୀ ଫୁଲ ଏଟା ହେଉଛି ପ୍ରେମବତୀ ପ୍ରେମବତୀ ଫୁଲ ଆଜ୍ଞା ଏ ଫୁଲଟାକୁ ଝିଅ ଉପରୁ ପକେଇଦେବୁ ମାନେ କ'ଣ ହବ ସେ ଝିଅଟା ହଁ ପ୍ରେମ ରସରେ ଭିଜି ଭିଜି ନାଚି ନାଚି ନାକ ସାପ ଭଳିଆ ଗୁଡ଼େଇ ହେଇ ତୋ ଗାଲରେ ଖାଲି ମତେ ସେ ଧର ଏଟା ହେଲା କ'ଣ
শোষ লাগুছি পানি গিলাস পানি আইলু প্রেমবতী নিদ্রাবতী নিদ্রাবতী প্রেমবতী প্রেমবতী মানে হলদিয়া ফুল ঝিও পাখে রইব আউ এ হালি ফুল হউজি ও নিদ্রাবতী প্রেমবতী নিদ্রাবতী খে খে হেল জমিলা প্রেমবতী নিদ্রাবতী না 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 বে পানি দরকার নাই পানি ছাড়ে রখ কোন কৌছি শুণু বুড়া কোন কইছি ভাল কথা শুণু র ইয়ারে আ তু তো মরি যাউছি পিওয়া পাই রবে বুড়া কো ফুল কোন কইতলা মোর মনে মনে পইলা ইয়ে নালি ফুলটা কু তো বোপা ত ত কিয়া তলে রাখি দেবু বুঝি কইছো তো হ মু ঠিক পুরা কইছি হেলা আ এ হলদিয়া ফুলটা তু তো পাকে তো কিয়া তলে পুরে দেবি এটা পড়স ভিতর দে হাউ বাপা পড়ে আসিও সে সলা মতে গোড় গোড় জগি যা তুমি এতর যা এ চারু জিবা কু ইচ্ছা হউনি রইব না কোন ইচ্ছা হউ তো খালি কিস পরে কিস দেখ না না আচ্ছি দবা ইস ইস কল তো দেখ দেখ হউ জু এ জব প্যার কিয়া তো না কে জব প্যার কিয়া তো ডরনা জিরো জিরো শলা বুড়া কোন কলারে শলা গাড়িটা ঠিক টাইমে পিকআপ নেলা আলো বুড়া গাড়ি করে হাম সে পকাই দেলা শলা বুড়া তোতে এড়স হেই যাউ রে চন্ডাল বুড়া হে ভগবান কোন করি বাপা শলা মতে গুড়ো গুড়ো দিন রাতে জগিছি তা তকিয়া পকাই তা মুহর মারি দেবি না আউ তোর এতে সাহস তোমরি মো কথা মনে মনে মু কেতুলি মানিলি মা মতে যোটা ভাল দেখা যাচ্ছে মু সেইটা করুছি সেইটা বড় মাগ ফটো তেড় বড় বাবু কো ন পচারি আ চুপ কর তো বড় বাবু কোন এঘর সব কিছে মু কোন এঘর কেই ন সে কথা কেতে কইলি কোন তো কইবা কো চাউছো ভাল দশা আছি তো সে ফটোটা কো নাই ফপাড়ি দে কইছে মা যে সংসার চলে যাইছতি তাকো এমিত অপমান তো কল অথর মহব কোন হইল ছার চাকান দেই তোমাতে ধর্ম ধর্ম সে কইছো আবে ভাল দশা আছি তো সে পটাটা কো নাই ভপাড়ি দে কইছে না মু পারিবি নি পারিব নু না ইউ অন দে ফুল মরি দেবি তোতে কোন জিরতা মোর কিছু দোষ নেই বাবু সানমা কইছতি বড় মাঙ্গ ফটোটা কো খলি ফপাড় দবা পাই হো হো তু যা ভিতর যা যা সানবৌ তুমি লতা কু মারিল কোন পাই চাকর চাকরে মানে অবাধ্য হলে সেমানকু শাসন করা যায় বাস কেবল শাসন করা যায় স্নেহ করা যায় নি চাকর চাকরে মানকু স্নেহ মমতা দেবা পাই মো ডাডি মতে কেবে বি শিখে নাহান্তি তম ডাডি কোন তমকু শিখাইছন্তি গুরুজন মানকু অসম্মান করিবাকু ওটাই গতাই বাতমান নির্জীব ভটকু কালি বাহারকু ভপাড় দেবাকু দেখ বৌ তুমি তোম বাপ ঘরে কোণ করুছিল কোণ ন করুছিল তোম ডাডি তোম কোণ শিখাইছন্তি ন শিখাইছন্তি সেইটা বড় কথা নুহ কিন্তু এইটা হচ্ছে তোম শাশু ঘর এ ঘরের নীতি নিয়ম পরম্পরা কু তুমি মানি চলিবা উচিত শাশু ঘর বলে গড়ে বহুর ঠিক কথা কইবার কোন অধিকার নাই আরে ঘর কেতে কেতে গেস্ট আসুন্দি এডি অ্যাকোয়ারিয়ামেন্ট রহিবা কথা অয়েল ট্রেনিং রহিবা কথা লাস্ট পক রহিবা কথা হ্যাঁ তা তো রহিছে কোন না গোটে মল্লা মনিষর মহিলা ফটো চুপ কর বহু তুমি চুপ কর যাহাকু তুমি মল্লা মনিষ বলি কহুছ সিয়ে বি দিনে ঘরের লক্ষ্মী ছিলা সিয়ে ঘরের কর্ত্রী ছিলা এ কথাটা তুমি ভুলি যাওছ কেমিতি কোন হইছে ভাই আপনি এত জোরে পাটি করছেন কোন পাই ভাই মো আপনকু পচাউছি মো কহুছি শোনা হ্যাঁ তম ভাউজঙ্গর ড্রয়িং রুম রে সে মহিলা ফটোটা টঙ্গা হইতলা মতে সেটা ভাল লাগিলানি মু লতাকু কইলি সেটাকু খলি বাহার কর দে হেলে তম ভাই এডি আসি পরা মহাভারত সৃষ্টি করলেনি ভাই বনি তো কিছু ভুল কউনি রঞ্জু আরে তুই বিষয় কথা কউছু দেখন্তু ভাই আমো ড্রয়িং রুম কো অনেক বাহার লোক আসছন্তি ভাউজঙ্গর সে মহিলা ফটোটা সেটি দেখিলে সেমানে কোন ভাবিবে কইলো সেই কথাটা দিকে তম ভাইঙ্কু ভালরে বুঝাই দিও তেণু মু কোন কহুতলি ভাই সে মহিলা ফটোটা সেটু কাড়ি দেই
ଭାଉଜଙ୍କର ଗୋଟେ ବଡ଼ କଲରଫୁଲ୍ ଏନ୍ଲାର୍ଜ ଫଟୋ ଆମେ ସେଠି ଲଗେଇଦେବା। କ'ଣ ହେଲା, ତମ ଭାଉଜଙ୍କର ଆଉ ଗୋଟେ ବଡ଼ କଲର ଫଟୋ ଟଙ୍ଗା ହବ? କେବଳ ଟଙ୍ଗା ହବନି, ପ୍ରତ୍ୟେକ ଦିନ ସଞ୍ଜ ସକାଳେ ତମେ ସେଠି ଧୂପ ଦୀପ ଦେଇ ପୂଜା ମଧ୍ୟ କରିବ। ଭାଇ ଆପଣ ଟିକେ ଭିତରକୁ ଯାଆନ୍ତୁ। ରଞ୍ଜୁ ଭାଇ, ତୁ ଟିକେ ଶୀଘ୍ର ଆସିବୁ, ତୋ ସହିତ ମୋର ଜରୁରୀ କଥା ଅଛି, ଆସିବୁ। ଭାରି ତ ଭାଇ ଭାଉଜ ପ୍ରେମ ଦେଖେଇ ହଉଛ। ଚୁପ୍ କରବନି, ଚୁପ୍ କର ତମେ, ଶୁଣବନି। ମୁଁ ସବୁ ସହିପାରିବି, କିନ୍ତୁ ମୋ ଭାଇକି କିଏ ଅପମାନ ଦେଲେ ସେଇଟା ମୁଁ କେବେ ବି ସହିପାରିବିନି। ରାମ ଭକ୍ତ ଲକ୍ଷ୍ମଣ ପରି ସବୁବେଳେ ଭାଇ ଭାଇ ହଉଛ, ହେଲେ ସେ ଭାଇ ଆଜି ପର୍ଯ୍ୟନ୍ତ ତମକୁ କ'ଣ ଦେଇଛନ୍ତି ଶୁଣେ? କ'ଣ ନ ଦେଇଛନ୍ତି ସେ ମୋତେ? ହଁ କ'ଣ ନ ଦେଇଛନ୍ତି? ଆରେ ମୋ ହାତ ଧରି ସେ ମୋତେ ବାଟ ଚାଲିବା ଶିଖେଇଛନ୍ତି, ମୋ ପାଦରେ କଣ୍ଟା ଫୁଟିଲେ ସେ ତାକୁ ଦାନ୍ତ ଲଗେଇ ବାହାର କରିଛନ୍ତି, ମୋତେ ପାଠ ପଢ଼ି ସେ ଆଜି ମଣିଷ କରିଛନ୍ତି। ଇଏ ସମାଜ ସମ୍ମାନ ପ୍ରତିଷ୍ଠା କେବଳ ତାଙ୍କରି ପାଇଁ ମୁଁ ପାଇଛି। କ'ଣ ସେ ପ୍ରତିଷ୍ଠା ସମ୍ମାନ ଶୁଣେ? ଆଜି ପର୍ଯ୍ୟନ୍ତ ତମେ କେବଳ ତମ ଭାଇର ପରିଚୟ ନେଇ ତମେ ପରିଚିତ ହୋଇ ଆସିଛ, ହେଲେ ତମ ନିଜସ୍ୱ ପରିଚୟ ବୋଲି କିଛି ଅଛି? ସମସ୍ତେ କହୁଛନ୍ତି କ'ଣ ନା ଜ୍ୟୋତିରଞ୍ଜନ ପଟ୍ଟନାୟକ ବିଧିରଞ୍ଜନ ପଟ୍ଟନାୟକ, କିନ୍ତୁ କେହି କ'ଣ କେବେ କହିଛନ୍ତି ସେ ବିଧିରଞ୍ଜନ ପଟ୍ଟନାୟକ ଭାଇ ଜ୍ୟୋତିରଞ୍ଜନ ପଟ୍ଟନାୟକ ବୋଲି? ଚୁପ୍ କର ବନି, ଚୁପ୍ କର ତମେ। ବହୁ ଠିକ କହିଛନ୍ତି ରଞ୍ଜୁ ଭାଇ, ଆଜି ପର୍ଯ୍ୟନ୍ତ ତୁ କେବଳ ମୋ ପରିଚୟରେ ପରିଚିତ, ତୋର ନିଜସ୍ୱ ପରିଚୟ ବୋଲି କିଛି ନାହିଁ। ଭାଇ ତାମାନେ ଆପଣ ଭିତର ଥାଇ ମୁଁ ସବୁ ଶୁଣିଛି, ନେ ଏଇଟା ରଖ। ସେଇଟା କ'ଣ ଭାଇ? ଆରେ ପଢ଼ିଲେ ଜାଣିପାରିବୁନି, ନେ ନେ। ଇଏ କ'ଣ ଭାଇ, କମ୍ପାନୀର ଏମ୍ ଡି ପଦବୀଟାକୁ ଆପଣ ମୋ ନାଁରେ ଟ୍ରାନ୍ସଫର୍ କରିଦେଇଛନ୍ତି? ହଁ, ଆଜିଠାରୁ ଏଇଟା ହେଉଛି ତୋର ନିଜସ୍ୱ ପରିଚୟ। ଆଜିଠାରୁ ଜ୍ୟୋତି ଆଣ୍ଡ ପ୍ରୀତି କନଷ୍ଟ୍ରକ୍ସନ୍ କମ୍ପାନୀର ତୁ ହେଉଛୁ ଏମ୍ ଡି। ନାଇଁ ଭାଇ, ନାଇଁ ଭାଇ, ଦରକାର ନାହିଁ ମୋର ସେ ସ୍ୱତନ୍ତ୍ର ପରିଚୟ, ଦରକାର ନାହିଁ ମୋର ସେ ଏମ୍ ଡି ପଦବୀ। ମୁଁ କେବଳ ଜ୍ୟୋତିରଞ୍ଜନ ପଟ୍ଟନାୟକ ସାନ ଭାଇ ପ୍ରୀତିରଞ୍ଜନ ପଟ୍ଟନାୟକ, ଆପଣଙ୍କର ରଞ୍ଜୁ, ମୋର କିଛି ବି ଦରକାର ନାହିଁ ଭାଇ, କିଛି ବି ଦରକାର ନାହିଁ। କାହିଁକି ଅବାଧ୍ୟ ହେଉଛୁ? ଆରେ ତୁ କ'ଣ ଭାବୁଛୁ ବୋହୁଙ୍କ କଥା ଶୁଣି ମୁଁ ଏସବୁ କରିଛି? ନାଇଁ ରେ, ଏସବୁ କରିବା ପାଇଁ ମୁଁ ଅନେକ ଆଗରୁ ନିଷ୍ପତ୍ତି ନେଇସାରିଥିଲି। ଦେଖୁନୁ, ଦେଖ ବୋର୍ଡ ଅଫ୍ ଡିରେକ୍ଟର୍ସ ମଧ୍ୟ ମୋ ପରାମର୍ଶକୁ ସ୍ୱୀକୃତି ଦେଇଛନ୍ତି, ଦେଖ। କିନ୍ତୁ ଭାଇ ରଞ୍ଜୁ, ଖାଇବା ବଢ଼ା ହେଇଛି, ବୋହୁକୁ ସାଙ୍ଗରେ ଧରି ଭିତରକୁ ଆ। ଭାଇ ହଁ ରଞ୍ଜୁ, ଆଉ ଗୋଟେ କଥା, ତୁ ଟିକେ ସାନ ବୋହୁଙ୍କୁ ବୁଝେଇଦେବୁ, ପରିବାରର ସୁଖ ଶାନ୍ତି ନଷ୍ଟ କରେ କେବଳ ସନ୍ଦେହ, ସବୁ ରୋଗକୁ ମେଡ଼ିସିନ ଅଛି ହେଲେ ସନ୍ଦେହ ରୋଗକୁ ମେଡ଼ିସିନ ନାହିଁ, ଅଣ୍ଡରଷ୍ଟାଣ୍ଡ? ଦେଖିଲ ତ ମୋ ଭାଇ କ'ଣ କହିଗଲେ, ଶୁଣିପାରିଲ ତ? ୟା ପରେ ମୋ ଦେବତୁଲ୍ୟ ଭାଇଙ୍କ ନାଁର ପଦବୀ କିଛି କହିଲେ, ଆଇ ଏମ୍ ଦ ଲାଷ୍ଟ ମ୍ୟାନ୍ ଟୁ ଟଲରେଟ୍, ଜଷ୍ଟ ମାଇଣ୍ଡ ଇଟ୍। ଦେବତୁଲ୍ୟ ଭାଇକୁ ମୁଁ ଦିନେ ନା ଦିନେ ଜାଳି ପୋଡ଼ି ପାଉଁଶ କରିଦେବି ପ୍ରୀତିରଞ୍ଜନ ପଟ୍ଟନାୟକ, କାରଣ ମୁଁ ହଉଛି ବନ୍ୟେ, ଚାହିଁଲେ ଜଳିବ ଆଉ ଛୁଇଁଲେ ସେ ମରିବ। ଆଉ ତାପରେ ତାପରେ ନିଜେ ବଞ୍ଚିଛୁ ବୋଲି ଭାବିଛୁ? ଭାଇ କେମିତି ଅଛୁ? ଭାଇ ଭଲ ଅଛୁ ନା? ଭଲ ଅଛି, ତୁ କେମିତି ଅଛୁ? ମୁଁ ବହୁତ ଖୁସିରେ ଅଛି, ଆସିଥିଲି ମୋ ସୁନା ଭଳି ତା ସଂସାର ଡଙ୍ଗାଟାକୁ କେମିତି ବାହି ନେଉଛି ଦେଖିବା ପାଇଁ, ହେଲେ ତୁ ତ ତୋ ସଂସାର ଡଙ୍ଗାଟାକୁ ଡୁବେଇ ଦେବା ପାଇଁ ବସିଛୁ, ସମସ୍ତଙ୍କୁ ଜାଳି ପୋଡ଼ି ସାରିଲା ପରେ ଯେତେବେଳେ ନିଜେ ଜଳିବୁ ଏହି ଦୁନିଆରେ ତୋତେ ବଞ୍ଚିବା ପାଇଁ କେହି ବି ନଥିବେ। ଓ ମୋ
ବିରୁଦ୍ଧରେ ତା କାନରେ କିଛି ମନ୍ତ୍ର ପକିନ ଯଦି ତାହେଲେ ନା ସେ କିଛି କହିନାହାନ୍ତି ବରଂ ତ ମୋର ରିଆକ୍ସନ କହୁଛି ତାଙ୍କ ସହ ତୋର କିଛି ମତାନ୍ତର ହେଇଛି କେବଳ ମତାନ୍ତର ନୁହେଁ ମୁଁ ତାଙ୍କୁ ତଳି ତଳନ୍ତ କରିଦେବି ଫିନିଶ କରିଦେବି ତାଙ୍କୁ କିନ୍ତୁ କାହିଁକି ସେଥିରେ ତାଙ୍କର ଅପରାଧ କ'ଣ କାରଣ ସେ ମୋ ଡାଡିଙ୍କୁ ଅପମାନିତ କରିଛନ୍ତି ଡାଡିଙ୍କୁ ଅପମାନିତ କରିଛନ୍ତି ତଥେ ତ ନୁହଁ ନା ଭାଇ ତୋ ଡାଡିଙ୍କର ପୁଅ ଏ କଥା କହିପାରୁଛୁ କେମିତି ଯାହା ସତ ତାହା ହିଁ ତ କହୁଛି ହ୍ୟାଲୋ ଗୋଟେ ଝିଅର ଅନ୍ୟ ନାମ ହେଲା ଦୁହିତା ଦୁଇ କୂଳକୁ ହିତ ସାଧନ କରିବା ତା ଧର୍ମ ହେଲେ ତୁ କ'ଣ କରୁଛୁ ଭବିଷ୍ୟତ ଜୀବନ ତୋର ବାପ ଘରେ କଟିବନି ବନି କଟିବ ଏଇ ଶାଶୁଘରେ ଏଇ ଶାଶୁଘର ତୋର ସବୁ କିଛି ଏହାପରେ କହିବୁ ଶାଶୁଘର ମୋ ପାଇଁ ସ୍ୱର୍ଗପୁର ଆଉ ସ୍ୱର୍ଗର ସେ ବଡ ଠାକୁର ହଉଛନ୍ତି ମୋ ବଡ ଦେଢୁଚୁର ଜ୍ୟୋତିରଞ୍ଜନ ପଟ୍ଟନାୟକ ତୋର ଶସ୍ତା ଉପଦେଶ ମୋ ଦରକାର ନାହିଁ କି ମୋ ପାରିବାରିକ ଜୀବନରେ ମୁଣ୍ଡ ପୁରିବା ତୋର କିଛି ବି ଦରକାର ନାହିଁ ଚୁପଚାପ ଏଠୁ ଚାଲିଯାଅ ଚାଲିଯିବି ଲବନି ସବୁବେଳେ ସତ କଥା କହେ ବୋଲି ମୁଁ ତମ ଡାଡିଙ୍କର ଗେଲା ପୁଅ ହେଇପାରିଲି ଆଉ ଆଜି ତ ଗେଲା ଭାଇ ହେବି କେମିତି ମମିର ମୁହଁଟାକୁ ସବୁବେଳେ ତ ମୁହଁରେ ଦେଖେ ସେଥିପାଇଁ ତତେ ଟିକେ ଦେଖିବା ପାଇଁ ଦୌଡ଼ି ଆସିଥିଲି ଆଉ ଯେତେବେଳେ ତୁ ମନା କଲୁଣି ମୁଁ ଆଉ କେବେ ନାଇଁ ମୁଁ ସେମିତି କରିବିନି ମୁଁ ଆସିବି ସେଇଦିନ ଆସିବି ଯେଉଁଦିନ ତୋ ଆଖିରେ ଲୁହ ସବୁ ମରିଗଲା ପରେ ତୁ କାନ୍ଦିବୁ ଆଉ ସେଦିନ ତୋ ଆଖିରେ ଲୁହକୁ ପୋଛିବା ପାଇଁ ଏ ଦୁନିଆରେ କେହି ନଥିବେ କେହି ବି ନଥିବେ ଯେତେବେଳେ ଯୋଡ଼ି ଶୁଣିବ ଖାଲି ପ୍ରବଚନ ଉପଦେଶ ଆଉ ପରାମର୍ଶ କୁଆଡ଼ୁ କୁଆଡ଼ୁ ଚାଲି ଆସୁଛନ୍ତି କେଜଣେ ମ୍ୟାଡ଼ାମ ଏକ୍ସକ୍ୟୁଜ୍ ମି ତମେ କିଏ ତମେ ମ୍ୟାଡ଼ାମ ମୁଁ ଜ୍ୟୋତିଆନ ପେଟ୍ରିକସ କମ୍ପାନୀର ଚିଫ୍ ଆକାଉଣ୍ଟାଣ୍ଟ ଆକାଉଣ୍ଟର କାମ ଅଫିସରେ କିନ୍ତୁ ତମେ ଏଠି କ'ଣ ପାଇଁ ଆସିଛ ନାଇଁ ମ୍ୟାଡ଼ାମ କଥା କ'ଣ କି ସାରଙ୍କର ଟିକେ ଅର୍ଜେଣ୍ଟ କାମ ଥିଲା ତ କାମ ଥିଲା ବୋଲି ଅଫିସରେ ଅପେକ୍ଷା ନ କରିକି ସିଧା ଘର ଭିତରକୁ ଚାଲି ଆସିଲ ସରି ମ୍ୟାଡ଼ାମ ଆରେ ଜଗତ ହଠାତ୍ କେମିତି କ'ଣ ଚାଲି ଆସିଲ ସାର୍ ନମସ୍କାର ସାର୍ ଏଇଟା କ'ଣ ସାର୍ ନିଅନ୍ତୁ ନା ଜଗତ ତୁମେ କମ୍ପାନୀରୁ ରିଜାଇନ୍ ଦେବ କାହିଁକି କ'ଣ ପାଇଁ ସାର୍ ସେଇଟା ମୋର ପର୍ସନାଲ୍ ମ୍ୟାଟର ଆପଣ ଦୟାକରି ମୋ ରେଜିଗ୍ନେସନ୍ଟା ଆକ୍ସେପ୍ଟ କରନ୍ତୁ ବଟ୍ ଆଇ ଏମ୍ ସରି ଜଗତ ତୁମର ଏଇ ରେଜିଗ୍ନେସନ୍ ଲେଟର୍ଟା ମୁଁ ଗ୍ରହଣ କରିପାରୁନି କିନ୍ତୁ କାହିଁକି ସାର୍ ମୁଁ ତ ନିଜ ଇଚ୍ଛାରେ ଚାକିରି ଛାଡ଼ିବାକୁ ଚାହୁଁଛି ତୁମେ ଚାହିଁଲେ ବି ମୁଁ ତୁମ ପାଇଁ କିଛି କରିପାରିବିନି ସାର୍ କାରଣ ଆଇ ଆମ୍ ନୋ ମୋର ଏମ୍ ଡି ଇନ୍ ଜ୍ୟୋତି ଆଣ୍ଡ ପ୍ରୀତି କନ୍ଷ୍ଟ୍ରକ୍ସନ୍ କମ୍ପାନୀ ବର୍ତ୍ତମାନ କମ୍ପାନୀର ଏମ୍ ଡି ହେଉଛନ୍ତି ମୋ ସାନ ଭାଇ ପ୍ରୀତିରଞ୍ଜନ ପଟ୍ଟନାୟକ ସାର୍ ତୁମେ ତାଙ୍କ ପାଖକୁ ଯାଅ ହି ମେ ବି କନ୍ସିଡର୍ ୟୁର୍ କେସ୍ ଓକେ ବୁଝିବି ମୁଁ ନିଶ୍ଚୟ ପ୍ରୀତି ହବ ବୁଝିବି ୟେସ୍ ଜଷ୍ଟ ନାଓ ଶୁଣ କହିବେ ବୋଧ ହୁଏ କିଛି କହିବେ ତମେ ଚାକିରି ରିଜାଇନ୍ ଦେବା ପାଇଁ ଚାହୁଁଛ ମୋତେ ଆପଣ ଚାକିରି ଡିସମିସ୍ କରିବା ଆଗରୁ ମୋର ରିଜାଇନ୍ ଦେବା କ'ଣ ଠିକ୍ ନୁହଁ ସେଦିନ ସେ କଥାକୁ ତମେ ଏପର୍ଯ୍ୟନ୍ତ ଧରି ବସିଛ କଥା ଧରିଲେ କଥା କେବେ ସରେ ନାହିଁ ମ୍ୟାଡ଼ାମ ଏବେ କେମିତି ଅଛ ମୁଁ ବହୁତ ଭଲରେ ଅଛି ହସ ଖୁସିରେ ମୋ ସଂସାର ଫାଟି ଉଠୁଛି ଉଛୁଳି ପଡ଼ୁଛି ଟିକେ ଯାଇ ଦେଖି ଆସ ନା ଜଗତ
ପାରିବିନି ତୋ ବିନା ମରି ପାରିବିନି ତୋ ବିନା ହେଲା ଯେବେ ମନର ମିଳନ No!
ବହୁତ ଭଲ। ହଁ ନିଅ, ତମ ବକ୍ସିସ ନିଅ। ସବ୍ଜି ଇତନେ ସାରେ ରୁପିଆ, ଇଏ ହମାରେ ଲିଏ ସବ୍ଜି। ଦେଖି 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 50,000 लेकिन साबजी एटका से मुजरा करबा भाई हमर कॉन्ट्रैक्ट से 20,000 थिला सेटा थला तुम नाचीबा भाई आ बाकी 30,000 साबजी नाचीबा भाई समझि नहीं हुजूर बुझे बरुनु तोर से रूपो जौवन देखई तू जण को मुर्गा बनेबू मुर्गा। ओ हमें किसी को पटाना है। यस यस मु तो देखु छी बहुत समझदार तुम अछो साबजी। अच्छा तुम नाटक कौन? ए नासिस को रसिकलाल बुलाते हैं। रसिकलाल? ए ये मेरा दिल का टुकड़ा सबनम। हाँ साहब जी, कहाँ को पहुँचे बताओ मेरा बाएं हाथ का खेल। साहब जी, ये तिरछी नजर का तीर जिसका धीरे लगी थी ना, ये पूरा बेहोश कर दी थी साहब जी। साहब जी, ए डार्लिंग जी, जरा साहब जी की नजर आई देना। हाँ हाँ, क्यों नहीं, जरूर नचाऊंगी, आइए ना। नहीं शिकारटा मोर है। हाँ सुनो, ता ना गां ठिकोना तुमको ठीक समय दिया जीवो। लेकिन साहब जी, ये काम कब तक शुरू होबा? शिकारटा मोरीबा पर्यंत अवश्य सेतिबाई किछि दिन लागी पारे। डोंट डरी, सेतिबाई जहां चाहिबो तोमान को दिया जीवो। साहब जी, हम दोनों मेहनत करेंगे, इसीलिए इनामटा। ସେଥିପାଇଁ ମୁଁ ତମକୁ 3,00,000 ଦେବି। କଣ ରାଜି? ରାଜି ସବ୍ଜି? ସବ୍ଜି ତ ହମାର ମନ କି ବାତ କି ସମଝିଲି। ରାଜି ସବ୍ଜି, ରାଜି। ବେଶ ଠିକ, ଯାଅ ପ୍ରସ୍ତୁତ ହେଇ ଯାଅ, ତମ କଣ କରିବା ପାଇଁ ହବ ଜମ୍ବୁ ତମ ବୁଝେଇ ଦବ। ହେଲା, ଚାଲ। ଜମ୍ବୁ ଏମାନେ ସେଠି ପହଞ୍ଚିବା ପୂର୍ବରୁ ବଣ୍ଢି ଜାଣିବା ଦରକାର। ମାମା, ସେଠି ସେମିତି ଏକ ପରିସ୍ଥିତି ସୃଷ୍ଟି ହବ ଯୋଉଟା କି ବଣ୍ଢି ସୃଷ୍ଟି କରିବ। ଓକେ ମାମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ବଣ୍ଢିକୁ ସବୁ ଡିଟେଲ୍ସ ଜଣେଇ ଦେଉଛି। ବେଚା, ଓକେ। ଜ୍ୟୋତିରଞ୍ଜନ ପଟ୍ଟନାୟକ, ଆଉ ଅଳ୍ପ ସମୟ ବାକି ରହିଲା, या परे तोर शनि दशाटा आरंभ हो जीवो। रामायण रे कुआडे लेखा जाइछि जाम्बवान रामचंद्रंकर परम उपदेष्टा थिले, दरकार पड़िला बेले से रामचंद्रंकु फल उपदेश दउथिले। हेले आपणंकर ए जम्बुरूपक जाम्बवानटी आपणक पई कोन करूछि डाडी? से कोता तोर जाणिबा दरकार नाही। काहे के जाणिबा दरकार नाही? ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟକଳାପକୁ ମୁଁ ଜାଣିବା ଦରକାର, କାହିଁକି ନା ମୁଁ ଆପଣଙ୍କ ପୁଅ। ପୁଅ କିବ ତୁ? ପୁଅ ନୁହଁ, ତୁ ହଉଛୁ ଗୋଟାଏ ଅମଣିଷ। କିନ୍ତୁ ଏ ଅମଣିଷ ପଣିବା ପାଇଁ ଆପଣ ଦାୟୀ ଡାଡ଼ି। ବିଜୁ, ପିଲାଟି ଦିନରୁ ମା ମରିଗଲା, ବାପା ହିସାବରେ କେବେ ଆପଣ ଟିକେ ଆମକୁ ସ୍ନେହ ଦେଇଛନ୍ତି, ଆଦରେ ପଳେଇ ଦେଇଛନ୍ତି, ହଷ୍ଟେଲରେ ଆମ ଜୀବନ ବିତିଛି, ସ୍କୁଲ ଛୁଟିରେ ଘରକୁ ନ ଆସି ବାହାର ଫୁଲା ପରି ବାହାରେ ଜୀବନ କଟେଇଛୁ, ଆଉ ଆପଣଙ୍କ ଜୀବନ କରିଛି ହୋଟେଲ ବାର ବିଜନେସ ଡ୍ୟାନ୍ସରେ। ସାରା ଜୀବନ ଆପଣ କେବଳ ଟଙ୍କା ପଛରେ ଗୋଳେଇଛନ୍ତି। ଟଙ୍କା ପଛରେ ଗୋଳେଇଛି, ଟଙ୍କା ଟଙ୍କା ଟଙ୍କା, ଏ ଅର୍ଥ ସର୍ବସ୍ୱ ଦୁନିଆରେ ଟଙ୍କା ହେଉଛି ସବୁକିଛି। ୱିଦାଉଟ୍ ମନି ଲାଇଫ୍ ଇଜ୍ ନେଗେଟିଭ ନମ୍ବର। ଆରେ ଟଙ୍କା ଅଛି ବୋଲି ତ ତମ ପିଛରେ ମୁଁ ଲକ୍ଷ ଖର୍ଚ୍ଚ କରୁଛି। କିନ୍ତୁ ଡାଡ଼ି, ଏ ଦୁନିଆରେ ଟଙ୍କା ଖର୍ଚ୍ଚ କରି ମଣିଷ ତିଆରି କରାଯାଏ ଡାଡ଼ି, ଅମଣିଷ ତିଆରି କରାଯାଏ। ବିଜୁ, ଠିକ ଯେମିତି ଆପଣଙ୍କ ଦ୍ୱାରା ସୃଷ୍ଟି ମୁଁ ଗୋଟେ ଅମଣିଷ, କାହିଁକି ଚୁପ୍ କହିବି ଡାଡ଼ି? ଆପଣ ଏତେ ତଳୁ ଖସିଗଲେ ଡାଡ଼ି, ନିଜ ଝିଅର ସଂସାର ଭାଙ୍ଗିବା କଥା ଆପଣ ଚିନ୍ତା କରୁଛନ୍ତି, ଆପଣ ବାପା ନା ଗୋଟେ କଷେଇ। ଆହୁରି ମାରନ୍ତୁ ମୋତେ, ଯେତେ ଭାଇଲେ ମୁଁ ଚିତ୍କାର କରି କହିବି ଭୁଜଙ୍ଗ ବଳିଆର ସିଂ ଗୋଟେ ବାପା ନୁହେଁ, ଗୋଟେ କସାଇ। ବିଜୁ, ଗୋଟେ ହତ୍ୟାକାରୀ। ବିଜୁ, ଆଉ ଆପଣଙ୍କ ପୁଅ ଏ ଘରେ ରହିବା ଅପେକ୍ଷା ଏକ ଫୁଟପାଥରେ ଜୀବନ ବିତେଇବା ବହୁତ ଭଲ। ଚାଲିଯାଅ, ଚାଲିଯାଅ ଏଠୁ।
ସେ ଫୁଟପାଥରେ ଭିକ୍ଷ ମାଗିବା ପୂର୍ବରୁ ତତେ ମୁଁ ତେଜପୁତ୍ର କରିବି। ତେଜପୁତ୍ର ଆରେ କରିଦିଅନ୍ତୁ ତେଜପୁତ୍ର, ତେଜପୁତ୍ର କରିଦେଲେ ମୁଁ ବହୁତ ଖୁସି ହେବି। ଯୋଉ ଘରେ ଟିକେ ସ୍ନେହ ନାହିଁ, ମମତା ନାହିଁ, ଭଲ ପାଇବା ନାହିଁ, ଏଇଟା ଗୋଟେ ଘର ନୁହଁ, ଏଇଟା ଗୋଟେ ଦର୍କପୁର। ଆଉ ଆପଣ କିଏ ଦର୍କପୁରରେ ମୁଁ ଗୋଟାଏ ମୁହୂର୍ତ୍ତ ବି ରହିବାକୁ ଚାହିଁଦା। ଗୁଡ୍ ବାଏ ଡାଡି, ଆପଣ ଗୁଡ୍ ବାଏ, ଏ ଘରକୁ ଗୁଡ୍ ବାଏ, ଗୁଡ୍ ବାଏ। ମୋ ଆଖି ଆଗରେ ରଖିଥିବି ତତେ, କରୁଥିବି ନୀତି ପୂଜା। ଚଳିଗଲା ପରେ, ଜୀବନ ଭାଙ୍ଗିଗଲା ପରେ, ଆଉ କାହିଁକି କାହିଁକି ସେ ଅତୀତର ପୁନରାବୃତ୍ତି କ'ଣ ବାକି ଅଛି? ମୋ ଏ ଅଶାନ୍ତିର ବନ୍ଧରୁ ମୁଁ ମୁକ୍ତି ଚାହେଁ, ମୁକ୍ତି ଚାହେଁ, ମୁଁ ମୁକ୍ତି ଚାହେଁ, ମୁକ୍ତି ଚାହେଁ। ବାରମ୍ବାର ମନା କରିବା ପରେ ବି ସେ ମୁହଁଟା ମୋତେ କାହିଁ ଦେଖାଉଛ? ନାଇଁ, ଆଜି ସାବିତ୍ରୀ ବ୍ରତ, ପୂଜା କରିସାରିବା ପରେ ମୁଁ କେବଳ ତୁମକୁ ଅପେକ୍ଷା କରିଥିଲି। ସେଇଥିପାଇଁ ନିଜେ ସାବିତ୍ରୀ ସାଜି ସତ୍ୟବାନଙ୍କୁ ପୂଜା କରିବାକୁ ଆସିଛ। ଆଚ୍ଛା, କୋଉ ସତ୍ୟବାନ ପାଖକୁ ଆସିଛ ଶୁଣେ? ସେ କଥା କ'ଣ ତୁ ମୁଁ କହିଲି କହିବାକୁ ପଡ଼ିବ, ତମେ ମୋ ସ୍ୱାମୀ ଯେତେବେଳେ। ମୁଁ ତମର ସ୍ୱାମୀ? ଶୁଣ, ମୁଁ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରୁନି। କିନ୍ତୁ କାହିଁକି, କ'ଣ ଅପରାଧ? ସେ କଥା ବାପାଙ୍କୁ ପଚାରି ବୁଝିନେବ। ଥରେ କହିଛି, ତମେ ମୋ ସ୍ତ୍ରୀ କେବେ ହେଇପାରିବନି, କେବେ ନୁହଁ। କିନ୍ତୁ ମୁଁ ତ ବଳେ ବଳେ ଏ ଘରକୁ ଆସିନି, ତମ ବାପା ଯେତେବେଳେ। ଦେଖ, ବାପା କ'ଣ କରିଛନ୍ତି କ'ଣ ନ କରିଛନ୍ତି ସେ କଥା ମୋତେ କହି କିଛି ଲାଭ ନାହିଁ। ଗୋଟେ କଥା ମନେ ରଖୁଛି, ତା ସ୍ୱାମୀ ସ୍ତ୍ରୀର ସମ୍ପର୍କ କେବେ ବାଧ୍ୟବାଧତାରେ ପ୍ରତିଷ୍ଠିତ ହେଇପାରେ ନା, ସେଇଟା ମନ ଆଉ ହୃଦୟର ସମ୍ପର୍କ, ଆତ୍ମା ଆତ୍ମାର ସମ୍ପର୍କ। ଯେତେବେଳେ ତମକୁ ମୁଁ ସ୍ତ୍ରୀ ଭାବରେ ଗ୍ରହଣ କରୁନି, ସେଥିପାଇଁ ମୁଁ ତ କେବେ ଦାବି କରିନି। ନାରୀ ଜୀବନର ଏଇ ଅମୂଲ୍ୟ ସମ୍ପଦ, ଏଇ ଶଙ୍ଖାସୁନ୍ଦର ମୁଁ ତମ ହୃଦୟରେ ପାଇଛି, ଆଉ ମୋର କ'ଣ ଦରକାର? ମୁଁ କେବେ ତୁମକୁ କିଛି ମାଗିବିନି, ସ୍ତ୍ରୀର ଅଧିକାର ନେଇ ତମ ପାଖରେ କିଛି ବି ଦାବି କରିବିନି। ହେଲେ ଆଜି ଦିନଟା ମୋତେ ପୂଜା କରିବାକୁ ଅନୁମତି ଦିଅ, ତମରି ମଙ୍ଗଳ ପାଇଁ ମୁଁ ପୂଜା କରୁଛି। ତମେ ତାହେଲେ ମୋ ମଙ୍ଗଳ ଚାହୁଁଛ, ଠିକ ଅଛି। ଯଦି ମୋ ମଙ୍ଗଳ ଚାହୁଁଛ ତାହେଲେ ମୁଁ ଯାହା କହିବି ତମେ କରିପାରିବ। ଥରେ ପରୀକ୍ଷା କରି ଦେଖ। ଏଇ ନିଅ, ସେଇଟା କ'ଣ? ଡିଭୋର୍ସ ପେପର। ତମେ ଏଥିରେ ଗୋଟେ ସାଇନ୍ କରିଦେଲେ ମୁଁ ଅନେକ ଖୁସି ହେବି, ଅନେକ ଅଶାନ୍ତିରୁ ମୋତେ ମୁକ୍ତି ମିଳିଯିବ, ଆଉ ତାପରେ ତମକୁ ଏଇ ପୂଜା କରିବାକୁ ପରମିଶନ ଦେବି। ମୁଁ ତମକୁ ଛାଡ଼ପତ୍ର ଦେଇଦେଲେ ସତରେ ତମେ ଖୁସି ହେବ? କହିଲି ତ ମୁଁ ଖୁସି ହେବି। ପୁଣି କ'ଣ ହେଲା? ନାଇଁ ମାନେ କଥା କ'ଣ କି, ବାପା ଯେତେବେଳେ ଏ କଥା ଜାଣିବେ। ବାପା ଜାଣିବା ପୂର୍ବରୁ ଏ ପେପରଟା କୋର୍ଟରେ ଡିପୋଜିଟ୍ ହିସାବରେ ଥିବ, ତାପରେ ବାପା ଜାଣିଲେ ବି କିଛି ଅସୁବିଧା ନାହିଁ। କାହିଁକି ନା ତମେ ଯାହା କରୁଛ ତମ ସ୍ୱାମୀ କଥାରେ କରୁଛ, ତମ ସ୍ୱାମୀର ମଙ୍ଗଳ ପାଇଁ କରୁଛ, ତମେ ଏ କଥା ବାପାଙ୍କୁ ବୁଝେଇଦେବ। କ'ଣ ଭାବୁଛ? ନାଇଁ ନାଇଁ ମାନେ ଠିକ ଅଛି। Thank you.
ଏଇଠି କି ଆଗରୁ ତମେ କହିଛ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମନ ଆଉ ହୃଦୟର ସମ୍ପର୍କ କହିଛି ଆତ୍ମା ଆତ୍ମାର ସମ୍ପର୍କ ମୁଁ ତମକୁ ମୋ ହୃଦୟ ଭିତରେ ସ୍ଥାନ ଦେଇ ସାରିଛି ଯେତେବେଳେ ଏଇ କାଗଜ ଖଣ୍ଡକ ମୋ ପାଖରୁ ତମକୁ କେବେ ବି ଅଲଗା କରିପାରିବନି ଆଜି ନହେଲେ ବି କାଲି ତମେ ମୋ ପାଖକୁ ନିଶ୍ଚୟ ଫେରିବ ନିଶ୍ଚୟ ଫେରିବ ତମେ That's like a not good wife, but a stranger. Aaj tu tame mo pai jane achinna agantuka. Tiki ruho. Nai! Kintu kahi ki? ତମେ ତ କହିଥିଲ ଦସ୍ତଖତ କରିସାରିବା ପରେ ତମେ ମୋତେ ପୂଜା କରିବା ପାଇଁ ଅନୁମତି ଦେବ ହଁ କହିଥିଲି କିନ୍ତୁ ଡିଭୋର୍ସ ପେପରରେ ସାଇନ୍ କରିସାରିଲା ପରେ ତମେ ମୋ ସ୍ତ୍ରୀ ନୁହଁ କି ମୁଁ ତମ ସ୍ୱାମୀ ନୁହଁ ଗୁଡ୍ ବାଏ ମୋ କଥା ଟିକେ ଶୁଣ ଆରେ ଶୁଣିଯା ବହୁତ ଆରେ ମା ତୁ ତ ଆଜି ଯେମିତି ଲକ୍ଷ୍ମୀ ଠାକୁରାଣୀଙ୍କ ପରି ଦେଖାଯାଉଛୁ ଓ ଆଜି ସାବିତ୍ରୀ ବ୍ରତ ପରା ଜଗତକୁ ପୂଜା କରିବାକୁ ଆସିଥିଲୁ ବୋଧେ ପୂଜା କରିସାରିଲୁଣି ମାନେ ମୁଁ ପୂଜା କରିନୁ ତ ଯା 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 ପୂଜା କରିଦେ ପୂଜା କରିଦେ ଆରେ ଯା ତୋ ହାତରୁ ଟିକେ ପୂଜା ଦେଖି ମୋ ଜୀବନଟା ଧନ୍ୟ ହୋଇଛି ପରେ ମା ମୋ ଆଖି ଦିଟା ପବିତ୍ର ହେଇଯିବ ଯା ଡେରି କରି ତାକୁ ପୂଜା କରିଦେ ଯା ନାଇଁ ନାଇଁ ମାନେ ନାଇଁ ବାପା କଥା କ'ଣ କି ମାନେ ମୁଁ ମାନେ ଆପଣଙ୍କ ଆଗରେ ଜିତା ମୋତେ ପୂଜା କଲେ ମୋତେ ବହୁତ ଲାଜ ଲାଗିବ ଲାଜ କରିବାର କ'ଣ ଅଛି ନାଇଁ ବାପା ଆରେ ତୋ ବୋଉ ଯେତେବେଳେ ମୋତେ ପୂଜା କରେ ତୁ ପୁଣି ଆମମାନଙ୍କ ପାଖରେ ଠିଆ ହେଇକିରି ଦେଖୁ ନା ନାଇଁ ଲାଜ କ'ଣ ଯା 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 ମୋ ବୋଉ ତୋତେ ପୂଜା କରିବେ ଯା ବାପା ଆରେ ତୋତେ ପରା କହିଲି ଯା ବାପା ମାନେ ଯା ତା ପାଖକୁ ହଁ ଦେ ରେ ମା ତାକୁ ପୂଜା କରି ପୂଜା କରୁଛି କିରି ସାଡ଼େ କ'ଣ ମୁଁ ବୁଲି ଠିଆଛି ମୋ ବୋହୁକୁ ଆଶୀର୍ବାଦ କରୁନୁ ନାଇଁ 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 ଥାଉରେ ମା ଆଜି ଭଳି ଦିନରେ ସ୍ୱାମୀଙ୍କ ବ୍ୟତୀତ ଆଉ କାହାରିକି ଦଣ୍ଡବତ କରିବା ଉଚିତ ନୁହେଁ ହେଲା ହେଲେ ଭଗବାନଙ୍କୁ ଦଣ୍ଡବତ କରିବାକୁ ତ ମନା ନାହିଁ ବାପା ଆପଣ ତ ମୋ ପାଇଁ ଭଗବାନ ମା ତଥା ଆଉ କଥାରେ ପାରି ହବନି ହେଲା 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 ମା ଯା ଏ ମା ଏ ନୂଆ ଶାଢ଼ୀଟା ଜଗତ ତୋ ପାଇଁ ଆଣିଛି ନା ହଁ ବାପା ସିଏ ଆଣିଛନ୍ତି ଆଚ୍ଛା ଆଚ୍ଛା ହେଲେ ମା ତୁ ଜଗତକୁ କ'ଣ ଦେଇଛୁ ମୁଁ ତାଙ୍କୁ କ'ଣ ଦେଇପାରିବି ବାପା
ଆରେ କି ବୋକି ଝିଅଟା ଏମ ତୁ ଏ ଆଜି ଭଳି ଦିନରେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ କିଛି ଦେବା କଥା? ହଁ, ମୋ ପୁଅ ତୋତେ ନୂଆ ଶାଢ଼ୀ ଦେଇଛି, ଆଶୀର୍ବାଦ ଦେଇଛି, ସ୍ତ୍ରୀର ମର୍ଯ୍ୟାଦା ଦେଇଛି, ଅଥଚ ତୁ ମୋ ପୁଅକୁ କିଛି ଦେଇନୁ। ତାଙ୍କୁ ଦେବା ପାଇଁ ମୋ ପାଖରେ କିଛି ବି ନାହିଁ। କିଛି ନାହିଁ ତ? ହଁ, ତୁ ଗୋଟେ କାମ କର ମା, ଏଇ ନାଇଁ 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 ଏଇଟାକୁ ଦେଇଦେ, ଦେଇଦେ ତୁ ନେ, ଦେଇଦେ। ଆରେ କହିଲି ନା ତାକୁ ଦେଇଦେ ବୋଲି, ଯା ତାକୁ ଦେଇଦେ। ହଁ, ଦେଇଦେ। ନେରେ, ମୋ ବୋହୁ ତରଫରୁ ଏଇଟା ହେଉଛି ତୋ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ହେଲା। ହଁ, ବାବା ବାବା, ଏ କ'ଣ ଆମର ସବୁ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ, ଭୁବନେଶ୍ୱର କୋଠା, ଆପଣ ସବୁ ସମ୍ପତ୍ତିକୁ ଜିତା ନାଁରେ ଉଇଲ୍ କରିଦେଇଛନ୍ତି, କିନ୍ତୁ କିନ୍ତୁ କାହିଁକି ବାପା କାହିଁକି? ଏଇଟା ମୋର ଅନେକ ଆଗରୁ କରିବାର ଥିଲା। ନାଇଁ ବାପା, ଆଜି ଭଳି ଦିନରେ ଆପଣ ତାଙ୍କ ପ୍ରତି ନିଷ୍ଠୁର ହୁଅନ୍ତୁନି। ଏ ଧନ ସମ୍ପତ୍ତି କୋଠା ମୋର କିଛି ଦରକାର ନାହିଁ ବାପା, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ। ଆରେ ମା, ତୁ କା ପାଇଁ ପ୍ରାର୍ଥନା କରୁଛୁ? ହଁ, ଏମିତି ଗୋଟେ ଅମଣିଷ ପଶୁ ପାଇଁ ଯିଏ ଏଇ ଟିକିଏ ପୂର୍ବରୁ ଛାଡ଼ପତ୍ର ଦଲିଲିରେ ତୋଠୁ ଦସ୍ତଖତ କରିନେଇଛି। ବାପା, ତୁ ଭାବୁଛୁ ମୁଁ କିଛି ଜାଣିନି? ଘର ଭିତରେ ଥାଇ ତୋର ସବୁ ଚକ୍ରାନ୍ତ ମୁଁ ଜାଣିସାରିଛି। ବାପା, ଆରେ ତୁ ମୋ ପୁଅ ହୋଇ ଏତେ ତଳକୁ ଖସିଗଲୁ କେମିତି? କେମିତି ଗୋଟେ ଅମଣିଷ ପଶୁ ପାଲଟିଗଲୁ? ମାରି, ଏଭଳି ଗୋଟେ ଅମଣିଷ ପଶୁ ହାତରେ ତୋତେ ଛନ୍ଦି ଦେଇ ମୁଁ ଯେଉଁ ମହା ଭୁଲ କରିଛି, ଆଜି ସେ ଭୁଲ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ଆରେ ଛାଡ଼ିଦେ ତାକୁ, ଚାଲିଯାଉ, ସେ ଚାଲିଯାଉ, ତୋର କିଛି ଅସୁବିଧା ହେବନି। ଭୁବନେଶ୍ୱରରେ ଥିବା ସେ କୋଠା, ମୋ ଘର ବାଡ଼ି ସମ୍ପତ୍ତିରୁ ଅଧେ ନେଇ ତୁ ମହା ଆନନ୍ଦରେ ରହିବୁ, ତୋର କିଛି ଅସୁବିଧା ହେବନି, ଚାଲିଯାଉ, ସେ ନାଇଁ ବାପା, ମୋର କିଛି ଦରକାର ନାହିଁ, ମୁଁ କିଛି ବି ଚାହେନି। ସାତ ଜନ୍ମ ପାଇଁ ମୁଁ କେବଳ ଆପଣଙ୍କ ପୁଅଙ୍କୁ ଚାହେଁ ବାପା। ବୋହୁ, ମୁଁ ଆପଣଙ୍କୁ ହାତ ଜଣୁଛି, ଆପଣଙ୍କ ଗୋଡ଼ରେ ପଡ଼ୁଛି। ଦେଖୁଛୁ, ଦେଖୁଛୁ ରେ କୁଡ଼ାଙ୍ଗାର, ତୋର ସେ ପ୍ରେମିକା ଆଉ ଇଏ ଜିତା ଭିତରେ କେତେ ଫରକ ଦେଖିପାରୁଛୁ? ଶୁଣ, ମୁଁ ତୋତେ 2 ମିନିଟ୍ ସମୟ ଦେଲି, ଏଇ 2 ମିନିଟ୍ ଭିତରେ ତୁ ଡିସାଇଡ଼ କର ତୋର କେଉଁଟା ଦରକାର। ତୋ ପକେଟ୍ ଭିତରେ ଥିବା ଜିତାକୁ ଛାଡ଼ପତ୍ର ଦେବାର ଦଲିଲ, ନା ତୁ ହାତରେ ଧରିଥିବା ମୁଁ ଜିତା ନାଁରେ କରିଦେଇଥିବା ମୋର ଅର୍ଦ୍ଧେକ ସମ୍ପତ୍ତିର ଉଇଲ୍? ହଁ, ତୋର କେଉଁଟା ଦରକାର? ୟେସ୍, ଟେଲ୍ ମି, ଟେଲ୍ ମି, ୟେସ୍, ହରି ଅପ୍, ବି କ୍ୱିକ୍। ଇଡିଅଟ୍, ଯା, ଚାଲି ଯା, ତୁ ଚାଲି ଯା। ମାରି, ତୁ ଆଉ ଠିଆ ହେଲୁ କାହିଁକି? ଦିନ ସାରା ଉପାସ ଅଛୁ, ଯା ଖିଆପିଆ କରିଦେବୁ, ଯା। ବାପା, ଖାଇବି ଯେ, ମୁଁ କ'ଣ କହୁଥିଲି? କ'ଣ କହିବୁ କହୁନୁ, କହ। ନାଇଁ ମାନେ ମୁଁ କହିବା କଥା, ମୁଁ ଟିକେ ଅପା ପାଖକୁ ଯାଇଥାନ୍ତୁ, ଏଇଆ ତ ଆଉ ଯିବୁ, ଆଉ କ'ଣ ଅସୁବିଧା କ'ଣ ଅଛି? ହେଲେ ମା, ତୁ ଆଜି ଯାଇ ସାଙ୍ଗେ ସାଙ୍ଗେ ଫେରି ଆସିବୁ, ହେଲା? ଯା, ତୁ ଖାଇପିକି ରେଡ଼ି ଯା, ମୁଁ ଡ୍ରାଇଭର କହୁଛି, ସେ ଗାଡ଼ି ବାହାର କରୁ। ଆଜ୍ଞା, ଯା, ତୁ ତୋ କାମ ସାରିଦେ, ମୁଁ ଡ୍ରାଇଭର କହୁଛି, ସେ ଗାଡ଼ି ବାହାର କରୁ। ଅପା, ତୁ ଏଥର ରେଡ଼ି ହେଇଯା, ମୁଁ ଗଲେ ତୋ ମଜା ଚଖେଇବି। ତତେ ପିନ୍ଧିବ ମୁଁ କହିଥିଲି, ଏବେ କହିଥିଲି କି? ମୋର ଦୁଇଟା ଯାକ ଶାଢ଼ୀ ଓଦା ହେଇଯାଇଛି, ଏଇ ଶାଢ଼ୀଟା ପୁରୁଣା ହେଇଯାଇଥିଲା ବୋଲି ତମେ କ'ଣ ଭିକାରୀକୁ ଦାନ କରିଦେବା ପାଇଁ? ଦାନ କରିବାକୁ କହିଥିଲି, କିନ୍ତୁ ମୋ ଶାଢ଼ୀ ପିନ୍ଧି ତତେ ନାର୍ସାଙ୍କ ନାତୁଣି ପରି ମାଆଙ୍କର ହଲ ହଲ ହବ ଆଉ କହିନଥିଲି। ଆବେ, ସେ ଶାଢ଼ୀ ଖୋଲ, ଭଲରେ କହୁଛି, ସେ ଶାଢ଼ୀ ଖୋଲ, ତା ନହେଲେ ଏଇଠି ନଙ୍ଗଳା କରିବି। ଶାଢ଼ୀ ଖୋଲ, ମା,
अबे तो साहस तो कम नो तो मो घर भीतर बसे पुने मो पर हाथ तो उठे देनो तोते हते मु ए चुपचाप सेठिया हो आ पाते आ गई तो आरो गलन के भी सकी देबे व्हाट जीता जीता तामन तो को चिन्ह छु ना नहीं नहीं मां मु तो को चिन्ह ने की जानी नहीं ताको चिन्ह ने मु अप्पा अप्पा ता माने ये तो भौनी नहीं मां मोर केही भौनी नाती कोन कोइलो अप्पा तोर केही भौनी नाती अरे तो मुंडा कोन खराब हो जाइछे मो मुंडा खराब हो जाइनी मोर तो केही भौनी नाती कोन पैसे घर भीतर बस आसे मते भौनी बोली कहूची मु केछे बुझे पारुनी एटा पागली नहि तो एटा के बाहर कर दियो मां अप्पा चलो चले जाओ चले जाओ सर ने क्या हो ए सतरे तू ताको चिन्ह न ये तो भौनी न ता ठीक अछि ए पागली ताको ए मुहूर्त रे पिटे बढ़िया करो बाहर कर मु जा कहूची सैया कर तोरी जोत्ता रे ताको पिटे बढ़िया करो बाहर कर अबे सुभने तोरी जोत्ता रे ताको पिटे बढ़िया करो बाहर कर ता नहले मो नाटा तो भलो भाबरे जानिछो मु बन्ने चाहिले जोड़ीबू आ छुईले तू मरिबू अबे सुभने से जोत्ता खोल ताको पिटे बढ़िया करो बाहर कर अबे खोल जोत्ता ए ए तो चले जा ता नहले जोत्ता रे पिट पिट तो पिठे फटे देबी चले जा कोची चले जा एठो औठी आलू काई की आ जोत्ता रे पिट मते अरे जोतर पीड़ मुझे हाँ तो ते पीट भी जा बाहर जा तो बाहर जा कौसे अरे जाओ ना जा कौसे चले जाए तो चले जा तो नहीं मुझे मारू मारू मार दे ले भी मुझे ये तो कुआं भी जीवनी नहीं अबे कौन कोई लो रास्कल तो जीवनी तो ताज मुझे ये ठीक मोड़ कर भी Just wait. Jitta, Jitta, chhodna mujhe. Alo, yehi bada ghar tu bahi jo. Yehi to sasu gharo. Tu ye gharar bahu na chakorani. Sata ko, kya sa stri loko? Kahi ki daagar tumo parisho dilu ne? काय की दागरे तू मते पागली बोली कोइलो तड़के जो पे जाता ते मु सब कहि न मते गोटे कथा को कोन ए घर तो परिचय को अपा ए घर कोन तो परिचय कहि बिलो तते सब कहि बे सेठी का आसी बागरो तू एटो चली जा मु किछि सुनि बिनि मु तो स्वामी के देखबा को चाहे ताको मोर सत कथा जानबा को चाहे डाक तो स्वामी को अपा डाक तो स्वामी को ओ दादा हाथ तो जोड़ छिट के चुप हो जा ओ खिचे सते मोर आनो देख जितना तू जदे दे मोर आ ए घर रो मंगल चाहू छ तले तू एठु चली जा चली जा तू चली छी बिल अपा तू जते बड़े राणो पके सलुनी मो कोन आ ए घर रही परिबे तोरा अनो पर मोबाइल लक्ष्मण रेखा तोरा तो घर रो मंगल पई मो एठो निसो चले जेबे निसो चले हेलो जाओ न कहि के चले जा हे तोर मन अछि अपा छियो बेले आमे गोटिए बिछणा रे सोई केते स्वप्न देखुतिले हमर से असुमारी स्वप्न कोन के साकार हेबे ने जीता आमो जीवन रो सब जक सब जिमा कोड़े में ते मोरु वाली पालड़ी जिमो हे अपा हलो ये एमती कोड़े हिनी मान जीवन ने आमे दी जण कोड़ा जन्म होई दिले तुड़ के चुप हे जाए सब आमो भाग्य ना मु से भाग्य को मानी भी नहीं से भाग्य सहित मु संग्राम करबी हां जीवन ते बजाय संग्राम करबी मु अंधार दिशे नहीं ए देहर छाई
कि सुन लिभी लिभी जाऊ थाए लिभी लिभी जाऊ थाए ओठो थारे हासो ओठो थारे हासो आखिर सपन अबे से कोड़े गला से चली गलानी मां चली गलानी से तो चली गला हेलो तू काई कांदु छु ता माने तो ताको निश्चिंत चिन्हि छु नाही मां मु ताको चिन्हने के जानेनी सेई कथा मते काई के बारंबार पछा चुप कर तू कोन मो आगरे एत बड़ बाटे कथा कहलोन बे देखछु बने तो मो बड़े आछि कर ए सरबू कौन चल चेटी? से कथा जाने आपण अगर किसी दरकार नहीं। दरकार अछि? कारण मुए घर रे मुरबी। कौन पाई लता पर बारंबार अत्याचार कर चल जो? हेले मो बुझे मानी ता पति त दरद कहीं के? माने? माने जो मालिक ने जो भाई बहु को हतादार करी। छार गोडे चकरण के स्नेह आदर करंती। से मन कर सेई संपर्क गोडे भिन्न संपर्क नहि। कौन कहिबा को चाहछ तमे? मु नो जिए नै से कहिबो। कोन पाई लता को सब जानिबा को चाहुचो जानिबा को चाहुचो लता मोर किए हो मो पचटचे लता आपण कर किए लता मो स्त्री आउ किछ कहिबार अछि व्हाट नै ए सबजे इले कुआडे गला मा टिके जल्दी आसो तमा नुवा माउजो को देखिबो आसो ए चाकरानी लता आउजे तमो भाई को स्त्री नै मा बाबा मिथ्या कहउछति भूल कहउछति मो ताकर स्त्री नो हो तमे मो स्त्री ताले मु किए तमे के तमे कोन कम परिचय कोन परिचय मो परिचयटा तुम देढ़श्र को पचारे सी कहीदेवे कौन कह अरे बड़ आश्चर्य कथा तुमको मुझ चिन्हनी कि जानी तुम कि परिचय देवी अरे ज्योति भैया आप एटी खड़ा है छे मेयर सबनम आपका मकान धुंडी धुंडी के नाके दम है गलो तुम्हें पुणी के क्या मुझे पहचाना नहीं अरे ज्योति भैया मुझे पहचाना नहीं मैं रसिक सोनागाछी का रसिक लाल ओ को सोनागाछी को रसिक लाल तुमको मु चिन्हने के जानी नहीं एठी तुम की काम नहीं ऐसी बात मत देखो जो भाई ये तुमको चिन्ह पारु नांती मते भी चिन्ह पारु नांती ता माने तुम्हें भी आंको स्त्री हां ओ माय गॉड कोन है जी एठे तो जरे पार्टी तुंडा कोन पे इलो पार्टी तुंडा कोन एबे दी सौदरी के भीतर गंडोळ लागिवो माने ए चाकरणी लता आ ए सपनम ए दी जण जा कहउ चंदी तुम भाई को स्त्री बा व्हाट नहीं मिछ कहउ चंदी मा मु तगो स्त्री नो बाबू मिछ कहउ चंदी मु ए घर चाकरणी असली मु ए चली जीबू नु हो एबे चली जा भाग आसे तोरे इति साहस मु नतिली बोले तू आसे मो स्वामी को स्त्री हे रहबो एटु भल्ले रह जीबू ना तो गोड़ा धक्का मारले बाहर छाड दबी जाउ छी बाबू जा अपन मते के हमा कर देबे मु इठे चली जाउ छी लता लता ओ द्वितीय स्त्री चली जाउ छी बोली भारी कष्ट होउछि बुद्धे सन बहू बहू बनी डाक्टर को अपन कर मो अछि ना बहू तमे रुह बनी देखो तमे जे मो भाई को स्त्री यार किसी प्रमाण अछि तम पकरे परमाण काफी परमाण अछि छोटे साहब जी देखिए
ये देखिए ज्योति भैया और शबनम की शादी का फोटो, देखिए देखिए, अरे देखिए ये भी देखिए, वो है शादी का सर्टिफिकेट, आ ये है देखिए, ये मेरा भांजी मुन्नी का बात सर्टिफिकेट, भांजी भांजी 5 साल का। ओह माय गॉड, नहीं नहीं रंजू, ये सब मिछ, ये सब मो विरुद्ध षड्यंत्र। क्या बोला? तुम मत विश्वास कर, अरे ये सब मिछ। मिछ कोटा मिछ, कोटा मिछ, मेरे समर से फोटो मिछ, बोलो ना, मेरे सर्टिफिकेट मिछ, बोलो ना, निजो जरा बा सर्टिफिकेट मिछ। हां हां मिछ, सब मिछ ना, सब सत। तुम्हारे कोनो किछि मन पडुनी? हां काली मंदिर रे मां काली को साखी रखी तमे मो मथरे सिंदूर पिंदैथिलो, 5 वर्ष तमे मो सहित संसार करितिलो, अमर गुटे जियो अछि, तमे बे मिति कहिले मु कोडे जेबी कोन हम जियोर भविष्य तो। ओ गो टू हेल, बाहर जा एठु। कोन पैसा जेबे? हां कोन पैसा जेबे? जण को बहाई ता सस संसार करी पिला जन्म करि सरबा परे भी ता अधिकार को अपन भांगि देबो को बसते। बहु ता हिना ता निचा पण बहु बहु बोले डाक्या को अपन मो अछि ना, मो अछि अपन गुरु भारी ता आदर्श देखि उथिले, एई अपन का आदर्श पड़िया ना, सब नाम कोठ के भी जाई परिबने बस, से घर बड़ बहु माने से एठे रहिबे, एई घर रहिबे बहु। यस असोपा, अरे घर भीतर का छै ना, ओ बा बोलला वाह वाह वाह, क्या बात बोलू रे बहना। ज्योति भैया अंदर चलिए ना, आइए आइए ज्योति भैया अंदर आइए। रंजू अरे तू कौन किसी कहबुनी, से मानक परी तू भी कौन मत अविश्वास करछु? विश्वास कर, ये सब मिछ, ये सब मो विरुद्ध षड्यंत्र, तू मत विश्वास कर। कान रे सुनी थे कथा को सिना विश्वास करी परिबेनी, ले हेले ते सब प्रमाण को आखिरे देखि सरबा परे, अरे आखिरे देखि दिबा कथा बेले बेले एमिति मिछ होई जाय रे, तू मत विश्वास कर, ये सब मिछ, ये सब मो विरुद्ध षड्यंत्र, तोर जदि अविश्वास होउची ताहले तू ये सब को फोरेंसिक लैबोरेटरी की नहीं जा, रिपोर्ट परे तू जानी परिबो मु सत कहउची कि मिछ कहउची। एते सब प्रमाण परे आपण पूणी फांकी देबा को बसी छथि भाई, मो बाहर कथा चिंता न करी, आपण आउथले विवाह करबा पे मु आपण को बारंबार कहितिले, रंजू जदि जौन लालसा मेंटेबा पाई आपणकर एते इच्छा थिला, अमर तो टंकार अभाव नथिला, होटल के बा लॉजी आपण कोनसी गोटे कॉल कर से तो राते बिताई पाई। रंजू तू बंद कर, रंजू बंद कर, केमेति बंद करबी, केमेति बंद करबी, आपण कोतो ए सब कथा खाली चेरेडे प्रकट हे सेबा परे मु मुंडटे के बाटो चली परबी तो सुजु तड़ भाई, आपण जदि प्रकृत रे मोर मंगल चाहुतांदे ताले एबे ये घर छड़ी आपण चली जांतु, रंजू चली जांतु भाई, चली जांतु आपण, रंजू चली जांतु, ए चली जांतु, मो कथा टिके सुन रे, ए रंजू अरे सुन टिके, ए रंजू तू ठीक कहिछु रे रंजू, तो खुशी पाई तो मंगल पाई खाली घर कहीं दरकार पड़िले मु ए दुनिया छाड़ी आरपुर को चली जीवी। हे ईश्वर मो पाप पुण्य रो हिसाब केवल तमे ही जानिछ, हेले कहीं की आज अपवाद, कहीं मो सुनार संसार भाव भांगी गला, कहीं मो आखिर एत सपन लुहरे शेष हो गला,
कहीं ठाकुर मंगल चाहते भाई घर छाड़ी आप चली अंधार कर चली ना कौन आलो आलो ये कौन हो अरे से झीटा प्रति एमती व्यवहार कर बुढ़ा तो रास्ता तू जा नाले मरीबू कौन कह मरीबे मटे धमक दो भगवान मुझे कौन करी ये झीटार सेन्स चलीगला अरे ड्राइवर ड्राइवर अरे गाड़ीटा टे शीघ्र ठीक आनलु अरे शीघ्र गाड़ी आन चारु मत फोन कहला ता बापा तकिया तले से हलदिया फुलटा को रखी दे मैंने भूत अबे सोईकि घुंगुड़ी मारु थब यही सुजेगर काम सारे पल घर तो फांका अच्छी एका बुढ़ा तो सोई थब खेल हम कड़े गला चारु चारु प्रेत भाई ये तो बुढ़ार कंठ स्वर बे ये कौन डाकिल प्रेत भाई बे कथा कौन प्रेत भाई कुआड़े गला प्रेत भाई मल्ली रे सला कौन करी मो मुंड किसी काम करू नहीं बे बुढ़ा आईलानी झील कुआड़े गला कौन करी बेला खराबे खाइला मत बुढ़ा प्रेत भाई कुआड़े गल प्रेत भाई ये था गला कुआड़े मत डाक गला कुआड़े प्रेत भाई प्रेत भाई ये प्रेत भाई प्रेत भाई प्रेत भाई हूँ तम चारु अबे मु प्रेत भाई नु खाली जीवंता प्रेत नहीं तमें मो प्रेत भाई मु तम चारु ना तमें चारु नु
ତମେ ଚାରୁର ବାପା ଭୂତ ନା ମୁଁ ତମ ଚାରୁ ଲତା ମୁଁ ତମ ଚାରୁ ହାସି ମୁଁ ତମ ଚାରୁ କେସି ଆସ ଆସ ପ୍ରେତ ଭାଇ ମୁଁ ତମକୁ ଆଲିଙ୍ଗନ କରି ଗୋଟେ ଚୁମ୍ବନ ଦେବି ଆଲିଙ୍ଗନ ପୁଣି ଚୁମ୍ବନ ବାପା ତମେ ଯୋଉ ରଡ଼ରେ ଅଛ ମୋ ଜୀବନ ନେବ ମୁଁ ଜାଣେ ପ୍ରେତ ଭାଇ କୁଆଡ଼େ ଯାଉଛ ମୁଁ ତମକୁ ଗୋଟେ ଚୁମ୍ବନ ନ ଦେଲେ ମୋ ପାଟି ଆମ୍ବିଳା ହେଇଯିବ ଇଏ ତମ ଟାଞ୍ଚିଆ ଦାଢ଼ି ଗୁଡାକ ମୋ ଗାଲରେ ଫୁଟି ଯାଉଛି ଫୁଟି ଯାଉ ଫୁଟି ଗଲେ ଭଲ ଲାଗେ ଗୋ ଆସ ଆସ ପ୍ରେତ ଭାଇ ଆର ଗାଲଟାରେ ମୁଁ ଚୁମ୍ବନ ଦେବି କୁଆଡ଼େ ଗଲୁ ଶୀଘ୍ର ବୁଢା ବଜି ପାଟି କର ନା ବାପା ମୁଁ ପ୍ରେତ ଭାଇକି ଗୋଟେ ଚୁମ୍ବନ ଦଉଛି ପ୍ରେତ ଭାଇ ପୁଣି ମତେ କହୁଛ ବାପା ହଁ ତମେ ମୋ ବାପା ଭୂତ ଭଗବାନ ମୋ ବାପାର ଇଏ କଣ ହେଲା ବାପା ସେ ଫୁଲର କରାମତୀ ତୁ ବୋଧେ ଫୁଲଟାକୁ ଅଦଳ ବଦଳ କରିଦେଇଛୁ ସେଇଥିପାଇଁ ତୋ ବାପା ଚାରୁ ହେଇଯାଇଛି କଣ କରିବୁ ତୋ ବାପାକୁ ଗୋଟେ ବ୍ରହ୍ମ ଚୈତନ୍ୟ ହଡ଼ା ପୁରା ଗରମ ହେଇଯାଇଛି ମୋ ଜୀବନ ନେଇସାରିଲେ ମତେ ବଙ୍କା କରିସାରିଲାଣି ମେଡିସିନର କରାମତି ଦେଖିଲୁ ତ ମୋ ଗାଲରେ କଣ ଗୋଟେ ବାଜିଲା ମୋରି ହାତ ବାଜିଲା କଣ ଚାଲିଥିଲା ଏଠି ନା ନା ମୁଁ ପଚାରୁଛି କଣ ଚାଲିଥିଲା ଏଠି କଣ ଚାଲିଥିଲା କୋଉ ଚାଲିଥିଲା କେତେବେଳେ ଚାଲିଥିଲା ଆଶ୍ଚର୍ଯ୍ୟ ହେଉଛ କିଛି ଜାଣିନ ନା କିଛି ଜାଣିନ ତମେ ଏଇନା କଣ କହୁଥିଲ ମୁଁ ତମ ବାପା ଆଉ ତମେ ମୋ ଝିଅ ଚାରୁ ଏ କଥା ମୁଁ କହୁଥିଲି ଖାଲି କହୁନଥିଲ ଇଏ ବାବୁଙ୍କୁ ମାଡି ବସିକି ଚୁମା ବି ଦଉଥିଲ ଇଏ ଶଳା ମୁତୁରାକୁ ମୁଁ ଚୁମା ଦଉଥିଲି ଗାଲେରେ ନା ଓଠରେ ହେଡ଼ା ମୁଁ ଦେଖିନି କହିପାରିବି ମୋରି ଗାଲେରେ ଆଜ୍ଞା ଆପଣଙ୍କ ଦାନ୍ତ କାମୁଡ଼ାରେ ମୋ ଗାଲ ଦିଟାରେ ପୁରା ଭାରତ ମାନଚିତ୍ର ହେଇଯାଇଛି ଚାକଡ଼ା ହେଇକି ବୁଲିଯାଇଛି ଇଏ ଶଳା ମୁତୁରାକୁ ମୁଁ ଚୁମା ଦଉଥିଲି ନା ଇଏ ଶଳା ବୋଧେ ହେଇ ଚିରୁ କଣ ଡାଙ୍କିନି ମୋ ଉପରେ ସବାର ହେଇଯାଇଥିଲା ଏଗୁଡ଼ା ମୁଁ କେମିତି କହିବି ମୁଁ କ'ଣ ଗୁଣିଆ ତମେ ତ କେତେ ପ୍ରକାର ମନ୍ତୁରା ଫୁଲ କରୁଛ ମୁଁ ଭାବୁଛି ତାରି ଭିତରୁ କ'ଣ ଗୋଟେ ଅଦାବଦଳ ହେଇଥିବ ଠିକ୍ କଥା ଆଜି ଖରାବେଳେ ଖଟପର ବସି ସେ ମନ୍ତୁରା ଫୁଲ ପ୍ରସ୍ତୁତି କରୁଥିଲି ସେଇ ଫୁଲରୁ ଗୋଟା ତକିଆ ତଳେ ରହିଯାଇଛି ଦେଖୁନାହାନ୍ତି ଚାରୁଛନ୍ତି କ'ଣ ଓ ପ୍ରେତ ଆଜ୍ଞା ଭୂତ ପାଖରେ ତମର କ'ଣ ନାଇଁ ଆଜ୍ଞା ମୋ ଫୁଲଟା ବି ଅଦଳ ବଦଳ ହେଇଯାଇଛି ହେଇଯାଇଛି ମୋ ଫୁଲ ହଉ ତମେ ଏଇଠି ଅପେକ୍ଷା କର ମୁଁ ଘରୁ ଯାଇ ଦେଖେ ହଉ ହଉ ତୁ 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 ତୁରନ୍ତ ଯାହା ତୁ ପ୍ରେତ ଭାଇ ତମ ଗାଲକୁ ବହୁତ କଷ୍ଟ ହେଇଥିବ ନୁହଁ ଥାଉ ଥାଉ ଏତେ କଥା ତୁ ଆଉ ନା ମୋ ଉପରେ କାଇଁ ରାଗୁଛ ରାଗିବିନି ତୁ ଆଗ ମତେ କହିଲୁ ତୋ ବୋପା ତକିଆ ତଳେ କୋ ହୋ ହୋଉ ଫୁଲ ରଖିଛୁ ବୋପା ତକିଆ ଫୁଲ ନା ନାଲି ଫୁଲ ରୁହ ମୁଁ ମନେ ପକାଏ ହଁ ନାଲି ଫୁଲ ରଖିଥିଲି କୋଉ ଫୁଲ ନାଲି ଫୁଲ ପୂଜା କରିବି କଣ ପାଇଁ ମାରିବ ଏତେ ବାରମ୍ବାର କହିଛି ତୋ ବୋପା ତକିଆ ତଳେ ହ ହଳଦିଆ ଫୁଲ ରଖିବାକୁ ହେଲେ ଚାଣ୍ଡାଳି ତୁ କ'ଣ କଲୁ ମୁଁ ସବୁ ଠିକ୍ଠାକ୍ କରିଥାନ୍ତି ପ୍ରେତ ଭାଇ ହେଲେ ମୁଁ ତକିଆ ତଳେ ଫୁଲ ରଖୁ ରଖୁ ବାପା ସହ ଡାବା ଭିତରକୁ ବସି ଆସିଲି ଫୁଲ ତାପରେ ଆମେ ଏନେ ସେଇଥିପାଇଁ ତୁ ସିଏ ହେଇଗଲୁ ଜାଣିପାରୁ ମୁଁ ଜାଣିପାରିଲି ଚାନ୍ସ କ'ଣ ମିଳିବ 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 ଚାନ୍ସ ଢେର ଚାନ୍ସ ମିଳିବ ହେଇ ଆଇଲାଣି ମତେ ପୁଣି ନିଶା ଛାଡ଼ି ହେଇଛି ମୋ ଗାଲ ଅବସ୍ଥା ଭଲ ନାହିଁ ମୁତୁରା ବାବୁ କଥା କ'ଣ ଆଜ୍ଞା ମୁଁ ମୁତୁରା ନୁହେଁ ମୁଁ ଆଜ୍ଞା ପ୍ରେତ ଆଜ୍ଞା ପ୍ରେତ ଆଜ୍ଞା ସେ ଝିଅ କ'ଣ ନିହାତି ଦରକାର ଅଳ୍ପ ଦରକାର ସେ ଝିଅକୁ ନ ପାଇଲେ ମୁଁ ଭୂତର ମୁଁ ପିସାଚ ପାଲଟି ଦରକାର ଆସ ଆଉ ଫୁଲ ଦେବେ ଦେବି ଫୁଲ ଭଲ ଫୁଲଟିଏ ଦେବି ଏଇ ଥରିକ ଫାଇନାଲ କାମ କରିବ ଫାଇନାଲ କାମ କରିବ ମାନେ ବହୁ ଟଙ୍କା ଖର୍ଚ୍ଚ କଲିଣି ଆଜ୍ଞା ଏ
ସେ ଯେଉଁ ଦୁଇଟା ଫୁଲ ଆଜ୍ଞା ତମକୁ ଗୋଳମାଳିଆ କରିଦେଇଛି ଭାବୁଥିଲି ଆଉ ଏଇ ଫୁଲଟା ନିଅ ଆଜ୍ଞା ଇଏ ଫୁଲ ନାଁ ହେଉଛି ଚୁମ୍ବନାବତୀ ଚୁମ୍ବନାବତୀ ଆଜ୍ଞା ଏଇ ଫୁଲଟାକୁ ଝିଅ ଉପରେ ପକେଇଦବ ମାନେ ଝିଅ ତମ ପଛେ ପଛେ ଗୋଡ଼େଇବ କଣ ସତରେ ସତରେ କଣ ପରୀକ୍ଷା କରୁନ ବର୍ତ୍ତମାନ ମୁଁ ଯିବି ବର୍ତ୍ତମାନ ନା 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 ବର୍ତ୍ତମାନ ଯାଇକି ସେ ଝିଅ ଉପରେ ଫୁଲଟା ପକେଇକି ପରୀକ୍ଷା କରି ଯାଉନା ଯିବି ଯେ ନାଇଁ ମତେ ଶୋଷ ଲାଗୁଛି ପାଣି ଗ୍ଲାସ କଣ ଏଠିକି ଯେତେବେଳେ ଆସିବ ତମକୁ ଶୋଷ ପାଣି ପାଣି ଆମର ଜଳୀୟ ଅଂଶ ସର୍ଟ ତ ସେଇଥିପାଇଁ ମୁଁ ଶୋଷେଇକି ରହୁଛି ଜଳୀୟ ଅଂଶ ସର୍ଟ ହେଇଯାଇଛି ଏ ମା ଚିରୁ ବାପା କଣ ମୁତୁରାକୁ ଗିଲାସେ ପାଣି ଆଣିଦେ ହଉ ଯାଉ ସାଙ୍ଗେ ସାଙ୍ଗେ ଆଣିକି ସାଙ୍ଗେ ଠିଆ ହେଇଥା ମୁଁ ଗଲି ପାଣି ଦରକାର ନାହିଁ କଣ ମାଗୁଛଟି ମିଛେରେ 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 ହଁ ବର୍ତ୍ତମାନ ଫୁଲଟାକୁ ପକେଇକି ମୁଁ ପରୀକ୍ଷା କରିବି ଦେଖିବା ଖେଳ କେମିତି ହଉଛି କଣ ଲୋ ତୁ କଣ ପାଇଁ ମୋ ଉପରକୁ ଫୁଲ ପକେଇଲୁ କିଲ ପରୀକ୍ଷା କରୁଛି ତୁ କେମିତି କୁଲୁରୁ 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 କୁଲୁ ମୋ ପଛରେ ଗୋଡ଼େଇବୁ କଣ ହେଲା ମୁଁ ତ ପଛରେ କୁଲୁରୁ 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 ହେଇ ଗୋଡ଼େଇ କୁଲୁରୁ କୁଲା ଗୋଡ଼େଇଲେ ସିନା ଖେଳ ହବ ମୁଁ କଣ ତ ମାଇକିନିଆ ଚାରୁ ଏମିତି କଥାବାର୍ତ୍ତା କଲୁନି ଓଇରେ ଝାଡା ମତିଆ ପେଟ ବିନ୍ଧା ଗଣିଖିଆ ଗଜା ତୁ କଣ ମୋ ନାଁ ଧରିକି ଡାକିଲୁଣି ତୋର କଣ ହଇରେ ଶଳା ମୁତୁରା ତୁ ବହୁତ ଖେଳ ଖେଳିଲୁଣୁ ଏଥରକ ଖେଳ ଶିଖ ବାପଧନ ଇଏ ଚୁମ୍ବନାବତୀ ଫୁଲ ନୁହଁ ଇଏ ହେଉଛି କୁନ୍ଦନାବତୀ ଫୁଲ ମୋ ଝିଅ ଘଣ୍ଟାଏ ପର୍ଯ୍ୟନ୍ତ ତତେ ଖାଲି କୁନ୍ଦିବ କୁନ୍ଦିବ କୁନ୍ଦି ତୋ ମା ମରୁ ସତରେ ସ୍ୱପ୍ନମ ତୁ ଏତେ ସୁନ୍ଦର ଆକ୍ଟିଂ କରିବୁ ବୋଲି ମୁଁ କେବେ ଭାବି ହିଁ ନଥିଲି ଆରେ ସତ ଯେମିତି ଜ୍ୟୋତିରଞ୍ଜନ ପଟ୍ଟନାୟକ ଅରିଜିନାଲ ସ୍ତ୍ରୀ ଆରେ ଆକ୍ଟିଂ କରିବା ଆଉ ଫସେଇବା ତ ମୋର ନିତିଦିନିଆ କାମ ସେଇଟା ମୋର ବିଜନେସ୍ ବିଜନେସ୍ ତା ଛଡ଼ା ମୁଁ ଏଠିକି ଆସିବା ଆଗରୁ ତମ ଡ୍ୟାଡି ତମକୁ ଫୋନ୍ କରି ସବୁ କଥା କହିସାରିଥିବେ ନି ସବୁ କହିଛନ୍ତି କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ସ୍ୱପ୍ନମ୍ କ'ଣ ତୋର ଆଉ ଜ୍ୟୋତିରଞ୍ଜନ ପଟ୍ଟନାୟକର ସେ ମ୍ୟାରେଜ୍ ସମୟର ଫଟୋ ଆଉ ମ୍ୟାରେଜ୍ ସାର୍ଟିଫିକେଟ୍ ଆଉ ତୋ ଝିଅର ବାର୍ଥ ସାର୍ଟିଫିକେଟ୍ ଏସବୁ ପାଇଲୁ କୋଉଠୁ ତମ କଣ ସେ ଯୁଗ ମେ ହବନି ଏଇଟା ପୁରା କମ୍ପ୍ୟୁଟର ଯୁଗ କମ୍ପ୍ୟୁଟର ଦ୍ୱାରା ସବୁ ସମ୍ଭବ ମାନିବାକୁ ପଡିବ ତତେ ଆଉ କାମ ତ ଏବେ ସରିଗଲା ତ ରସିକଲାଲ ଭାଇକୁ ନେଇ କେବେ ଏଠୁ ଯାଉଛୁ ଯିବି କୁଆଡେ ଯିବି କୋଉଠିକି ଯିବି ତୋ ସୁନା କାଚର ବେଶିଆପଡାକୁ ଦେହ ବିକି ବିକି ଏକଦମ ବୋର୍ ହେଇଗଲେଣି ସେଇଥିପାଇଁ ଭାବୁଛି ସବୁଦିନେ ଏଇଠି ରହିବି ସବୁଦିନେ ଏଇଠି ରହିବୁ ମାନେ କ'ଣ ମୁଁ ଏତିକି ବୁଝିପାରୁନ ମହୁମାଛିଟା ଥରେ ମହୁ ପେଣାର ସନ୍ଧାନ ପାଇସାରିବା ପରେ ସେ କ'ଣ ସେଠୁ ଆଉ କେବେ ଫେରି ଯାଇପାରିବ ବଡ ଚାକିରି ଏମିତି ବଡ଼ ପାଟିରେ କଥାବାର୍ତ୍ତା କରନ୍ତିନି କ'ଣ କହିଲୁ ତୁ ହବୁ ମୋ ବଡ ଯା ପାଠ ତ ସେଇଆ କହୁଛି ଜ୍ୟୋତିରଞ୍ଜନ ପଟ୍ଟନାୟକର ସ୍ତ୍ରୀ ହେଇସାରିବା ପରେ ମୁଁ ହଉଛି ଏ ଘରର ବଡ ବୋହୂ ତୋ ବଡ଼ ଯା ତା ଛଡ଼ା ତୁ ତୋ ସ୍ୱାମୀଙ୍କ ଆଗରେ ସମସ୍ତଙ୍କ ସାମ୍ନାରେ ମୋତେ ନିଜେ ଏ ଘରର ବଡ଼ ବୋହୂ ବୋଲି ପରିଚିତ କରେଇଛୁ ଘରେ ଆଣି ରଖେଇଛୁ ଅପା ବୋଲି ଡାକିଛୁ ଏତେ ସବୁ ପରେ ଆଉ ଅସୁବିଧା ରହିଲା କେଉଁଠି ମୁଁ ଶୁଣେ
মনে মনে ভারি দিবা স্বপ্ন দেখুছ না স্বপ্ন অল রাইট মু এবে ড্যাডি কো সব কথা ফোন করে জনাইবি জাস স্বপ্ন সে ভুল করনি নাই তো পস্তেইব আরে মো নাটা তো ভালো ভাবে জানিছ মু বন্নে চাইলে জ্বলিব আউ ছুইলে তো মরিব মু মরিবি নিবে মরিব তোরি স্বামী মানে এই দেখ রহি যা রহি যা হাতুরু কঙ্কণ দেই কিনিলা পইলি সে হেলা চাকরানি মুহেলি কাণী অসরপা আরে বাহ তুমি তো সুন্দর ভাবে ওড়িয়া কৌচ রসিকলাল এ রসিকলাল পক্কা নপরঙ্গি আছি আচ্ছা যেতেবেলে যৌঠি যাহা দরকার ওড়িয়া দরকার ওড়িয়া হিন্দি দরকার হিন্দি তেলুগু দরকার তেলুগু নিনি নাকু প্রস্থস্থানো বাংলা দরকার বাংলা আমি তোমাকে ভালোবাসি চম্বু তাহলে তুই বি আমার সাথে মিশেছ হ্যাঁ মিশে যাইছি মাল মিলিলা মিশিগুলি অসুবিধা কোন হলা হ্যাঁ বেইমান কুত্তা আমারে খাই আমারে ঘরে রইছ স্যার মডানি গো তো আবে তো ডানি পছর বর্ষ বর্ষ গড়াই কোন পাইছি মু কিছু পাইনি লাজি এ রসিকলাল সঙ্গে তো হাত মিশাইছি মু মালামাল হয়ে যাবি কোন কহিলু বিশ্বাসঘাতক এ যে নিজ দেবতুলে দেড়শুর সঙ্গে বিশ্বাসঘাতকতা করি পারে সে পুনি মতে কহুছি বিশ্বাসঘাতক আও ফনি নাই পাটি নাই পাটি নাই ডালে জি ମୁଁ ତ ତା ସ୍ୱାମୀ ପାଖରୁ ସିଗ୍ନେଚର୍ କରି ଆଣିଛି ତମେ ନିଅ ଏବେ ତାଠୁ ଗୋଟେ ସିଗ୍ନେଚର୍ କରି ଆଣ ସିଗ୍ନେଚର୍ କର ନା ମୁଁ କରିବିନି ସେଥିରେ କ'ଣ ଲେଖା ହେଇଛି ମୋର ଆଗ ଜାଣିବା ଦରକାର ଜାଣିବା ଦରକାର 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 ଆରେ ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ତମ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ 50% ଆମ ନାଁରେ ସେୟାର କର ଆଉ ସେଥିରେ ବି ମୋର ଅଧା ଭାଗ ଅଛି ତେଣୁ ସୁନା ପିଲାଟି ପରି ଏଥିରେ ସିଗ୍ନେଚର କରିଦେ ମତେ ମରୁ ମରୁ ମାରିଦେଲେ ବି ମୁଁ ସିଗ୍ନେଚର କରିବିନି ତାହେଲେ ତୋ ସ୍ୱାମୀଟାକୁ ମୁଁ ଏଇଠି ଶେଷ କରିଦେବି କର ସିଗ୍ନେଚର କର ସିଗ୍ନେଚର କର ସିଗ୍ନେଚର କର ଦସ୍ତଖତ କରିଦିଅବନି ସେମାନଙ୍କର ଅବାଧ୍ୟ ହୋଇ ନିଜର ସର୍ବନାଶକୁ ତମେ ଡାକି ଆଣନି ଦସ୍ତଖତ କରିଦିଅ ରସିକ ଏବେ ଆମ କାମ ସରିଗଲା ନାହିଁ ଡର୍ଲିଂ ଅଭି ତ କାମ ସୁରୁ ହେଲା ଜ୍ୟୋତି ଆଣ୍ଡ ପ୍ରୀତି କନଷ୍ଟ୍ରକ୍ସନ୍ କମ୍ପାନୀର ମାଲିକ ହେବାକୁ ହେଲେ ସେ ଜ୍ୟୋତି ରଞ୍ଜନ ପଟ୍ଟନାୟକ ଗୁଡ଼ା ସିଗ୍ନେଚର ଦରକାର ୟେସ୍ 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 କିନ୍ତୁ ଜ୍ୟୋତି ରଞ୍ଜନ ପଟ୍ଟନାୟକ ଆମେ ପାଇବାକୁ ପାଇବା ପାଇବା ଡାର୍ଲିଂ ଏ ପ୍ରୀତି ରଞ୍ଜନ ପଟ୍ଟନାୟକ କହିବ ତା ଭାଇ ଜ୍ୟୋତି ରଞ୍ଜନ ପଟ୍ଟନାୟକ କୋଉଠି ଅଛି କହିଦିଅ କହିଦିଅ ପ୍ରୀତି ସା ଭାଇ କୋଉଠି ଅଛନ୍ତି ମୁଁ ଜାଣିନି ମୁଁ ସତ କହୁଛି ଜାଣିନ ଆରେ ମୁଁ ଏବେ କ'ଣ କରିବି ଇଏ ତ କହୁଛି ମୁଁ କିଛି ଜାଣିନି ଚୁପଚାପ ସେଇଠି ଠିଆ ହଁ ତା ନହେଲେ ମୋରି ଭଲ ଭଲ ଛଅ ଛଅ ଡାକୁଳି ତୋ ସ୍ୱାମୀ ମୁଣ୍ଡ କୋଣା କରି ବାହାରି ଯିବ ବଞ୍ଚିବାକୁ ଚାହୁଁଛ ତ କହିଦିଅ ପ୍ରୀତି ସା ତମ ବଡ ଭାଇ ଜ୍ୟୋତି ରଞ୍ଜନ ପଟ୍ଟନାୟକ ଏବେ କହୁଛି ମୁଁ ଭଗବାନଙ୍କ ଦୋହେଇ ଦେଇକି କହୁଛି ଭାଇ କୋଉଠି ଅଛନ୍ତି କ'ଣ କରୁଛନ୍ତି ସେ ବିଷୟରେ ମୁଁ କିଛି ବି ଜାଣିନି ମତେ ଯାହା ଲାଗୁଛି
ए प्रीतिबा बुडा किसी जानी नी ना जाने दिले एते माडा कांदा कोई था ना कोई था अरे किए कहिबो से ज्योति रंजन पुटना कोठे अछि मो मामा भुजंग बोलियार सिंह हां भुजंग बोलियार सिंह आबु केठी पठे दे से चुपचाप बसि नथि नहीं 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 से ही जानी थिबो ज्योति रंजन पटनायक कोठी अछि अच्छा डार्लिंग जी मु तो ता मोबाइल टा को स्विच कर दे छी तमे एबे आ मोबाइल टा को स्विच कर दियो दे तरीका से काम कौन मो बाकी रखी छे अच्छा दोस्त हां जरा रिवॉल्वर टा डार्लिंग के दे ओके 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 चलो दोस्त एबे देखिबा भुजंग बोलियार सिंह टा कोठी अछि यस तमें दिटा सुना मो गेट पाखे जगी बसि खसी जावा चेष्टा कले कौन स्वप्न भांगी गल टंकार सिंहासन उपरे बसी राजाराणी हबार निशाटा तुम खसी गला तुम्हें कौन कल बनी गोटे भाई ठारु भाई को तुम्हें अलग करदेल आमर सब संपर्क को सब स्वप्न को तुम्हें भांगी देल मो भाई को तुम्हें चरित्रहीन सजे देल अरे सब करी कौन पाइल तुम्हें मरीगले तुम सब पापर कौन प्रायश्चित हो सारा जीवन तुम्हें केवल एमती अनुताप करी प्रायश्चित कर अनुताप कर परिवार दरकार स्नेह ममता दरकार ममता दरकार प्रीति ये सब करिया पाई तमे कोडा मते टिके सुजग न बने को प्रीति ये सब करिया पाई तमे कोडा मते सुजग न बने केसे सुजग दबो तुमको कि अछि तब पकरे स्वामी संसार ना परिवार तुम पाखे कहीं भी नहांती बनी आज ठार तुम्हें केवल एमते कांदे कांदे सारा जीवन प्रायश्चित आज ठार तुम्हें हूच केवल गोटे भिकारुणी भिकारुणी को परे कांदी कांदी तुम्हें सारा जीवन केवल अनुताप कर बनी केवल अनुताप कर समस्त कौन मत छाड़ी चले जी मुझे बंची जाए फूल रा।
খালি সতে অবামরু বালি সরি সরি যাও থায়ে সরি সরি যাও থায়ে প্রেম अरे जगत जगत बहू अरे तुम सब कौन करुच तुम शुभुचि ना नहीं जगत जगत आसिल आसिल बाबा बाबा ये स्त्री लोक किए जगत अरे ये पर आम जीतार बड़ भौणी लता हाँ अरे तो कंपानी मालिक ज्योतिरंजन पट्टनायक स्त्री से दिन स्वामी स्त्री दी जन आम घर को बुली आसी तोर कौन किसी मन ना हाँ बापा मोर मन अच्छी बाबा ये आम घर को आसमें शोचे कौन पे अरे जगत से झील शोनी रे अरे से बेहोश हो जा तू जानु जगत मु फार्म हाउस रू फेरला बेलू दीटा गुंडा ये झीटा को रास्ता मझे टणा उटरा कर रिभर भर बाहर कर भय देखे से गुंडा दीटा ये झीटा को रास्ता मझे छाड़ी कुआ चली गले लता मत देखे कांदी कांदी पूरा बेहोश हो गला अरे कौन दीज लोक डाके गाड़ी में बसे आम घर को नहीं आ जगत तू ठिया कौन टे डाक्टर पाक फोन कलु से आंबुलांस पठातुँ शीघ्र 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 फोन कर हे भगवान ये बोहूटा भी एति बड़े कुआ गला कौन करी बहू बहू शीघ्र आसिलु मा आमे केही कहाँ ठू होबा नाही अलगा रहिला आजी स्वप्न भांगी गला परे आउ काहे की से अतीतर पुनरावृत्ति ए लता तमे जानिछ तमे चली गला परे मु ना बची पारुछि ना मरी पारुछि मो आखिर स्वप्न को लोहरे परिणत करी तमे काहे की चली गला लता तमे काहे की चली गला हेले हेले बर्तन मु कोन करबे कोन मोर कर्तव्य लता आम घरे बापा कहीगले मेडिकल फोन कर पड़ो कौन कर कर्तव्य रास्तार बेहोश हो पड़ी आम शशुर ते नहीं आई मुझे चली कड़े चली जीव तू तो मोर सत कथा न सुनला पर्यटन मुझे कुआ भी जवाक देवी सतक हपा कौन पाँच तो शाशुघर चली आस कौन कह मत कि पचारा कहीं तो सान भी तो भल मत जानवर अधिकार मोर अच्छी सतक अपा कौन पाई तू तो शाशुघर बाहर आसो तो भिड़े मत घर बाहर कर कौन कहलु अपा
ज्योति भाई तोते घर बाहर कर दी कि बापा मन मुझे शुणी से तो बहुत भल लोक ना ना तू मो आगे किसी लुचो चु देख पा तू सत कर न कहले मो शांति बची पारि तुम कथा विश्वास कर किसी भूल शुणिल तो लता को ता शाशुघर लोके घर बाहर कर दे तमने तमने लता सबुदिन आम घर रे भगवान कहीं मत एम बारंबार परीक्षा पकाच लता को सबुदिन ये घर देखला धर्ज धरे रही पारि तो मोर से पुणा क्षतटा पी रक्ताक्त ही उठब मो जीवन शेष निष्पत्ति मत ही नाक पड़ो हाँ निजुक निजे मारिदेवी मरीजी मुद बचे मरीजी जीवन टा बेकार हो गला कि बुझी पार नहीं अरे मो जीवन एमती कहीं घटू हुआ तो लाखुना तुम्हें बापार हेली भौणीर हेली माँ तो पिला मरीगला छाड़ प्रेमिकार भी हेली ताल मुझे दुनिया में बंची भी कहीं हेले मु ट्रेन लाइन में पोक माछ भाया मरियापी जन्म होती ना कौन ना ना मुझे काम करी ये सहर छाड़ी आउ गोटे सहर को चली जी बास बचापी संघर्ष करी से ही करी बास अरे हे मो रथ आसी पहुँचीगला रथरे बसिबी ए सहर छाड़ी आउ गोटे सहर को चली जी बचापी आउ थे संग्राम करी बास अरे हे अब ट्रेन लाइन उपरे लोकटा छिड़ा है कौन हे अरे भाई ट्रेन चल अरे लोकटा बोधे मोर भाया मरिया आ भाई ए भाई रही चल अरे छाड़ ज्योति भाई आपण विजय तुम्हें कहीं मत बचाइल अरे मु तो मरवाक चाहूली कहीं तुम बचाइल कौन पाई अरे भाई आपण भाया गोटे एड़े बड़ बिजनेस मैग्नेट आप सुइसाइड करने को जाते कौन आती घर परिवार भाई समस्ते जिते बड़े मत भूल बुझिले मत कलंकित तो चरित्र बोली कहले कौ मुहने मु बची था केवल से मु तो ट्रेन लाइन का आत्महत्या करने को जाती कौन पाई तुम मत बचाइल कहीं बचाइल अच्छा भाई बनी और प्रीति आपण को किसी कहले ना मुझे कथा धरूनी कितु हठात गोटे स्त्रीलोक आम घर भितर को आसी मो स्त्री बोली जाहिर करी मो चरित्र कलंक लगे आज समस्त आखिर मु गोटे कलंकित चरित्र अच्छा भाई से स्त्रीलोकटा ना शब्दम नुहे तो हाँ हेले तुम्हें कि भी जान लो भाई ये सब मो डाडी षड़यंत्र विजय आपण को बदनाम कर से घर बाहर करिया गोटे सुचिंतित प्लान हेले आपण जमा चिंता करूँ भाई ये दुनिया आगे मु मो डाडी भद्रमुखा खोलीदेवी आपण जो चरित्रवान पुलिस बोले मुझे दुनिया आगे प्रमाणित करदेवी चलो तो बसा कि विजय मु बर्तमान कौन जी भाई मो डाडी पाक जी नहीं विजय मु भाई मु अच्छी ना चलत मो सांगे विजय ओ माय गॉड प्रीति आंधी मोबाइल स्विच ऑफ कौन पाई से मैं किसी असुविधा पड़ जाए तो सबकि जतिरंजन पट्टनायक कौटी अच्छी मान
अरे ज्योतिरंजन पटनायक बदनाम से घर बाहर करने काम तो खत्म ज्योतिरंजन पटनायक तुम्हारे सब खोज कौन पाई रसिकलाल हाथ से विल पेपर ज्योतिरंजन पटनायक गोटे सिग्नेचर दरकार विल पेपर सिग्नेचर कौन लेखा ज्योति एंड प्रीति कंस्ट्रक्शन कंपनी मालिक हवा को ज्योतिरंजन पटनायक गोटे सिग्नेचर दरकार मामा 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 आस्ते आस्ते आउ गोटे कथा सुनले खुशी हम से विल पेपर तुम झील ज्वाई अलरेडी सिग्नेचर कर सारी माने सिग्नेचर कर ता माने तू एमान सहित हाथ मिसाइ मिसिकली कौन असुविधा है मामा तुम्हें पर मत सब कह लाइफ इज विदाउट मनी नेगेटिव नंबर रसिकलाल हाथ किसी माल मिलला मिसिकली तब दी जोड़ को बैठे जे शेष कर देबी हमको खत्म करेगा खत्म करने को छी हमको खत्म करेगा साहब जी इससे पहले प्रीति और बन्नी प्रीति बन्नी कौन से बुझ करो किसी है नहीं होबा को जाऊ छी जदि हम को राजी न होबो ताले तुम झियो चाई को पार्सल करी मु सीधा ऊपर को पटा मो बंची ता पर मो झियो जकर किछ अवर कह दउ छी हेलो हेलो हाँ बोली हाँ तुम्हारे को कोटी बा हम रसिकलाल तो भगर महातो दूर से बहुत झोंक तो छाड़ के बहुत झोंक छाड़ के बहुत इससे पहले ज्योतिरंजन पटनायक हमको चाहिए ज्योतिरंजन पटनायक मुबोतल पाई भी कोटु ताकु कोटु पाई बो केमिती पाई बो टाटो सिग्नेचर केमिती आनी बो से बेपार डा तुम्हारे मामा तान हले आशु मामा नमस्कार अरे रसिकलाल अरे रसिकलाल मो झियो को छाड़ दे रसिकलाल ओ भाई रसिकलाल कौन करी बर्तमान मो झियो को रक्षा करी केमिति केमिति रक्षा करी बर्तमान ज्योति पट्टा कौटी अच्छी मुझे पाइबी केमिति केमिति पाइबी कौटू पाइबी ताको कौन करी बीबू ज्योति भाई आसुन आसुन भितर को आसुन आसुन ज्योति बाबू मते क्षमा कर दियो ज्योति बाबू मते क्षमा कर दियो मु तुम हाथ धरचे मते तो क्षमा कर दियो मते क्षमा कर दियो मोर भूल जाई छी भोजन बाबू ई सब कोन होची कोन होची आपन मोर बरसर सर्वन सभा बे जाउ छी माने के डाडी के आपन सर्वनाश करे चाहू छी तांदाडे मते कोंतु तांको जवाब ताकु देबी कोंतु मते हरि बिजू प्रीति आ बोंडी वर्तमान सांघाती विपद रे पड़ जाई छती नहीं हरि से शोभनलाल आ जंबू एमाने सब मिसी सेमार को मारि दबे बस छती किंतु काहे की कोन पाई तते मु तेज पुत्र करी से अल्लाह पर भी तुम घर पाकु फेरि आइ छु सब तो सोच भोर शीघ्र तो भोर की रक्षा कर बिजू शीघ्र तो भोर की तो रक्षा कर आउ पछ कथा कहीं डाडी मत कि गोटे कथा कहतु से बंदी प्रीत कहीं क्षति करते चाहू अरे ज्योति आने प्रीति कंस्ट्रक्शन 50% सेयार से तो तेमान लिखे नहीं आउ 50% सेयार पाई से मतलब ज्योति बाबू खोजु ठीक अच्छे आपण मैंने चिंता करूँ मुझे जीवी निजे जा सब सेयार ना करदेवी ना ना से कहार जावा दरकार ना से मुझी आउ जो मैंने बंदी प्रीतिर क्षति करते चाहते तांको रास्ता ऊपर पीस पीस कर काटे फुफारी देबे बिजू रुह विजय तम संगरे मो बुझिबी चलो ज्योति तम संगरे मो बुझिबी चलो आसु ये सळा मुतुरा मो पागरु फुलो नै मो तकिया तळे बोध रखि दैछि मो झियो काली ताकु नादू थला कौन कारण हो पारे ठीक कथा मो झियो सहित ये सला डारे नारे करुछि मो पाखरु मुतुरा फूल नहीं मो झियो को देसी मो झियो नहीं मो तकिया तले पुरैछि सेइति लागि ए खरा बेलटार मो डारे नारे अवस्था आरे सला मुतुरा तो खबर मु बुझुछि बहुत खेल खेलु तो चारु उपरु फूलटा पकैला परे से तो कुलुर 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 है मते चू चू मा दबा कथा हेले मते कुंदिला काई अरे हे आमो दी जण कर संपर्क अछि जानि सरिया परे
ଚାରୁ ହାତରୁ ମାଡ଼ ଖାଇବା ଭୂତର ଗୋଟେ ଇଏ ପ୍ଲା ଆ ନୁହଁ ତ ନା ନା ମୁଁ ଯାଇକି ତାକୁ ପଚାରିବି କିରେ ଛେଳିବି କି ମୁଁ ଟଙ୍କା ଦେଇଛି କାହିଁକି କାମ ହେଲାନି ଫାଇନାଲ ତାକୁ ପଚାରିବି ଖବର ବୁଝୁଛି ନମସ୍କାର ନମସ୍କାର ଅଷ୍ଟକିଳା ପ୍ରାପ୍ତ ଭବ କଣ ଅଷ୍ଟକିଳା ପ୍ରାପ୍ତ ଭବ ଭବ ନୁହ ଆଉ ପ୍ରଭୁ ପ୍ରଭୁ କଣ ପ୍ରଭୁଙ୍କ ଲୀଳା ଖୁବ ଶୀଘ୍ର ପ୍ରଭୁଙ୍କ ଲୀଳା ଚାଲିବ କଣ ମୁତୁରାବୁ ଆଜ୍ଞା ଆଉ ସେ ଫୁଲ କାମ ଦେଲା ଫୁଲ କାନ୍ଦୁଛ କାହିଁ କଣ କହିବି ଆଜ୍ଞା ବିପରୀତ କାମ କଲା ବିପରୀତ କାମ କଲା ମାନେ କଲା ମାନେ ମୋ ଦେହ ସାରା ଖାଲି କାର୍ତ୍ତିକ ମାସର କଣ କହିବି ଆଜ୍ଞା ଯେମିତି ଆଜ୍ଞା ସେ ଝିଅଟା ଉପରୁ ଫୁଲଟା ପକେଇଛି ସେ ତ ଚୁମ୍ବନ ଦବା ବଦଳରେ ମତେ ଖାଲି କୁନ୍ଦିଲା ଏମିତି ମତେ କୁନ୍ଦିଲା ମୁଁ ଜୀବନ ନେଇକି ଦୌଡ଼ି ଦୌଡ଼ିକି ଚା ଚା ହାଲିଗଲି ମାରିଦେଇଥାନ୍ତା ଦେଖିଛି ଦେଖିଛି ଆପଣ କେମିତି ଦେଖିଲେ ପାଖକୁ ଆଉ କାହିଁକି ଡାକୁଛନ୍ତି ଏଇଥରିକ କାମ ଯେମିତି କରିବ ଆଉ ଟଙ୍କା ଆଣିଛି କିଛି ଭାବିବାର ନାହିଁ ଏମିତି କାମ ଦବ ତୁ ଜୀବନରେ ଭୁଲି ପାରିବି ମାନେ ତୋ ସାଙ୍ଗରେ ମୁଁ ବି ମୁତିବି ଏଠି କଣ ମୁତ ପ୍ରତିଯୋଗିତା ହାଲିବ ନା କଣ ମୁତିବି ପ୍ରତିଯୋଗିତା ନୁହଁ ଆଉ ମୂତ୍ର ପରୀକ୍ଷା ହବ ମୂତ୍ର ପରୀକ୍ଷା ଓ ମୁତ ସାଙ୍ଗରେ ମୋ ମୁତ ମିଶୁଛି କି ନାହିଁ ମୁଁ ଜାଣିବାକୁ ଚାହୁଁଛି କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ କିରେ ଡାଇବେଟିସ ମୂତ୍ର ବାସନା ଯା ଜଳ ଉଦୁରିଆ ମୂତ୍ର ବାସନା କଣ ସେଇଆ ମଣିଷ ଅଲଗା ହେଲେ ମୁତ ଅଲଗା ହବ ନା ନାହିଁ ଯଦି ଅଲଗା ତୋ ମୂତ ସାଙ୍ଗରେ ମୋ ମୁତ କାହିଁକି ସମାନ ହେଇଯାଉଛି କ କି ଅଜବ କଥା କହୁଛନ୍ତି ଆପଣ କିରେ ଆପଣ ଭୂତ ମୁତ ଏଟା କେମିତି ସମ୍ଭବ ହବ କେମିତି ସମ୍ଭବ ହବ ଏମିତି ସମ୍ଭବ କେମିତି ସମ୍ଭବ ହବ ମତେ ପରିଷ୍କାର ଭାବରେ ବୁଝାନ୍ତୁ ତୁ କାଲି ରାତିରେ ମୋ ଝିଅ ପାଖକୁ ଆସିଥିଲୁ ଝିଅ ପାଖକୁ ଆସିନୁ କାଲି ରାତିରେ ମୋ ପିଣ୍ଡା ତଳେ ଶୋଇଥିଲୁ ନା ନାଇଁ ନା ନା ମତେ କୁକୁର ଗଡ଼େଇଲି ଆବେ କୁକୁର ଗଡ଼ଉ କି ବିଲୁଆ ଗଡ଼ଉ ତୁ ଶୋଇଥିଲୁ ନା ନାଇଁ କୁକୁର ଗଡ଼େଇଲେ ମୁଁ ଜୀବନ ବିକେଳେ ଯାଇ ଶୋଇପଡ଼ି ସାତ ସାତ ମୁଁ ତୋ ଉପରେ ମୁତିଲି ମୁତିଲା ନାଇଁ ପେଟେଇକି ଦେଖିଛି ଦେଖିଛୁ ସେ ମୃତ୍ୟୁକୁ ଢକେ ନେଖା ପିଉଥାଉ ଖାଲି କଣ ପିଇଛି ଆଉ ସେ ମୁତରେ ବି ମୁଁ ଗାଧେଇଛି ଗାଧେଇଛୁ ବଢିଆ କରିଛୁ ତୋର ପୁରା ଏକଦମ ଯଶଶ୍ରୀ କଟିଗଲା ଆଉ ଆଜ୍ଞା ତତେ ଛାଡ଼ିଦେଲି ଯା କାହିଁକି ମତେ ଛାଡ଼ୁଛନ୍ତି ମତେ ହାରି ଦିଅନ୍ତୁ କଣ ଯାହା ପାଇଁ ମୁଁ ଆଣ୍ଠେଇଲି ବିଧା ଖାଇଲି ଶେଷରେ ସିଏ ବି ମତେ ଗୋଟେଇ ଗୋଟେଇକି କୁନ୍ଦିଲା କୁନ୍ଦୁ କୁନ୍ଦିଛି ଆବେ କୁନ୍ଦିଲା କଣ କହିଥା ନାଇଁଲେ କଣ କରି କରାଉ ଥାଏ ମୁହିଁ ମୋବିନୁ ଅନ୍ୟ ଗତି ନାହିଁ ସବୁ ସେଇ ଫୁଲର ଖେଳ ବାବା ଫୁଲର ଖେଳ ମାନେ ଆରେ ତତେ ଯୋଉଦିନ ମୁଁ ଦେଖିଲି ଆଜ୍ଞା ମୁଁ ଦେଇଥିବା ଫୁଲଟା ମୋ ତକିଆ ତଳେ ଆସିଲା କେମିତି ମୋ ମନରେ ସନ୍ଦେହ ହେଲା ତୁ ମୋ ଝିଅ ସହିତ ଡାରଣାରେ ହଉଛୁ ମୁଁ ତତେ ଆଗେଇ ଦେଲି ମିଛରେ କହିଲି ଇଏ ହେଉଛି ଚୁମ୍ବନାବତୀ ଫୁଲ ବାପା ଚୁମ୍ବନାବତୀ ଫୁଲ ନୁହଁ ଇଏ ହେଉଛି ଖୋବଣାବତୀ ଫୁଲ କଣ କଲେ ଆପଣ କଣ କଲେ କାହିଁକି ଏମିତି କଲେ ଏ ମୁଁ ଠିକ ଦେଖିଛି ତୁ ମୋ ଝିଅ ଉପରୁ ଫୁଲ ପକେଇଲୁ ସିଏ ତତେ ନାଦିଲା ନାଦିଛି ନାଦିଛି ମୁଁ ଜାଣିଦେଲି ଗୁପ୍ତ ପ୍ରେମ ତମର ଧରା ପଡ଼ିଗଲା ଗୁପ୍ତ ପ୍ରେମ ଧରା ପଡ଼ିଗଲା ମାନେ ମତେ ଅଧା ଲାଇସେନ୍ସ ମିଳିଗଲା ମୁଁ କିନ୍ତୁ ଚାରୁକୁ ଛାଡ଼ିକି ରହିପାରିବିନି ଚାରୁ ମୋର ଦରକାର ଆଜି ଭିତରେ ମୋ ପ୍ରେତ ଭାଇକି ନ ପାଇଲେ ମୁଁ ଆତ୍ମହତ୍ୟା କରିଦେବି ତୋ ପାଇଁ ମୁଁ କ୍ରେନରେ ଝୁଲି ଯିବି
ଉଡି ଯିବି ଟ୍ରେନ୍ ରେ ଚଲିଲେ ତମର ତ ଆକାଶ ଉଡିଲା ଭଳିଆ ତମକୁ ଲାଗିବ ଦରକାର ପଇଲେ ମୋ ବ୍ରେନ୍ ଟାକୁ ମୁଁ କାଟି ଦେବି ବାବା ବ୍ରେନ୍ କାଟି ଦେବି ତମ ବ୍ରେନ୍ କାଟିବି କାଲି ସକାଳୁ ଖବର କାଗଜରେ ବାହାରିବ ମୋ ବାପା ଟା ତୁ ଆ ବ୍ରେନ୍ କାଟନା ଖବର କାଗଜରେ ପେପର ରେ ଆଉ ନ ବାହାରୁ ନା ଜିଦିଆ ପିଲା ବାବା ତମ ଦି ଜଣଙ୍କୁ ମୁଁ ପ୍ରେମ ବିବାହ କରିଦେଲି ଗୋଟାଏ ନାଦି ବି ଫାଳେ ଖସେଇଦେ କଣ ପାଇଁ ଆବେ ହେଇ ଶୁଣ ତମେ ଦି ଜଣ ମନ୍ଦିରକୁ ଯାଅ ଆଜ୍ଞାକୁ ଡାକ ବାହାଘର ସରୁ ତାପରେ ଶ୍ୱଶୁରକୁ ନମସ୍କାର କରିବ ଶ୍ୱଶୁର ତମକୁ ଆଶୀର୍ବାଦ କରିବ ମନ୍ଦିରକୁ ଠିକ କଥା କହିଛନ୍ତି ଶ୍ୱଶୁର ବାପା ଆମେ ଚାଲିଲୁ ମନ୍ଦିରକୁ ସେଇଠି ଆମର ଚାଲିବ ଯଥା ରାବଣ ସେ ମନ୍ଦ ଧରି ଏଇ ସପ୍ତାହରେ ଡେଲିଭରି ଦେଖିଲ ତ ମୁଁ ତ ପିଆଇ ପିଆଇ ଝିଅକୁ ବାହାର କରିଦେଲି ତ ମାମରୁ Yes, I have to finish everything. ଆଜି ସବୁକିଛି ଶେଷ ହେଇଯାଉ ମୁଁ ନିଶ୍ଚୟ ମରିବି କାହିଁକି ବଞ୍ଚିବି କାହା ପାଇଁ ବଞ୍ଚିବି ମୁଁ କାହା ପାଇଁ ବଞ୍ଚିବି ଏ ବିଷ ପିଇଁ ମୁଁ ମରିଯିବି ତମେ ତମକୁ ବାରମ୍ବାର ମନା କରିବା ପରେ ବି ତମେ ଏଠି କ'ଣ ପାଇଁ ଆସ ନାଇଁ ତମ ପାଇଁ ଟିକେ ପ୍ରସାଦ ଆଣିଥିଲି ପ୍ରସାଦ ଆଣିଥିଲି ମୁଁ ତମ ହାତରୁ ପାଣି ଛୁଇଁ ମାନେ ପ୍ରସାଦ ଖାଇବାର ପ୍ରଶ୍ନ ଉଠୁନି କିନ୍ତୁ କାହିଁକି କାହିଁକି ମୋର ପ୍ରତି ଏମିତି ଅବିଶ୍ୱାର କରୁଛ ସବୁବେଳେ କୁକୁର ବିଲେଇ ପରି ବ୍ୟବହାର କରୁଛ ଶୋଇପାରୁନି ଶୋଇପାରୁନି ଟ୍ରାଜେଡି କୁଇନ୍ ଆଖିରୁ ଠକ୍ ଠକ୍ ଲୁହ ଗଡ଼ି ପଡ଼ୁଛି ସତରେ ମୁଁ ଶୋଇପାରୁନି ତମକୁ ଛାଡ଼ି ଆଉ କୁଆଡ଼େ ଚାଲିଯିବାର ଯୋଉ ନାହିଁ ସେତେବେଳେ ବରଂ ତମ ନିଜ ହାତରେ ମୋତେ ମାରିଦିଅ ମୁଁ ମରିଯିବାକୁ ଚାହେଁ ତମେ ତାହେଲେ ମରିବାକୁ ଚାହୁଁଛ ଠିକ ଅଛି କେବେ ମରିବ ଆଜି କାଲି ଏଇ 15 ଦିନ ଭିତରେ ନା କେବେ ମୁଁ ମରିଗଲେ ସତରେ ତମେ ଖୁସି ହବ କାଲି ଖୁସି ହେବିନି ମୁଁ ଭଗବାନଙ୍କୁ ବଧେଇ ଜଣେଇବି ମୁଁ ବି ଏଇ ଭଗବାନଙ୍କ ଭୋଗ ଛୁଇଁ ନିୟମ କରି କହୁଛି ତମ ଖୁସି ପାଇଁ ମୁଁ ଆଜି ମରିବି ହେଲେ ତା ପୂର୍ବରୁ ମୋତେ ଟିକେ କାଗଜ କଲମ ଦିଅ ମୁଁ ସେଥିରେ ଲେଖିଦେବି ମୋ ମୃତ୍ୟୁ ପାଇଁ କେହି ବି ଦାୟୀ ନୁହେଁ ଠିକ ଅଛି ଶୁଣ ଆଜି ମୁଁ ମରିବା ପାଇଁ ଏ ବିଷ ବୋତଲ ନେଇ ଆସିଥିଲି ଆଉ ତମେ କହୁଛ ତମେ ବି ମରିବ ଠିକ ଅଛି ଏ ବିଷ ନିଅ ମୋ ଆଖି ସାମ୍ନାରେ ଏଇଠି ବି ମରିଯା କ'ଣ କହିଲ ମୁଁ ତମରି ଆଖି ସାମ୍ନାରେ ମରିବି ହଁ ମରିବ ତମେ ଏଇଟା ତ ମୋ ପାଇଁ ମହାଭାଗ୍ୟ ଆଚ୍ଛା ସ୍ୱାମୀ ବଞ୍ଚିଥାଉ ତ ମରିଗଲେ ଅହେ ଡେଙ୍ଗୁରା ବଞ୍ଚେଇ ତମେ ମୋତେ ମଶାଣିକି ନବ ତମରି ଆଗରେ ମୋ ଚୁଇ ଜଳିବ ସତରେ କି ଭାଗ୍ୟ ମୋର ଠିକ ଅଛି ତମରି ଆଗରେ ମରିବି ତମରି ଆଗରେ ମରିବି ଦିଅ ସେ ବିଶ୍ୱବତ ନିଅ ହେଲେ ମରିବା ଆଗରୁ ମୁଁ ତମକୁ ଗୋଟେ କଥା କହିବି ମୋ ପରେ ତମେ ଯାହାକୁ ବାହା ହବ ମୋ ପରି କେବେ ବି ହତାତର କରିବନି ମୋର ବାହାବାର ନାହିଁ ତମକୁ ମରି ଏତିକି ବିନତି ଏତିକି ଶୀଘ୍ର ମରି ଯାଅ ଏତିକି ବିନତି କଣ କହିଲୁ ମୋ ପାଇଁ ତୁ ତ ଜୀବନକୁ ଚାଳି ପଡ଼ି ପାଉଁଶ କରିଦେଇଥିଲୁ କଣ କରିଛୁ ତୁ ସତ କଣ କରିଛୁ ତୁ କହିବି ସବୁ କହିବି ବୁଢ଼ୀ ଅଶ୍ରୁର ପେଣି ଭିତରେ ସାଇତି ହିଁ ରହିଥିବା ସେ ଅକୁହା କଥାଟାକୁ ମୁଁ ଆଜି ଖୋଲିଦେବି ଅପା ଏଇ ଜଗତ
ମାନଙ୍କୁ ମୁଁ ଭଲ ପାଉଥିଲି, ତାକୁ ବାହାରେ ସଂସାର କରି ବୋଲି ମୁଁ ସ୍ୱପ୍ନ ଦେଖିଥିଲି। ହେଲେ ମୁଁ ଯେତେବେଳେ ଜାଣିଲି ତୋ ଜଗତକୁ ବାହା ହେବାକୁ ଚାହୁଁଛୁ, ତୋ ଶ୍ୱଶୁର ତୋତେ ବୋହୂକୁ ନ ପାଇ ଜିଦ କରୁଛନ୍ତି, ମୁଁ ବାଧ୍ୟ ହେଇ ମିଛ ବାହା ହେବାର ନାଟକ କଲି। ସମାଜରେ କୌଣସି ତାରି ପାଖରେ ନଥିବ। ସତରେ ଲତା, ତମେ ମୋ ପାଇଁ ଜଣେ ମାନବୀ ନୁହଁ, ଦେବୀ। ତମେ ତମେ ମୋ ପାଇଁ ଦେବୀ। ସେହି ଦେବୀଙ୍କ ନିକଟରେ ମୁଁ ଆଜି କ୍ଷମା ପ୍ରାର୍ଥନା କରୁଛି, କ୍ଷମା ପ୍ରାର୍ଥନା। ନାଇଁ, ମୋ ପାଖରେ ନୁହଁ, ପାରୁଛ ଯଦି ଜିତା ପାଖରେ କ୍ଷମା ମାଗ। ତମରି ଅପରାଧୀ ସ୍ୱାମୀକୁ ତମେ ତମେ କ'ଣ କ୍ଷମା କରିବନି? ସ୍ୱାମୀ, ସ୍ୱାମୀ, ତୁ ଏମିତି ହସୁଛୁ କାହିଁକି? କ'ଣ ହେଲା ତୋର? ସପନ ଭାଙ୍ଗିଗଲା, ନିତ ସରିଗଲା, ବସବି ଭାଙ୍ଗିଗଲା। କ'ଣ ହେଲା? ତୁ ଏମିତି ହସୁଛୁ କାହିଁକି? ଏଇ ଦେଖ ଦେଖ ଦେଖ, ବାହ୍ୟ ଅବସର ନୈଶ୍ୱରେ ଭାସି ଯାଉଛି। ଆରେ ଜାଣେ, ଆଗରେ ଭଉରୀ ଅଛି, ବୁଡ଼ିଯିବ। ଏଇ ତାକୁ ଅଟକା, ଆରେ ସେ ବୁଡ଼ିଯିବ, ଅଟକା ତାକୁ। ଆରେ ତୁ କାହାକୁ କ'ଣ କହୁଛୁ? ସେ ପୁରା ତୋ ସ୍ୱାମୀ। ସେ କାଇଁ ମୋ ସ୍ୱାମୀ ହବ? ତୁ ମୋ ସ୍ୱାମୀ, ତୁ ହଉଛୁ ମୋ ସ୍ୱାମୀ। ଚିତା, ଆରେ ଆରେ, ଏଇ ଠିଆ ହେଇଛୁ କ'ଣ? ଯା, ମୋ ବାସର ଘରକୁ ଟିକେ ସଜାଇଦେବ। ଚିତା, ମୁଁ ଯାଉଛି, ଗୋଟେ ନୂଆ ଲୁଗା ପିନ୍ଧିକିରି ଆସିବି। ଆଜି ମୋ ସ୍ୱାମୀ ସାଙ୍ଗରେ ମୋର ବାସର ରାତି ହବ। ଆରେ ମଜାବ ଚିତା, ରେ ମୋ ବୋହୁ ଏମିତି ହସୁଛି କାହିଁକି? ଜଗତ ଲତା, ଆରେ ମୁଁ ପୁରା ତମକୁ ପଚାରୁଛି, ବୋହୁ ଏମିତି ହସୁଛି କାହିଁକି? କ'ଣ ହେଇ ତାର? ଜଗତ, ଆରେ ତୁ କିଛି କହୁନୁ କାହିଁକି? ବାପା, ଜିତା ଜିତା ପାଗଳ ହେଇଯାଇଛି। କ'ଣ ହେଲା? ମୋ ବୋହୁ ପାଗଳ ହେଇଯାଇଛି କିନ୍ତୁ କାହିଁକି, କ'ଣ ପାଇଁ? ସତ କଥା କହିବାକୁ ମୋତେ ବହୁତ ଲାଜ ଲାଗୁଛି ବାପା। ଆରେ ସତ କଥା ହେଉଛି, ମୁଁ ଆଗରୁ ଏଇ ଲତାକୁ ଭଲ ପାଉଥିଲି। ଜଗତ, ଆରେ କ'ଣ କହିଲୁ? ଆରେ ତୁ ଏ ଲତାକୁ ଭଲ ପାଉଥିଲୁ, ହେଲେ ଏ କଥା ମୋତେ ଆଗରୁ କହୁନଥିଲୁ କାହିଁକି? ହଁ ବାପା, ସେଇ କଥା ଏବେ ଚିତା ଜାଣିବାରୁ ଚିତା ପାଗଳ ହେଇଗଲା। ଜଗତ, ହଁ ବାପା, ତମାନେ ତମାନେ ତୋରି ପାଇଁ ମୋ ବୋହୁ ପାଗଳ ହେଇଯାଇଛି। ପାଗଳ ହେଇଗଲା ମୋ ବୋହୁ। କିଏ ପାଗଳ? ତୁ ପାଗଳ, ତୁ ପାଗଳ, ତୁ ପାଗଳ। ଜିତା, ଏ ପାଗଳ, ଆରେ ତୁ କାହାକୁ କ'ଣ କହୁଛୁ? ସେ ପାଗଳ, ସେ
ଶ୍ୱଶୁର ଏଇଠି ମୁଣ୍ଡିଆ ମାରୁଛି। ଏ ଜଗତ, ଆରେ ଠିଆ ହେଇ ଦେଖୁଛୁ କ'ଣ? ଟିକେ ହସ୍ପିଟାଲ ଫୋନ କର, ସେମାନେ ଆମ୍ବୁଲାନ୍ସ ପଠାନ୍ତୁ। ଆରେ ଡେରି ଘଟି, ଟିକେ ଶୀଘ୍ର ଫୋନ କର, ଟିକେ ଶୀଘ୍ର ବ୍ୟବସ୍ଥା କର। ଆରେ ହେ ମା, ମୁଁ କୁଆଡ଼େ ଯାଉଛୁ? ଦେଖିପାରୁନୁ? ଝଡ଼ ଆସୁଛି, ବର୍ଷା ହବ, ଭୂମିକମ୍ପ ହବ, ଜମା ଯାଆନି, ଆରେ ମରିଛି ମୁଁ, ଯାଆନି। ବୋହୁ, ଆରେ ମା, ତୁ କାହିଁକି ଏମିତି ହଉଛୁ? କଥା ଟିକେ ଶୁଣ ବୋହୁ। ନବା ପାଇଁ ଡାକ୍ତର ଆସୁଛନ୍ତି, ଆମ୍ବୁଲାନ୍ସ ବି ଆସୁଛି, ତୁ ସେପଟେ ଟିକେ ଥୟ ଥ। ଏଇ କିଏ ମତେ ନେଇଯିବ ରେ? ତୁ ମତେ ଆଗରୁ ବିଦା କରିଦେବୁ ଗସୁନୁ। କୁଆଡ଼େ ଗଲ ମୋ କାତି ଅଜ ହଣି? ଦେଖୁଛୁ ଏ ଭିତରେ ହାଣିକିରି ତ ବ୍ୟାକ ପୁରା ଦୁଇ ଗୁଣ କରିଦେବି। ହାଣିଦେବି, ହାଣିଦେ ମତେ, ହାଣନୁ, ମୁଁ ତ ଛିଡ଼ା ହେଇଛି, ହାଣ ମତେ। ଏ ମୋ ମୁଣ୍ଡ ଖରାପ କ'ଣ କହୁଛି? ଏଇଥିରେ ହଣିକି ତ ବେକକୁ ପୁରା ଦି ଗୁଣ କରିଦେବି। ଜିତା, ମୁଁ ତତେ ହାଣିବା କଥା କହିଲି ବୋଲି ତୋ ହାତରେ ଏ କାତରା ଘର୍ଷିବଲା କାହିଁକି? କହ, ତୁ ପାଗଳି ନୁହଁ, ତୁ ପାଗଳି ହେଇଥିଲେ ସତରେ ତୁ ମୋତେ ହାଣି ଦେଇଥାନ୍ତୁ। ତୁ ପାଗଳି ନୁହଁ, କହ ଜିତା, ତତେ ମୋର ଆଣ, ତୁ କ'ଣ ସତରେ ପାଗଳି? ମୁଁ ପାଗଳି ନୁହେଁ ଲୋପ, ମୁଁ ପାଗଳି ନୁହେଁ ଜିତା, ମୁଁ କେବଳ ପାଗଳି ହବାର ଅଭିନୟ କରୁଥିଲି। କିନ୍ତୁ କାହିଁକି, କ'ଣ ପାଇଁ ତୋର ଏ ସର୍ବନାଶ ଚିନ୍ତାଧାରା? ତୋରି ପାଇଁ ଲୋପ, ମୋ ପାଇଁ କେବଳ, ତୋରି ପାଇଁ, ମୋ ପାଇଁ କ'ଣ ହେଇଛି? ବାହାଘର ଦିନଠୁ ଆଜି ପର୍ଯ୍ୟନ୍ତ ଜଗତ ବାବୁ ମୋତେ ସ୍ତ୍ରୀ ବୋଲି ଗ୍ରହଣ କରିନାହାନ୍ତି। ତାଙ୍କର ସବୁବେଳେ ସେ ଗୋଟିଏ କଥା, ତାଙ୍କ ପ୍ରେମିକା ତାଙ୍କୁ ଧୋକା ଦେଇ ଚାଲିଗଲା ପରେ ସେ ଆଉ ଜୀବନରେ କାହାକୁ ବିବାହ କରିବେନି। ଜିତା, ତୁ କହପ, ଏମିତି ଗୋଟେ ଉପେକ୍ଷିତାର ଜୀବନ ନେଇ ମୁଁ ଆଉ କେତେ ଦିନ ବଞ୍ଚି ରହିବି? ଇଚ୍ଛା କଲେ ଘରର ଚାରିକାନ୍ଥ ଭିତରେ ମରିପାରୁନି କି ବଞ୍ଚିବି ପାରୁନି। ଜିତା, ତୁ କହପ, ମୁଁ କ'ଣ କରିବି? ବରଂ ଭଲ ହବ ସବୁଦିନ ପାଇଁ ସେ ପାଗଳଖାନାକୁ ଚାଲିଯିବ। ଜଗତ ବାବୁଙ୍କ ସହିତ ତୁ ସଂସାର କରିବୁ। ଦେଖ,
ସେମିତି କହନି କହିଦଉଛି, ମୁଁ ସତ କହୁଛି, ଆଉ ଥରେ ସେମିତି କଥା କହିଲେ ଏଇଥିରେ ମୋ ବ୍ୟାଗକୁ କାଟି ଦେବି କହୁଛି। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତୁମ ପାଇଁ ଅନେକ କିଛି କରିଛୁ, ହେଲେ ମୁଁ ତତେ କିଛି ଦେଇପାରିନି ଲୋ ଅପା। ଆଜି ଗଲାବେଳେ ତୁ ସବୁଦିନ ପାଇଁ ସାଇତି ରଖିବୁ। ଅପା ଦେଖ ତତେ ମୋର ଆଣ, ମୁଁ ପାଗଳି ନୁହେଁ ବୋଲି ତୁ କାହାକୁ କହିବୁ ନେଲେ ମୁଁ ତୋତେ ହାତ ଜଣୁଛି, ତୁ କାହାକୁ କହିବୁ। ହାଣିଦେବି, ସମସ୍ତଙ୍କୁ ହାଣିଦେବି କହିଦଉଛି, କେହି ମୋ ପାଖକୁ ଆସନି, କେହି ଆସନି, ସମସ୍ତଙ୍କୁ ହାଣିଦେବି, ହାଣିଦେବି କହୁଛି, ହାଣିଦେବି, କେହି ମୋ ଡକ୍ଟର ପ୍ଲିଜ ପ୍ଲିଜ ଡକ୍ଟର, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମୋ ବୋହୂକୁ ଛାଡ଼ି ଦିଅନ୍ତୁ, କେମିତି ଭଲ ହବ ଟିକେ ସେ ବ୍ୟବସ୍ଥା କରନ୍ତୁ ଆଜ୍ଞା। ମୋ ବୋହୂର ଏଭଳି ଦୃଶ୍ୟ ଦେଖି ମୁଁ ଜମା ବଞ୍ଚି ପାରିବି ଆଜ୍ଞା, ଛାଡ଼ି ଦିଅନ୍ତୁ। ଆରେ ତମେମାନେ କାନ୍ଦୁଛ କାହିଁକି? ତାର ବାହାଘର ହବ, ସିଏ ଆଜି ତା ଶାଶୁଘରକୁ ଯିବ। ଆରେ ହୁଳହୁଳି ପକାଅ ମା, ଏମିତି ସବୁ କ'ଣ କହିଦଉଛୁ ବୋହୁ? ଏଇ ଶଙ୍ଖ ପୁଗୁନ, ଆରେ ଏସବୁ କଣ ହଉଛି ମାଛ, ଗାଈ କେମିତି ହଉଛୁ? ଦେହ ଥାଇ ବେଳେ ବେଳେ ଚାଲେ ନା ନିଶ୍ୱାସ, ପାଣି ଥାଇ ବେଳେ ବେଳେ ମରେ ନାହିଁ ଶ୍ୱାସ, ଜୀବନଟା ଲାଗେ ଖାଲି ସତେ ଅବା ମରୁ ବାଲି, ମରି ମରି ଯାଉଥାଏ, ମରି ମରି ଯାଉଥାଏ, ମନର ବିଶ୍ୱାସ, ମନର ବିଶ୍ୱାସ। ଆଖିର ସପନ ଲୁହରେ ଶେଷ, ଆଖିର ସପନ ଲୁହରେ ଶେଷ। ବଲଦୀପ ବଲଦୀପ ପ୍ରୀତି ବଲଦୀପ ଭାଇ ଭାଇ, ଆମେ ଏଇଠି ଅଛୁ ଭାଇ, ଭାଇ ତୁ ଆମକୁ ବଞ୍ଚେଇବେ, ଭାଇ ଏମାନେ ଆମକୁ ମାରିଦେବେ ଭାଇ। ଭାଇ ଚୁପଚାପ ସେଇଠି ଠିଆ ହଉ, ଠିଆ ହେବା ଆଉ ପାଦା କାହାକୁ ଚେଷ୍ଟା କଲେ ଶଳା ଫୁଟେଇ ଦେବି, ସିଧା ଉପରେ ପଳେଇବେ। ଚୁପଚାପ ସେଇଠି ଠିଆ ହଉ, ପଳେଇଛୁ ଆବେ ଦେଖ କିଏ ପ୍ରସ୍ତୁତ ହବେ। ବିଜୟ ବଳିହାର ସିଂ ତୁ ହମକୁ ମାର ଡାଲେଗା, ଅବେ ଇସେ ପହେଲେ
प्रीति और आपका बहना क्या करेगा? ए डाले जरा प्रीति और बन्नी की ले आना। हमको मारेगा साला, इसे पहले साला मार दूंगा साला। देख रसिकला, तोर धन संपत्ति टंका पैसा दरकार था, मु तो दवा सो गारंटी दउछि, से दिन जनु छाड़ी दे, छाड़ी दे तंग। जे पर्यंत ज्योतिरंजन पटनायक आमको न मिलिछि, से पर्यंत ए माने को छाड़ी बारे प्रश्न भी उठो नै। हमको ज्योतिरंजन पटनायक चाहिए। अरे ज्योति भैया आइए आइए। कौन दरकार? हमको सिग्नेचर चाहिए। ठीक अच्छे दियो। नहीं भाई नहीं, तमें से सिग्नेचर करो नहीं, कौन सी परिस्थिति भी तमें से सिग्नेचर करो नहीं। हाँ भाई, अपनो भाई जहाँ कोई जन ठीक कोई जन नहीं, कौन सी परिस्थिति भी अपनो सिग्नेचर करो दुनी जन। करो दुनी भाई प्लीज, भाई मापन का हाथ तो जोड़ करो दुनी, भाई सिग्नेचर करो दुनी। अरे धनों संपत्ति मर कौन होगा? पास। तमें मन तो मर सबो किसी, तमर जो तो किसी ही जाए, ताले कंपनी कोठा ये सब किए भोग करी वाले, किसी दरकार नहीं, दरकार पड़े तमो मन को पाई मो जीवन दबक प्रस्तुत अछि। वाह भाई, काहे व्यस्त हो छ? मो तमो पाई सब किछ करि परबी। ये सिग्नेचर जमो व्यस्त हो नि। सिग्नेचर सिग्नेचर हमको चाहिए। हो गया ज्योति अनपीति कंस्ट्रक्शन हमारा हो गया रे। बैक बैक डाली जी, चलिए एमानु के एम जुगाड़ी दबा थोड़ आइए। बाय बाय। रोशनलाल मैं तू हमारा बीबी को मार डाला साला, इससे पहले आपका बेटा को। ए रोशनलाल तोरे पापी जल्हा दबा पटक तू छाड़ी चली गलु ना, बहुत भल कलु, बहुत भल कलु तू, ता नहले मो अपकर्म रे तू मध्य भागल बसी था ते। हेले मु जो अपकर्म करछि से अपकर्म पाई मु आजि निजो हाथ रे देह थाई बेरे बेरे चले ना निश्वास, पानी थाई बेरे बेरे मरे नाही सोस, जीवन टा लागे खाली सते अबा मरु बाली, मारी मारी जाऊ थाए मारी मारी जाऊ थाए, मन रा विश्वास मन रा विश्वास। आखिर सपन सपन लुहरे से आखिर सपन लुहरे से लुहरे से आखिर सपन लुहरे से
लोहरे से सा।